କହୁଛୁ, ଏହା ବ୍ୟାକରଣର ବହିର୍ଭୂତ ନୁହେଁ, ବ୍ୟାକରଣର ଭିତର କଥା। ଭାଷା ବିଜ୍ଞାନୀ ଓ ବ୍ୟାକରଣର ନିୟମ ଗୁଡ଼ିକ ଉପରେ ଆଧାରିତ ସଂକ୍ଷିପ୍ତ ପରିମିତ ସୁନ୍ଦର ଭାଷାକୁ ନେଇ ଯୋଉ ବାକ୍ୟ ବିଜ୍ଞାନ ଗୁଡ଼ିକ ତିଆରି ହୋଇଛି ଆମର ଲିଖିତ ଭାଷା ପାଇଁ ମୁଖ୍ୟତଃ, ତେଣୁ ତାର ଶୁଦ୍ଧତା ପାଇଁ ଆମେ ଭାଷା ବିଜ୍ଞାନୀ ବାକ୍ୟ ବିଜ୍ଞାନୀ ମାନଙ୍କ ଉପରେ ନିର୍ଭର କରୁଛୁ। ଆମର ସାହିତ୍ୟ ଭାଷାର ସ୍ୱରୂପ କହିଲେ ତିନୋଟି ଜିନିଷକୁ ବୁଝାଉଛି, ଗୋଟେ ହେଲା ଧ୍ୱନି, ଗୋଟେ ହେଲା ଶବ୍ଦ, ଗୋଟେ ହେଲା ବାକ୍ୟ। ଏଇ ବାକ୍ୟ ବିନ୍ୟାସର ଯୋଉ ସୁନ୍ଦରତା, ତାକୁ ଆଧୁନିକ ଯୁଗରେ ଯୋଉ ଓଡ଼ିଆ ସାହିତ୍ୟର ଧୀରେ ଧୀରେ ଅଗ୍ରଗତି ଚାଲିଛି, ତାକୁ ଏକ ତତ୍ତ୍ୱ ରୂପ ନେଇ ସିଦ୍ଧାନ୍ତରେ ସେମାନେ ଯୋଉ ବାକ୍ୟ ବିଜ୍ଞାନୀ ମାନେ ତିଆରି କରିଛନ୍ତି, ତାରି ଉପରେ ସାର୍ ଏକ ବୃହତ ମତାମତ ଦେବେ। ଏବଂ ସେଦିନ ଯୋଉ ପ୍ରାଞ୍ଜଳ ଭାଷାରେ ସାର୍ ପିଲାଙ୍କୁ ବୁଝେଇଥିଲେ, ଆଜି ବି ବୁଝେଇବେ, ତେଣୁ ସାର୍ଙ୍କୁ ସ୍ୱାଗତ କରୁଛି। ସେ ପିଲାମାନଙ୍କୁ ତାଙ୍କର ଗବେଷଣାର ମୂଲ୍ୟାୟନକୁ ପିଲାମାନଙ୍କ ଆଗରେ ଉପସ୍ଥାପିତ କରନ୍ତୁ। ଧନ୍ୟବାଦ। ସ୍ୱାଗତ କରୁଛି ଡକ୍ଟର ସନ୍ତୋଷ କୁମାର ରଥ। ଡକ୍ଟର ସନ୍ତୋଷ କୁମାର ରଥ, ସାର୍ ଅନମ୍ୟୁଟ୍ କରନ୍ତୁ ସାର୍। ଜ୍ୟୋତ୍ସ୍ନାପା, ସନ୍ତୋଷ ବୋଧେ ଆଉ ଥରେ କଟି ଯାଇଛି, ଆପଣ ଟିକେ ଆରମ୍ଭ କରୁଥାନ୍ତୁ, ଚଲେଇଥାନ୍ତୁ ସନ୍ତୋଷ ଆସିଲା ପର୍ଯ୍ୟନ୍ତ। ଆପଣ ଆଉ ଟିକେ କଣ କହୁଥାନ୍ତୁ ସନ୍ତୋଷ ଆସିବା ପର୍ଯ୍ୟନ୍ତ। ଡକ୍ଟର ଜ୍ୟୋତ୍ସ୍ନା ଦାସ, ହଁ ମୁଁ କହୁଛି, ଆମର ମୁଁ କହିଲି ଭାଷାର ସ୍ୱରୂପ କଲା, ତେଣୁ ସାହିତ୍ୟର ବିଭିନ୍ନ ଦିଗକୁ ସୂଚିତ କରିବା ପାଇଁ ସେମାନେ ବିଭିନ୍ନ ତତ୍ତ୍ୱର ଆଶ୍ରୟ ନେଲେ। ଆମେ ବିଜ୍ଞାନ କହିଲେ କ'ଣ ବୁଝୁଛୁ? ବିଜ୍ଞାନ କହିଲେ ବୁଝୁଛୁ ପଦାର୍ଥର ଗୋଟେ ତତ୍ତ୍ୱ ନିର୍ଣ୍ଣାୟକ ଶାସ୍ତ୍ର, ତତ୍ତ୍ୱକୁ ନିର୍ଣ୍ଣୟ କରିବା ପାଇଁ ଯୋଉ ଶାସ୍ତ୍ରର ଆବଶ୍ୟକତା ରହିଛି ଆମେ ତାକୁ ସାଇନ୍ସ ବୋଲି କହୁଛୁ। କିନ୍ତୁ ଆର୍ଟସ ଆମେ ତତ୍ତ୍ୱ ଉପରେ ନିର୍ଭର କରୁନୁ, ଆର୍ଟସ ଗୋଟେ ଭାବ ପ୍ରଧାନ ଜିନିଷ। କିନ୍ତୁ ଏ ବାକ୍ୟ ବିଜ୍ଞାନଟା ହଉଛି ବିଶେଷତଃ ବ୍ୟାକରଣ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ସମୟରେ ଏଇ ଯୋଉ ବ୍ୟାକରଣର ସିଦ୍ଧାନ୍ତ ଗୁଡିକ ଆମ ସାହିତ୍ୟକୁ ବେଶୀ ଜଟିଳ କରିଦଉଥିଲା ଓଡ଼ିଆ ସାହିତ୍ୟକୁ, କାରଣ ଆମର ସମସ୍ତ ସିଦ୍ଧାନ୍ତ ପୂର୍ବରୁ ଯାହା ନିର୍ଦ୍ଧାରିତ ବୈୟାକରଣୀଙ୍କ ମାନେ ଯାହା ନିର୍ଦ୍ଧାରଣ କରିଯାଇଛନ୍ତି ଆମେ ତାକୁ ଗ୍ରହଣ କରୁଥିଲୁ। କିନ୍ତୁ କାଳକ୍ରମେ ଆମେ ଯୋଉ ଲିଖିତ ଭାଷାରେ ଆମର ଗଦ୍ୟ ସାହିତ୍ୟ ସୃଷ୍ଟି ହେଲା, କଥା କଥା ସାହିତ୍ୟ, ଆମର ପ୍ରବନ୍ଧ, ସମାଲୋଚନା, ଉପନ୍ୟାସ, ନାଟକ, ଗଳ୍ପ, ତେଣୁ କବିତାର ତ ଆମର ସାହିତ୍ୟ ସୃଷ୍ଟି ହେଇଛି। ତେଣୁ କବିତା ପାଇଁ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଧାରା ଥିଲା କି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଥିଲା, ତାହା ଧୀରେ ଧୀରେ ବଦଳି ଗଲା, ଆଧୁନିକ ବହୁତ ତତ୍ତ୍ୱ ଆସିଲା ଏବଂ ଧ୍ୱନି ବିଜ୍ଞାନୀ ମାନେ ହଁ, ଧ୍ୱନିର ତତ୍ତ୍ୱ ଉପରେ ଦେଲେ।
ଜ୍ୟୋତ୍ସ୍ନା ସାର୍ ଆପା ଆସିଲେ ଆସିଲେ। ହଁ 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 ଆଉ ଡକ୍ଟର ସନ୍ତୋଷ କୁମାର ରଥଙ୍କୁ ମୁଁ ସ୍ୱାଗତ କରୁଛି। ସାର୍ ତାଙ୍କର ବାକ୍ୟ ବିଜ୍ଞାନର ଯାହା ବାକ୍ୟା ଅଛି, ଯାହା ପାଉଣା ଅଛି ପିଲାଙ୍କ ପାଇଁ, ସେ ତାକୁ ଆଜି ପରିଶୋଧ କରନ୍ତୁ। ସନ୍ତୋଷ ଅନମ୍ୟୁଟ ହୁଅ, ଅନମ୍ୟୁଟ ହୁଅ, ସନ୍ତୋଷ ଅନମ୍ୟୁଟ ହୁଅ, ଶୁଭୁନି, ଅନମ୍ୟୁଟ ହେଇନି ତମେ। ସାର୍ ହଁ ହଁ ହଁ, ଏବେ ହେଲା, ଏବେ ଠିକ। ମୁଁ ଏଇଟା ପ୍ରକୃତରେ ଲ୍ୟାପଟପ୍ରେ କାହିଁକି ହେଇପାରିଲାନି, ଏଣୁ ବାଧ୍ୟ ହେଇକି ମୁଁ ଏଇଟା ମୋବାଇଲରେ କଲି। ହ୍ୟାଲୋ ଶୁଭୁଛି? ହ୍ୟାଲୋ, ହଁ ସାର୍, ହଁ ସାର୍, ଶୁଭୁଛି ସାର୍। ଆଚ୍ଛା ଓକେ। ଆମେ ଗଲା କ୍ଲାସରେ ଯୋଉଠି ଛାଡ଼ିଥିଲେ, ଯୋଉଠି ଯୋଉ ଜାଗାରେ ଆମେ ଛାଡ଼ିଥିଲେ, ସେଇଠୁ ଆରମ୍ଭ କରିବା। ପ୍ରକୃତରେ ମୁଁ ଗୋଟେ ପିପିଟି ଗୋଟେ ବି କରିଦେଇଛି, ଯଦି ସମ୍ଭବ ପିପିଟି ପଠେଇଦେଲେ ଯଦି କିଏ କରିଦେଇ ଦେଖେଇ ଦେଇପାରିବେ, ପିଲାଙ୍କୁ ବି ଦେଖେଇ ଦେଇପାରିବେ, ନତୁବା ମୁଁ ଏଇ କ୍ଲାସ ପରେ ପରେ ଏ ପିପିଟିଟାକୁ ଆମେ ସେୟାର କରିଦେବା। ଆମେ ଯୋଉଠି କାଲି, ସନ୍ତୋଷ ହଁ କହ, ତମେ ମୋତେ, ସନ୍ତୋଷ ମୋତେ ପିପିଟି ପଠେଇ ଦିଅ, ମୋତେ ପିପିଟି ପଠେଇ ଦିଅ, ମେଲ୍ କର, ଓକେ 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 ମୋର ମେଲ୍ ଖୋଲା ଅଛି। ହଁ ସାର୍, ହଁ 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 ତ ମେଲ୍କୁ ପଠେଇଦେଉଛି। ଓକେ, ଆମେ ଗଲା କ୍ଲାସରେ ଯୋଉଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ସେଇଟା ହେଲା ଯେ ଗଲା କ୍ଲାସରେ କିଛି ପିଲା ଦୁଇଟା କଥା ପଚାରିଥିଲେ, ଗୋଟେ ହଉଛି ପ୍ରକୃତି ଆଉ ଗୋଟେ ହଉଛି ଅନ୍ଵିତି। ମୁଁ ସେ କ୍ଲାସରେ ସେଇ କଥା ପ୍ରସଙ୍ଗରେ କହୁଥିଲି ଯେ ଆମର ଯୋଉ ଏ ବ୍ଲକଟା ଲେଖାଯାଇଛି ବ୍ଲକ 11, ସେ ବ୍ଲକରେ ଦୁଇଟା ଅସୁବିଧା ହେଇଛି। ପ୍ରଥମ ଅସୁବିଧା ହେଇଛି ଯେ 1 ଏବଂ 2 ଯିଏ ଲେଖିଛନ୍ତି, ସେ 3 ଏବଂ 4 ଦେଖି ନାହାନ୍ତି, ଏବଂ ଯିଏ 3 ଏବଂ 4 ଲେଖିଛନ୍ତି ସେ 1 ଏବଂ 2କୁ ଦେଖି ନାହାନ୍ତି। ଏଣୁ ପ୍ରଥମରେ ଯୋଉଟା ପ୍ରଥମ 1 ଏବଂ 2ରେ ଯୋଉ ଲେଖିଛନ୍ତି ଡକ୍ଟର ରୁଦ୍ରନାରାୟଣ ମହାପାତ୍ର, ସେ ପ୍ରୋକ୍ତି ଶବ୍ଦଟା ବ୍ୟବହାର କରିଛନ୍ତି। ପ୍ରୋକ୍ତି ହେଉଛି ଗୋଟେ ବୃହତ୍ତର ବ୍ୟାଖ୍ୟାନ ବା ଗୋଟେ ବୃହତ୍ତର କଥନ, ଯୋଉଠି ଆମେ ଦେଖୁ ଯେ ଆମେ ଦେଖୁ ଜଣେ ଯୋଉ ଉଚ୍ଚାରଣ କରେ, ଯେ ଯିଏ ବି ଜଣେ ଉଚ୍ଚାରଣ କରେ, ସେ କେବଳ ଗୋଟେ ବାକ୍ୟ ଉଚ୍ଚାରଣ କରେ ନାହିଁ, ସେ ଗୋଟେ ଲମ୍ବା କଥନ ସେ ଉଚ୍ଚାରଣ କରନ୍ତି, ଗୋଟେ ବକ୍ତବ୍ୟ ରଖନ୍ତି, ଏବଂ ସେ ବକ୍ତବ୍ୟ ପାଇଁ ସେ ଅନେକ ବାକ୍ୟ କହନ୍ତି, ଏବଂ ସେଇ ବାକ୍ୟ ପରେ ବି ଆଉ କିଛି କଥା ତାଙ୍କର ରହିଯାଇଥାଏ ଯୋଉଟା ସେ କହିବା ପାଇଁ ଚାହାନ୍ତି, ଏବଂ ସେଇ କଥାକୁ ସେ ତାଙ୍କର ସେ କହନ୍ତି କହିପାରନ୍ତି ନାହିଁ, କିମ୍ବା ସେ କଥା ଭିତରେ ସେଇଟା କହନ୍ତି। ଏଇଟାକୁ ଆମେ ପ୍ରୋକ୍ତି ବୋଲିକି କହୁଛୁ ବା ବ୍ୟାଖ୍ୟାନ ବୋଲି କହୁଛୁ, ଏବଂ ଏଇ ବ୍ୟାଖ୍ୟାନ, ଏ ବ୍ୟାଖ୍ୟାନ ଭିତରୁ ଏ ବ୍ୟାଖ୍ୟାନ ଭିତରୁ ଯୋଉ ଗୋଟେ ଛୋଟ ବାକ୍ୟ, ଗୋଟେ କଥନକୁ ଆମେ ବାକ୍ୟ ବୋଲି କହୁଛୁ, ସେଇଟା ଗୋଟେ ବୃହତ୍ତର ବ୍ୟାଖ୍ୟାନ ବା ଗୋଟେ ମହାବାକ୍ୟ ବୋଲି କୁହାଯାଇପାରେ। ମୁଁ ଯୋଉଟା ଗଲା କ୍ଲାସରେ ବି କହୁଥିଲି, ଆଉ ଡିସ୍କୋର୍ସ ବୋଲି ସେଟାକୁ ବ୍ୟବହାର କରନ୍ତି, ବହୁ ଲୋକ ବ୍ୟବହାର କରନ୍ତି ସେଟାକୁ ଡିସ୍କୋର୍ସ ବୋଲିକି, ଏବଂ ସେଟାକୁ ଅନୁବାଦ କରିଛନ୍ତି ପ୍ରୋକ୍ତି। ଆଉ ଗୋଟେ କଥା ଏମିତି ହେଇଛି, ଅନ୍ଵିତି ଏବଂ ଅନ୍ୱୟ, ପ୍ରଥମ ଲେଖକ ଅନ୍ଵିତି ବ୍ୟବହାର କରିଛନ୍ତି ଏଗ୍ରିମେଣ୍ଟ ଅର୍ଥରେ, ଗୋଟେ ବାକ୍ୟରେ ପ୍ରକୃତିରେ ଯୋଉ ବାକ୍ୟର ଯୋଉ ଭିନ୍ନ ଭିନ୍ନ ପଦ ରହିଛି, ଏଇ ପଦ ମାନଙ୍କର ଗୋଟେ ପରସ୍ପର ଭିତରେ ଯୋଉ ସମ୍ପର୍କ, ଯେମିତି ମନେ କରନ୍ତୁ ସୁନ୍ଦର ପୁଅ, ସୁନ୍ଦରୀ ଝିଅ, ଏଇଟା ଲିଙ୍ଗଗତ ଅନ୍ଵିତି ବା ଏଗ୍ରିମେଣ୍ଟ,
ବିଶେଷ୍ୟ ଏବଂ ବିଶେଷଣ ଭିତରେ ଯୋଉ ଲିଙ୍ଗଗତ ପରସ୍ପର ସମ୍ପର୍କ ରହିଛି ଏବଂ ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଛି, ପରସ୍ପର ଗୋଟେ ସହମତିରେ ପରିବର୍ତ୍ତିତ ହେଉଛନ୍ତି, ଏଣୁ ଆମ ଭାଷାରେ ବିଶେଷ କରି ସଂସ୍କୃତ କିମ୍ବା ହିନ୍ଦୀରେ ଲଡ଼କା ଜାତା ହେ ଲଡ଼କି ଜାତି ହେ, ଆମେ ଦେଖୁଛେ ହିନ୍ଦୀରେ ଲଡ଼କି ଯେତେବେଳେ ଯାଉଛି ସେ ମାନେ ଜାତି ହେ, ଲଡ଼କା ଯେତେବେଳେ ଯାଉଛି ସେ ଜାତା ହେ, ଏଇଟା କର୍ତ୍ତା ଏବଂ କ୍ରିୟା ଭିତରେ ଏଗ୍ରିମେଣ୍ଟ। ଏମିତି ଆମର ଯୋଉ ଅନ୍ୱିତି ଏବଂ ଅନ୍ୟ ଏଇ ଦୁଇଟା ଶବ୍ଦ ନେଇକି ଗୋଟେ ବୁଝାମଣାର ଟିକେ ଅସୁବିଧା ରହିଛି, ଏବଂ ଏଇ ଅସୁବିଧା ପାଇଁ କିଛି ପ୍ରଶ୍ନ ଆସିଥିଲା, କିନ୍ତୁ ସେ ଅସୁବିଧା ଆମେ ଆଉ ହେବ ନାହିଁ। ଆମେ ଏବେ ଆପଣମାନଙ୍କୁ ମୁଁ ବିଶେଷ କରି ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯୋଉ ଅସୁବିଧା ଗୁଡିକ ଅଛି ସେ ବିଷୟରେ ଆଲୋଚନା କରିଦେବି। ପ୍ରଥମ କଥା ହେଲା ଯେ ବାକ୍ୟର ଆମେ ଦେଖୁ ଯେ ପ୍ରଥମ, ଆଉ ଗୋଟେ କଥା ଆମେ ମୂଳରୁ ସ୍ପଷ୍ଟ ହେଇଯିବା ଉଚିତ, ସେଇଟା ହେଲା ଯେ ଆମର ପ୍ରଥମ ଯୋଉ ପ୍ରଥମ ଏକକ ଏବଂ ଦ୍ୱିତୀୟ ଏକକ ସେଇଟା କେବଳ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷା ସ୍ପେସିଫିକ୍ ନୁହେଁ, ଓଡ଼ିଆ ଭାଷା ପାଇଁ ସେଇଟା କେବଳ ରଚିତ ହେଇନାହିଁ। ପୃଥିବୀର ଯେତେ ଭାଷା ଅଛି, ଯେତେ ମାନେ ଭାଷିକ ଶବ୍ଦରେ ମଣିଷ ତାର ପାଟିରେ ଯୋଉ ଉଚ୍ଚାରଣ କରେ ଯେତେ ଭାଷା ଅଛି, ମାନେ ଏଇ ଭାଷା ନୁହେଁ, ସାଇନ୍ ଲାଙ୍ଗୁଏଜ୍ ନୁହେଁ, ଯୋଉଟା ଭାର୍ବାଲ ଲାଙ୍ଗୁଏଜ୍, ସେଇ ଭାଷାର ବିଚାର କରିକି ହିଁ ପ୍ରଥମ ଏବଂ ଦ୍ୱିତୀୟ ଏକକ ଲେଖାଯାଇଛି, କିନ୍ତୁ ତୃତୀୟ ଏବଂ ଚତୁର୍ଥ ଏକକ କେବଳ ଓଡ଼ିଆ ଭାଷାକୁ ବିଚାର କରିକି ହିଁ ଲେଖାଯାଇଛି। ଏଣୁ ଓଡ଼ିଆ ଭାଷାର ଯୋଉ ବାକ୍ୟ ରଚନାରେ ଯୋଉ ବ୍ୟାକରଣଗତ ନିୟମ ରହିଛି ସେଇଟା ଆମେ ପାଇବା ପ୍ରଥମ ଏବଂ ତୃତୀୟ ଏବଂ ଚତୁର୍ଥ ଏକକରେ, କିନ୍ତୁ ପୃଥିବୀର ଯୋଉ ବାକ୍ୟ ସିନ୍ଟାକ୍ସର ଯୋଉ ରୁଲ୍ ରହିଛି, ସିନ୍ଟାକ୍ଟିକ୍ ମଡେଲ ରହିଛି, ବିଶେଷ କରି ଚମ୍ସ୍କି ଯୋଉ କଥା କହିଛନ୍ତି, ବାକ୍ୟ ପଦ୍ୟରେ ଭର୍ତ୍ତୃହରି ଯୋଉ କଥା କହିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି ପ୍ରଥମ ଏବଂ ଦ୍ୱିତୀୟ ଏକକରେ। ଆମେ ଦ୍ୱିତୀୟ ଏକକର ଶେଷ ଅଂଶ ଆଡକୁ ଥିଲେ ଯେ ବାକ୍ୟ ପ୍ରକୃତରେ କେତେ ପ୍ରକାର ହେଇପାରେ, ସେ କୁହାଯାଉଛି ଯେ ବାକ୍ୟ ପ୍ରକୃତରେ ପାଞ୍ଚ ପ୍ରକାର ହେଇପାରେ। କେମିତି ଭିନ୍ନ ଭିନ୍ନ ଦୃଷ୍ଟିରୁ ଏଇ ପାଞ୍ଚ ପ୍ରକାର ହେଇପାରେ, କେମିତି ନା ରୂପଗତ ଦୃଷ୍ଟିରୁ ଆମେ ପ୍ରକାର ଭେଦ ଯଦି କରିବା ସେଟା ଗୋଟେ ଗୋଟେ ହେବ। ରୂପ କ'ଣ ନା ଯୋଉ ରୂପ ହେଉଛି ଦୁଇଟି ଉପାଦାନ, ଗୋଟେ ହେଉଛି ପ୍ରତ୍ୟୟ ଏବଂ ଅନ୍ୟଟି ହେଉଛି ପ୍ରକୃତି, ଏବଂ ଏଇ ପ୍ରକୃତି ଏବଂ ପ୍ରତ୍ୟୟ ଯେତେବେଳେ ପରସ୍ପର ଲାଗିକି ରହନ୍ତି ସେଇଟା ଗୋଟେ ପ୍ରକାର ଶବ୍ଦ ତିଆରି କରେ, ଆଉ ଗୋଟେ ପ୍ରକାର ଏବଂ ସେ ଯୋଉ ଶବ୍ଦ ତିଆରି କରେ ସେଇ ଶବ୍ଦ ମାନଙ୍କୁ ନେଇକି ଯେତେବେଳେ ଗୋଟେ ବାକ୍ୟ ରଚିତ ହୁଏ ସେଇ ପ୍ରକାର ବାକ୍ୟ ଯୋଉ ଭାଷାରେ ଥାଏ ଏବଂ ସେଇ ବାକ୍ୟ ମାନଙ୍କୁ ଆମେ କହିପାରିବା ଯେ ସେଇଟା ରୂପଗତ ଦୃଷ୍ଟିରୁ ବିଚାର କରିକି ଆମେ ବାକ୍ୟମାନଙ୍କୁ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଅଯୋଗାତ୍ମକ ବାକ୍ୟ, ଯୋଉ ବାକ୍ୟ ଗୁଡିକରେ ଆମେ ଦେଖୁ ଯେ ପ୍ରକୃତି ଏବଂ ପ୍ରତ୍ୟୟ ପରସ୍ପର ସଂଶ୍ଲିଷ୍ଟ ନାହାନ୍ତି। ସେଇଟା ଜଣେ ପିଲା ଗଲା କ୍ଲାସରେ ବି ପଚାରିଥିଲେ, ଆମେ ବିଷୟ ଟିକେ ଆଲୋଚନା ସେତେବେଳେ କଲାବେଳକୁ, ଏବଂ କାହିଁକି କ୍ରମରେ ଆମେ ସଂସ୍କୃତର କ୍ରମ ରକ୍ଷା ନକଲେ ବି ଚଳେ କିନ୍ତୁ ଓଡ଼ିଆ କିମ୍ବା ଅଲଗା ବହୁତ ଗୁଡ଼ାଏ ଭାଷା ଇଂରାଜୀ ବିଶେଷ କରି ଯୋଉ ଭାଷାରେ କ୍ରମ ରଖିବାକୁ ପଡେ, ଏଇ ଯୋଉ ଅଯୋଗାତ୍ମକ ଯେତେବେଳେ ବାକ୍ୟ ତାର ପ୍ରତିଟି ପଦ ଏବଂ ପ୍ରତିଟି ଶବ୍ଦ ପରସ୍ପର ଛାଡି ଛାଡି ରହନ୍ତି, ଏବଂ ଯେମିତି ଆମେ ପୁଣି ହିନ୍ଦୀକୁ ଉଦାହରଣ ଭାବରେ ନେଇପାରିବା, ମେ ଘର ସେ ଆ ରହା ହୁଁ, ଏଠି ଆମେ ଦେଖିବା ଯେ ମେ ଗୋଟେ ଅଲଗା ଶବ୍ଦ ହଉଛି, ସେ ଗୋଟେ ଅଲଗା ଶବ୍ଦ ହଉଛି, ଆ ରହା ଗୋଟେ ହଉଛି, ହୁଁ ଗୋଟେ ଅଲଗା ହଉଛି, ଏବଂ ଏଠି ଆମେ ଦେଖୁଛୁ ଯେ ଏଇ ପରସ୍ପର ଏଇ ଶବ୍ଦ ଗୁଡିକ ପରସ୍ପର ଯୋଗ ହେଇନାହାନ୍ତି, ମିଶିକି ନାହାନ୍ତି, ଅଯୋଗ ଭାବରେ ରହିଛନ୍ତି, ଏବଂ ଏଇ ଅଯୋଗ ଭାବରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଏପଟ ସେପଟ ଆଉ କରିହେବ ନାହିଁ, ସେଇ ଜାଗାରେ ହିଁ ସେମାନେ ରହିବେ ଯୋଉ ଜାଗାରେ ସେମାନେ ଅଛନ୍ତି, ଏବଂ ଏଇ ପ୍ରକାର ବାକ୍ୟମାନଙ୍କୁ କୁହାଯାଏ ଅଯୋଗାତ୍ମକ ବାକ୍ୟ, ଏବଂ ଏଇଟା ରୂପଗତ ଦୃଷ୍ଟିରୁ ବା ଯୋଉ ରୂପତାତ୍ତ୍ୱିକ ଦୃଷ୍ଟିରୁ, ମର୍ଫୋଲୋଜିକାଲ କ୍ଲାସିଫିକେସନ ବୋଲି କହନ୍ତି ଏଇଟାକୁ, ରୂପତତ୍ଵ ଦୃଷ୍ଟିରୁ ବିଚାର କଲେ ବାକ୍ୟ ଚାରି ପ୍ରକାର, ସେଇଟା ହେଉଛି ଅଯୋଗାତ୍ମକ, ଶ୍ଲିଷ୍ଟ ଯୋଗାତ୍ମକ, ଅଶ୍ଲିଷ୍ଟ ଯୋଗାତ୍ମକ ଏବଂ ପ୍ରଶ୍ଲିଷ୍ଟ ଯୋଗାତ୍ମକ। ଏଇ ଯୋଉ ଶ୍ଲିଷ୍ଟ, ଅଶ୍ଲିଷ୍ଟ ଏବଂ ପ୍ରଶ୍ଲିଷ୍ଟ ଏଇ ତିନୋଟି ଶବ୍ଦ ଯଦି ବୁଝିଯିବେ, ଆଉ ତାପରେ ତ ଏଇ ଯୋଗାତ୍ମକ ଆପଣ ବୁଝିଛନ୍ତି ଯୋଉଠି ପ୍ରକୃତି ଏବଂ ପ୍ରତ୍ୟୟ ଲାଗିକି ଥାଏ। କ'ଣ ଶ୍ଲିଷ୍ଟ ଯୋଗାତ୍ମକ? ଶ୍ଲିଷ୍ଟ ଯୋଗାତ୍ମକ ହେଉଛି
ସେମାନେ ଏମିତି ମିଶିକି ଥାନ୍ତି ପରସ୍ପର ଯେ ଜଣା ପଡ଼େ କିନ୍ତୁ ତାକୁ ଅଲଗା କରି ହେବ ନାହିଁ। ମନେ କରନ୍ତୁ ବୃକ୍ଷ ଶବ୍ଦରେ ବୃକ୍ଷାତ୍ ଆମେ ପଞ୍ଚମୀ ବିଭକ୍ତି ବୃକ୍ଷରୁ, ଆମ ଭାଷାରେ ବୃକ୍ଷକୁ ଆପଣ ବୃକ୍ଷରୁ ଲେଖିକି ଅଲଗା ଅଲଗା କରିଦେଇପାରିବେ କିନ୍ତୁ ବୃକ୍ଷାତ୍କୁ କେମିତି କରିବେ, ବୃକ୍ଷ ଆତ୍ ଲେଖିପାରିବେ ନାହିଁ, ବୃକ୍ଷାତ୍ ହିଁ ରହିବ। ଏଣୁ ଏଇଟା ଯଦିଓ ପରସ୍ପର ଲାଗିକି ଅଛନ୍ତି କିନ୍ତୁ ଅଲଗା ଜଣା ପଡୁଛନ୍ତି, ଜାଣି ହଉଛି ଅଲଗା ବୋଲି କିନ୍ତୁ ଅଲଗା କରି ହେଉନାହିଁ। ଆଉ ଏଇଟା ହଉଛି ଶ୍ଲିଷ୍ଟ ଯୋଗାତ୍ମକ, ଯୋଉମାନେ ଲାଗିକି ଅଛନ୍ତି କିନ୍ତୁ ଅଲଗା କରି ହେଉନାହିଁ। ଅଶ୍ଲିଷ୍ଟ ଯୋଗାତ୍ମକ ହେଉଛି ଯେଉଁମାନେ ଅଲଗା ଅଲଗା ଅଛନ୍ତି କିନ୍ତୁ ଅର୍ଥ କରିବା ଦୃଷ୍ଟିରୁ ଆମେ ସେମାନଙ୍କୁ ଲଗେଇକି ରଖିବାକୁ ହିଁ ପଡୁଛି। ଯେମିତି ଆମର ଓଡ଼ିଆରେ ମୋ ଦ୍ୱାରା, ମୋ ଏବଂ ଦ୍ୱାରାକୁ ଆପଣ ଅଲଗା ଅଲଗା କରିଦେଇ ପାରିବେ କିନ୍ତୁ ଅର୍ଥ ଦୃଷ୍ଟିରୁ ଏମାନଙ୍କୁ ମୋ ଦ୍ୱାରାକୁ ଗୋଟେ ଶବ୍ଦ ବୋଲି ଆମେ ରଖିବାକୁ ପଡିବ। ଏବଂ ଏଇ ମୋ ଦ୍ୱାରା ଯଦି କିମ୍ବା ସେ ଉଦାହରଣ ଦେଇଛନ୍ତି ତୁର୍କୀ ଭାଷାର କିମ୍ବା ମୋ ପାଇଁ, ଆମର ଯୋଉ ଅନେକ ଗୁଡ଼ିଏ ବିଭକ୍ତି ପ୍ରତ୍ୟୟ ଆପଣ ଦେଖିବେ ଯୋଉମାନେ ନିଜେ ବି ଅର୍ଥପୂର୍ଣ୍ଣ ମନେ ହୁଅନ୍ତି। ମନେ କରନ୍ତୁ ଗଛ ଆପଣ ଅଲଗା କରିପାରିବେନି କିନ୍ତୁ ଗଛରୁକୁ ଆପଣ ଚାହିଁଲେ ଅଲଗା କରିପାରିବେ। ଏଣୁ ଏଇଟା ହଉଛି ଅଶ୍ଲିଷ୍ଟ ଯୋଗାତ୍ମକ, ଏମାନେ ଯୋଗାତ୍ମକ କିନ୍ତୁ ବହୁତ ଗୁଡ଼ାଏ ସଂଶ୍ଲିଷ୍ଟ ନୁହନ୍ତି, ବହୁତ ଗୁଡ଼ାଏ ଲାଗିକି ରହୁନାହାନ୍ତି, ସେ ଚାହିଁଲେ ଆପଣ ଅଲଗା କରିଦେଇପାରିବେ। କିନ୍ତୁ ପ୍ରଶ୍ଲିଷ୍ଟ ଯୋଗାତ୍ମକ ଯେଉଁମାନେ ସେମାନେ ଏତେ ଘନିଷ୍ଠ ଭାବରେ ମିଶିକି ଥାନ୍ତି ଯେ ସେମାନଙ୍କୁ ଆଉ ଅଲଗା କରି ହୁଏ ନାହିଁ। ଏଣୁ ଏଇ ପ୍ରକାର ଦୃଷ୍ଟିରୁ ବାକ୍ୟର ବାକ୍ୟକୁ ଆମେ ମର୍ଫୋଲୋଜିକାଲି ମାନେ ରୂପତତ୍ତ୍ୱ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରିପାରିବା। ଠିକ୍ ସେମିତି ରଚନାତ୍ମକ ଦୃଷ୍ଟିରୁ ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ, ମିଶ୍ର ବାକ୍ୟ କୁହାଯାଇ ପାରିବ। ଏବଂ ଏଇ ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ ଏବଂ ମିଶ୍ର ବାକ୍ୟ କ'ଣ ସେ ବିଷୟରେ ଆମେ ଓଡ଼ିଆର ଉଦାହରଣ ଦେଲାବେଳକୁ ଯେହେତୁ ଆଲୋଚନା କରିବା, ସେଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏଣୁ ଆମେ ରଚନାତ୍ମକ ଦୃଷ୍ଟିରୁ ଆମେ ଦେଖୁ ଯେ ଗୋଟେ ବାକ୍ୟ ଗୋଟେ ସାଧାରଣ ବାକ୍ୟ ହେଇପାରେ, ଦୁଇ ତିନିଟା ବାକ୍ୟକୁ ମିଶିକି ରହିପାରେ, କିମ୍ବା ସେ ପରସ୍ପର ସଂଯୁକ୍ତ ହେଇପାରନ୍ତି, ପରସ୍ପର ନିର୍ଭରଶୀଳ ଭାବରେ ସଂଯୁକ୍ତ ହେଇପାରନ୍ତି, କିମ୍ବା କେବଳ ସଂଯୁକ୍ତ ହେଇପାରନ୍ତି। ଏଣୁ ଏଇ ଦୃଷ୍ଟିରୁ ସାଧାରଣ, ସଂଯୁକ୍ତ ଏବଂ ମିଶ୍ର ବୋଲି ଏଇ ପର୍ଯ୍ୟାୟରେ କୁହାଯାଇଛି। ପରେ ଆମେ ଦେଖିବା ଓଡ଼ିଆରେ ଏଇଟା ଜଟିଳ, ଯୌଗିକ ଏବଂ ମିଶ୍ର ବୋଲି ଆମେ କହୁଛେ। ଏଣୁ ଏଇଟାକୁ ଭୁଲ ମାନେ ପିଲାମାନେ କନଫ୍ୟୁଜ୍ କରିବା କଥା ନୁହେଁ ଯେ ବାକ୍ୟ ମାନେ ତିନି ପ୍ରକାର ନା ଚାରି ପ୍ରକାର, ରଚନା ମୂଳକ ଭାବରେ ବାକ୍ୟ ତିନି ପ୍ରକାର ନା ଚାରି ପ୍ରକାର। ଏଇଟା ସଂଯୁକ୍ତକୁ, ସଂଯୁକ୍ତ ବାକ୍ୟକୁ ଆମେ ଦୁଇ ଭାଗରେ କରୁଛେ, ସେଇଟା ହଉଛି ଗୋଟେ ଜଟିଳ ଏବଂ ଗୋଟେ ହଉଛି ଯୌଗିକ। ଏଣୁ ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟର କ ଜଟିଳ ବାକ୍ୟ ଏବଂ ଯୌଗିକ ବା ଖ ହେଉଛି ଜଟିଳ ବାକ୍ୟ। ଯୌଗିକ ଜଟିଳ ଛାଡ଼ିଲା ପରେ ଆଉ ଗୋଟେ ହଉଛି ମିଶ୍ର ବାକ୍ୟ। ଏଇଟା ପରେ ଆମେ ଦେଖିବା ଯେ ଅର୍ଥ ଦୃଷ୍ଟିରୁ, ଏଇଟା ଆମେ ଓଡ଼ିଆରେ ଆଉ ଟିକେ ବିଶେଷ ଆଲୋଚନା କରିବା। ଅର୍ଥ ଦୃଷ୍ଟିରୁ ଯେତେବେଳେ ଆମେ ବିଚାର କରୁ ବାକ୍ୟକୁ, ମାନେ ଆମେ ଆପଣଙ୍କର ବହିରେ ଆପଣ ଦେଖିଥିବେ ଯେ ଆଠ ପ୍ରକାର କରାଯାଇପାରେ, ଯେମିତି ଅସ୍ତାତ୍ମକ ବାକ୍ୟ ବାକ୍ୟ ବା ମାନେ ବିଧିମୂଳକ ବାକ୍ୟ, ସୂର୍ଯ୍ୟ ଉଦୟ ହେଉଛି, ଏଇଟା ଗୋଟେ ଅସ୍ତାତ୍ମକ ବାକ୍ୟ। ଏହାର ଗୋଟେ ନାସ୍ତାତ୍ମକ ହେଇପାରେ, ସୂର୍ଯ୍ୟ ଉଦୟ ହୋଇନାହିଁ, ପ୍ରଶ୍ନ କରେ ସୂର୍ଯ୍ୟ ଉଦୟ ହୋଇଛି କି, ସୂର୍ଯ୍ୟ ଉଦୟ ହୁଅ, ଏମିତି ଆଦେଶ ହେଇପାରେ, ପ୍ରଶ୍ନ ହେଇପାରେ, ସନ୍ଦେହ ହେଇପାରେ, ସୂର୍ଯ୍ୟ ଉଦୟ ହେଲାଣି, ଏଇଟା ସନ୍ଦେହ ହେଇପାରେ, ଇପ୍ସିତ ସୂର୍ଯ୍ୟ ଉଦୟ ହେଉ ବୋଲି ମାନେ ଇଚ୍ଛା ହେଇପାରେ, କିମ୍ବା ସଙ୍କେତ ହେଇପାରେ ଯେ ଯଦି ସୂର୍ଯ୍ୟ ଉଦୟ ହେବ ବର୍ଷା ଋତୁରେ, ଏମିତି କରାଯାଇପାରେ, କିମ୍ବା ବାହ ସୂର୍ଯ୍ୟ ଉଦୟ ହେଲା, ଏମିତି ବିଶ୍ୱାତ୍ମକ ବି କୁହାଯାଇପାରେ। ଏଣୁ ଏଇ ଯୋଉ ଆଠ ପ୍ରକାର ଆପଣ ବହିରେ ବି ଅଛି ଦେଖିଥିବେ, ଇଏ ଯୋଉ ଏଇଟା ଏଇଟା ଆଠ ପ୍ରକାରର ଭିନ୍ନ ଭିନ୍ନ ଅର୍ଥ ଦୃଷ୍ଟିରୁ ବାକ୍ୟମାନଙ୍କୁ ଭାଗ କରାଯାଇଛି। ଠିକ୍ ସେମିତି କ୍ରିୟାମାନଙ୍କର ଉପସ୍ଥିତି ଅନୁପସ୍ଥିତି ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେ କ୍ରିୟାଯୁକ୍ତ ବାକ୍ୟ, କ୍ରିୟାହୀନ ବାକ୍ୟ। ଏଇଟା ବହୁତ ସହଜ, ଆପଣମାନେ ଜାଣିଛନ୍ତି ମୋ ଭାଇ ଜଣେ ଡାକ୍ତର, ଏଇଟା ଏକ କ୍ରିୟାହୀନ ବାକ୍ୟ। କିନ୍ତୁ କିଛି ଭାଷା ଅଛି ଯୋଉଠି କ୍ରିୟାହୀନ ବାକ୍ୟ ସମ୍ଭବ ନୁହେଁ, କେବଳ ବୃହତ୍ତର ଯେତେବେଳେ ଆମେ ସମ୍ପୃକ୍ତି ବା ବୃହତ୍ତର ଯେତେବେଳେ ଆମେ ଗୋଟେ ସ୍ଥାନରେ କହୁ, ଗୋଟେ ବଡ ବ୍ୟାଖ୍ୟାନରେ ବା ଗୋଟେ ପ୍ରୋକ୍ତି, ଯୋଉ ପ୍ରୋକ୍ତି କଥା ମୂଳରୁ ମୁଁ କହୁଥିଲି, ପ୍ରୋକ୍ତିରେ ଯେତେବେଳେ କହୁ ସେତେବେଳେ ହିଁ ହୁଏ। କିଛି ଭାଷା ରହିଛି ଯୋଉ ଭାଷାରେ କ୍ରିୟାହୀନ ବାକ୍ୟ ହୁଏ, କିନ୍ତୁ ଓଡ଼ିଆ ଭାଷାରେ ଆମେ କ୍ରିୟାହୀନ ବାକ୍ୟ ଆମେ କହିପାରୁ, କି ଖୁସିରେ କହିପାରୁ, ଏକୁଟିଆ ବି ଗୋଟେ କ୍ରିୟାହୀନ ବାକ୍ୟ ଜଣେ ପ୍ରକାଶ କରିପାରେ। କିନ୍ତୁ ଅଲଗା ଭାଷା ମାନଙ୍କରେ କ୍ରିୟାହୀନ ବାକ୍ୟ, ବହୁତ ଗୁଡ଼ିଏ ଭାଷା ଅଛି ଯୋଉଠି କ୍ରିୟାହୀନ ବାକ୍ୟ କୁହାଯାଇ ପାରେ ନାହିଁ। କିନ୍ତୁ ଯେତେବେଳେ କ୍ରିୟାଯୁକ୍ତ ବାକ୍ୟ ଆମେ ଦେଖୁ,
ସେଇଟାକୁ ପୁଣି ଭଏସ୍ ଦୃଷ୍ଟିରୁ ବା ବାଚ୍ୟ ଦୃଷ୍ଟିରୁ ତାକୁ କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ ଏମିତି ତିନି ଭାଗରେ ବିଭକ୍ତ କରାଯାଇପାରେ। ଏଇଟା କ୍ରିୟା ଏବଂ କର୍ତ୍ତାର ସମ୍ପର୍କକୁ ନେଇକି ହିଁ ଏଇଟା କରାଯାଏ। କିନ୍ତୁ ଠିକ୍ ସେମିତି ଶୈଳୀ ଦୃଷ୍ଟିରୁ ବିଚାର କରିକି ଆମେ କହିପାରିବା ଯେ ବାକ୍ୟ ମାନେ ନିୟମରେ ପୁରାପୁରି ବନ୍ଧା ବାକ୍ୟ ବା ତାକୁ ଆମେ କହିପାରିବା ଯେ ସମୀକୃତ ବାକ୍ୟ କିମ୍ବା ଶିଥିଳ ବାକ୍ୟ, ଯେ ନିୟମକୁ ଯିଏ କହୁଛନ୍ତି ଯେ ବକ୍ତା ସେ ନିୟମକୁ ଦରକାର ପଡ଼ିଲେ ଭାଙ୍ଗୁଛନ୍ତି, ଇଚ୍ଛା ତାଙ୍କର ଇଚ୍ଛା ଅନୁସାରେ ବାକ୍ୟର ନିୟମଟାକୁ ଭାଙ୍ଗିକି ଯେତେବେଳେ କରୁଛନ୍ତି ଏକ ବିଶେଷ ଉଦ୍ଦେଶ୍ୟ ପାଇଁ, ବିଶେଷ ଶୈଳୀ ସୃଷ୍ଟି ପାଇଁ, ସେତେବେଳେ ଆମେ ତାକୁ କହିପାରିବା ଶିଥିଳ ବାକ୍ୟ। ପ୍ରାୟତଃ ଆମର କବିତାରେ ଯେଉଁ ବାକ୍ୟ ଗୁଡ଼ିକ ହୁଏ ସେଇ ବାକ୍ୟ ଗୁଡ଼ିକ ଶିଥିଳ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ। ଗଲା କ୍ଲାସରେ ମୁଁ ଯେଉଁ କହୁଥିଲି ଯେ ତାହା ଫୋରଗ୍ରାଉଣ୍ଡିଂ ହେଇଥାଏ ବେଳେବେଳେ, ବେଳେବେଳେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଶବ୍ଦ ଚୟନରେ ଏବଂ ଶବ୍ଦ ବିନ୍ୟାସରେ, ଶବ୍ଦକୁ ଆଗ ପଛ କରି ଯିଏ ଲେଖକ ବା କବି ବା ଯିଏ ବକ୍ତା ସେ ନିଜେ ଏକ ନିଜର ଉଦ୍ଦେଶ୍ୟ ପୂରଣ ପାଇଁ ଶବ୍ଦକୁ ବ୍ୟବହାର କରିଥାନ୍ତି। କିନ୍ତୁ ଗଦ୍ୟରେ ପ୍ରାୟତଃ ସମୀକୃତ ବାକ୍ୟ ଥାଏ, କାହିଁକିନା କବିତା ବିଶ୍ୱାସ କରେ ଅର୍ଥର ବହୁବଚନୀୟତାରେ। ମନେକର ଯେମିତି ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଅର୍ଥରେ ବୁଝିବେ ସେଇଟା କବିତା ବିଶ୍ୱାସ କରେ, କିନ୍ତୁ ଆମର ଗଦ୍ୟ ବିଶ୍ୱାସ କରେ ଉଦ୍ଦେଶ୍ୟ ପୂରଣ ପାଇଁ, ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦାନ ପାଇଁ। ଏଣୁ ଗଦ୍ୟରେ ଆମେ ଦେଖୁ ଅଧିକ ସମୀକୃତ ବାକ୍ୟ, କବିତାରେ ଦେଖୁ ଅଧିକ ଶିଥିଳ ବାକ୍ୟ। ଆଉ କିଛି ଆବର୍ତ୍ତ ବାକ୍ୟ ବୋଲି ଆପଣଙ୍କର ବହିରେ ଯେଉଁ ଲେଖା ହେଇଛି ତାକୁ କିଛି ଶୈଳୀବିତ୍ ସେଟାକୁ କହନ୍ତି ସମାନ୍ତରାଳ ବାକ୍ୟ ବୋଲି, ଯେଉଁଠି ସେଇ ସମାନ ପ୍ରକାର ବାକ୍ୟ ବାରମ୍ବାର ଫେରି ଫେରି ଆସେ। ଆବର୍ତ୍ତ ବାକ୍ୟ ସେ ଶବ୍ଦର ଅର୍ଥ ହଉଛି ଯେଉଁ ପ୍ରକାର ବାକ୍ୟ ଫେରି ଫେରି ଆସେ। ମୁଁ ପାଠ ଚାହୁଁନାହିଁ, ମୁଁ ଧନ ଚାହୁଁନାହିଁ, ମୁଁ ବିଦ୍ୟା ଚାହୁଁନାହିଁ, ମୁଁ କେବଳ ବଞ୍ଚିବା ପାଇଁ ଚାହୁଁଛି। ମନେ କରନ୍ତୁ ଗୋଟେ କରୋନା ରୋଗୀ ଏବେ କହୁଛି, ତାହେଲେ ଆମେ କହିବା ଯେ ସେ ଗୋଟେ ଚାହୁଁନାହିଁ ଚାହୁଁନାହିଁ ବାରମ୍ବାର ବାରମ୍ବାର କହିକି ସେ ଗୋଟେ ଆବର୍ତ୍ତ ସୃଷ୍ଟି କରୁଛି, ଗୋଟେ ଗୋଟେ ପରେ ଗୋଟେ ତରଙ୍ଗ ଭାବରେ ସେ ସମାନ ସମାନ ବାକ୍ୟ ଫେରି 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 ଆସୁଛି। ଏହାକୁ ଆବର୍ତ୍ତକ ବାକ୍ୟ ବୋଲି କହନ୍ତି। ଆବର୍ତ୍ତକ ବାକ୍ୟ କ'ଣ ନା, ଯାହା ବଦଳି ମାନେ କିଛି ନ ବଦଳିକି ସେ ଗୋଟେ ଷ୍ଟ୍ରକ୍ଚର ବା ଗୋଟେ ସଂରଚନା ବାରମ୍ବାର ଫେରି ଫେରି ଆସେ। ବାକ୍ୟ ତାହେଲେ ଯୋଉ ଭିନ୍ନ ଭିନ୍ନ ସମୟରେ ଆମେ ଗଲା କ୍ଲାସରେ ଆଲୋଚନା କରିଥିଲେ ଯେ ବାକ୍ୟ ପରିବର୍ତ୍ତିତ ହୁଏ, ସମୟକ୍ରମେ ବାକ୍ୟ ପରିବର୍ତ୍ତିତ ହୁଏ, ଏବଂ ଏଇ ଯୋଉ ସମୟକ୍ରମେ ବାକ୍ୟ ଗୁଡିକ ପରିବର୍ତ୍ତିତ ହୁଏ ଏଇ ପରିବର୍ତ୍ତନର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବି ରହିଛି ଏବଂ କାଳଗତ ସମସ୍ୟା ବି ରହିଛି, ଅଲଗା ଭାଷାର ପ୍ରଭାବ ବି ରହିଛି, ଏବଂ ପରିବର୍ତ୍ତନର ବହୁତ ଗୁଡ଼ିଏ କାରଣ ରହିଛି। କିନ୍ତୁ ଆମ ବାକ୍ୟରେ ଏବେ ଦେଖିବାକୁ ମିଳୁଛି ଯେ ବହୁ ସମୟରେ, ମୁଁ ଆପଣଙ୍କୁ ଉଦାହରଣ ଦେବି ଗୋଟେ ମଜା କଥାରୁ ହିଁ ଆମେ ଉଦାହରଣଟା ମୁଁ ହଠାତ୍ ମନେ ପଡ଼ିଲା। ଗଙ୍ଗାଧର, ଆମେ ଆଗ ଯେତେବେଳେ ଲେଖା ହଉଥିଲା କ୍ୟାରେକ୍ଟର ସାର୍ଟିଫିକେଟ ବା ଚରିତ୍ର ପ୍ରମାଣପତ୍ର, ମୁଁ ଏହାଙ୍କ ବିରୁଦ୍ଧରେ କିଛି ଜାଣିନାହିଁ, ମାନେ ଡବଲ ନେଗେଟିଭ ବ୍ୟବହାର କରିକି ଗୋଟେ ପୋଜିଟିଭ କରାଯାଉଥିଲା। ମୁଁ ଏହାଙ୍କ ବିରୁଦ୍ଧରେ, ଏହାଙ୍କର କୁକର୍ମ ବିରୁଦ୍ଧରେ କିଛି ଜାଣିନାହିଁ, ଯଦି ଏମିତି ଜଣେ ଲୋକ ଲେଖୁଛି ତାହେଲେ ପ୍ରକୃତରେ ସେ ନିଜକୁ ମୁକ୍ତ କରି ରଖୁଛି। ସେ ଅପ୍ରତ୍ୟକ୍ଷ କଥନ ମାଧ୍ୟମରେ ସେ କହୁଛି ଯେ ମୁଁ ତାଙ୍କ ବିରୁଦ୍ଧରେ କିଛି ଜାଣିବା ପାଇଁ, ମାନେ ମୁଁ ଯାହା ଜାଣିଛି ସେଇଟା ମୁଁ ସତ କଥା କହୁନାହିଁ, ସେ ମିଛ କହୁଛି। ଏବଂ ଆମର ଯୋଉ ଯେତେ ଅଫିସିଆଲ ରାଇଟିଂ ସେମିତି ନିଜକୁ ଦୋଷ ଛଡେଇକି ଅପ୍ରତ୍ୟକ୍ଷ କଥନ ବେଶୀ ବେଶୀ ବ୍ୟବହାର କରନ୍ତି। କିମ୍ବା ଏବେ ଇଂରାଜୀ ବିଶେଷ କରି ହିନ୍ଦୀ ବଙ୍ଗଳାର ପ୍ରଭାବରେ ଓଡ଼ିଆରେ ଡେଟ୍ କୁ କି ଭାବରେ, ଅମକା କହିଲା କି ସେ ଆସିବ, ସେ ଆସିବ, ଆମର ଆଗକୁ ଥିଲା ଯେ ସେ ଆସିବ ବୋଲି କହିଲା, ଆମର ବୋଲି ବଦଳରେ ଏବେ କି ଡେଟ୍ର ପାଇଁ ବ୍ୟବହାର କରାଯାଉଛି। ଏମିତି ଅପ୍ରତ୍ୟକ୍ଷ କଥନ ପାଇଁ ଭିନ୍ନ ଭିନ୍ନ ଭାଷାର ପ୍ରଭାବରେ ଆମର ଓଡ଼ିଆ ଭାଷା ନୁହେଁ, ପୃଥିବୀର ସବୁ ଭାଷା ଆମେ ଲକ୍ଷ୍ୟ କରିପାରିବା ଯେ ପରିବର୍ତ୍ତିତ ହୁଏ, ଏବଂ ଏଇ ପରିବର୍ତ୍ତନରେ ଯିଏ ଗ୍ରହିତା ହୁଏ ଏବଂ ଯିଏ ଦାତା ହୁଏ, ଦାତା ସବୁବେଳେ ଟିକେ ଉପରେ ଥାଏ ଏବଂ ଯିଏ ଗ୍ରହିତା ହୁଏ ସେ ନିଜକୁ ଟିକେ ଛୋଟ ଭାବିଥାଏ, ଏବଂ ସେ ଛୋଟ ମନେ କରିବା ଫଳରେ ସେ ତାର ସେ କହେ ଯେ ମୁଁ ଏଇଟା ଗ୍ରହଣ କରିବି ବୋଲି। ଓଡ଼ିଆ ଭାଷା କ୍ଷେତ୍ରରେ ଆମେ ଏବେ ଦେଖୁଛୁ ଯେ ବଙ୍ଗଳାରୁ ଏକ ଏକଦା ଆମେ ବହୁତ ଅନୁକରଣ କରୁଥିଲେ, ଅନୁସରଣ କରୁଥିଲେ, ଏବେ ହିନ୍ଦୀରୁ ଫିଲ୍ମ ମାଧ୍ୟମରେ ଏବେ ବହୁତ ଗୁଡ଼ାଏ ଅନୁକରଣ କରୁଛୁ। ଆମର ବହୁତ ବାକ୍ୟ ରଚନା
ଆପଣ ମାନେ ଟିକେ ଯଦି ଅନ୍ତରୀଣ ଭାବରେ ଦେଖିବେ ଯେ ଆମର ବହୁତ ବାକ୍ୟ ରଚନା ବଦଳି ବଦଳି ଚାଲିଛି, ଏବଂ ଏ ବଦଳିବା ପଛରେ ଆମର ଯୋଉ ବିଦେଶୀ ଭାଷା ସହିତ ସମ୍ପୃକ୍ତି ବା ବିଦେଶୀ ଭାଷା ସହିତ ଆମର ଯୋଉ ପରିଚୟ ଘଟୁଛି ଭିନ୍ନ ଭିନ୍ନ ସ୍ତରରେ ସେଇଟା ହଉଛି। ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ, ମୁଁ ଥରେ ବି ଏଇଟା କେତେବେଳେ କହିଥିବି ଆପଣମାନଙ୍କୁ, ସେଇଟା ହଉଛି ଯେ ଏବେ ଆମେ ଡବଲ ପ୍ଲୁରାଲ ବ୍ୟବହାର କରିବା। ଅନେକ ପିଲାମାନେ ଆସିଛନ୍ତି, ଆମେ ଏମିତି ଡବଲ ପ୍ଲୁରାଲ ବ୍ୟବହାର କରୁଛେ। ଆମେ ଭଲ ପାଇବା, ଆମେ ପାଇବା ଅର୍ଥ ହଉଛି ଗୋଟେ କୌଣସି ଜିନିଷ ପ୍ରାପ୍ତି ଅର୍ଥରେ ଆମେ କହୁଥିଲେ, କିନ୍ତୁ ଭଲ ପାଇବା ଏମିତି ବହୁତ ଆମେ ହିନ୍ଦୀରୁ ବଙ୍ଗଳାରୁ ଆମେ ବହୁତ ପ୍ରକାର କ୍ରିୟା ବି ଆମେ ସଂଗ୍ରହ କରୁଛେ। ଏଇଟା ବାକ୍ୟକୁ ବି ନିୟନ୍ତ୍ରଣ କରୁଛି ଏବଂ ଏଇ ବାକ୍ୟ ଦ୍ୱାରା ପ୍ରଭାବିତ ହଉଛି। ଏମିତି ଇଂରାଜୀର ଆମର ଯୋଉ ପଙ୍କଚୁଏସନ୍ ମାର୍କରୁ ବି ଆମେ ବହୁତ ଗୁଡ଼ାଏ ବଦଳିଛି। ଆପଣ ଯଦି ପୋଥି ଗୁଡ଼ିକ ଦେଖିବେ ସେଥିରେ ଏଇ କମା କିମ୍ବା ଏଇ ପୂର୍ଣ୍ଣଚ୍ଛେଦ ଏଇଟା ନଥିଲା, ଏଣୁ ଇତି ଲେଖା ହଉଥିଲା, ଦରକାର ପଡ଼ିଲେ ସରିଗଲେ କୁହାହଉଥିଲା ଇତି ସଇଲା। ଏବେ ଆଉ ଇତି ଲେଖିବାର ଦରକାର ନାହିଁ, ପୂର୍ଣ୍ଣଚ୍ଛେଦ ଦିଆ ହଉଛି। କମା ର ବଦଳରେ ଆମେ କମା ବ୍ୟବହାର କରୁଛେ, ଅମୁକା କରିକି କମା ଦେଇକି କରିପାରୁଛେ, ଏବଂ ଏଇଟା ହେବା ଫଳରେ ଆମର ଯୋଉ ଭାଷାର ରୂପାନ୍ତରଣ ଘଟୁଛି, ଭାଷା ବଦଳି ବଦଳି ଚାଲିଛି। ଅନେକ ଗୁଡ଼ିଏ କାରଣ ସେଥିପାଇଁ ଅଛି, ଆପଣଙ୍କ ବହିରେ ସେଇଟା ବି ଲେଖା ହେଇଛି ଯେ ଜଣେ ଯଦି ନିଜ ଭାଷାକୁ ଭଲ ଭାବରେ ଜାଣିନଥିବ ତାହେଲେ ସେ ବହୁତ ସହଜରେ ବଦଳି ଯାଏ। ଅଲଗା ଭାଷାର ପ୍ରଭାବରୁ ଆମର ଭାଷା ବେଳେବେଳେ ବଦଳି ଯାଏ, ମାନସିକ ସ୍ଥିତି ପାଇଁ ବି ବଦଳି ଯାଏ। ଆମେ ଗଲା କ୍ଲାସରେ ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ଅନୁକରଣ, ଆମେ ଯୋଉ ଅଲଗା ଭାଷାକୁ ଅନୁକରଣ କରିବାର, ଆମେ ନିଜକୁ ବଡ ବୋଲି ଦେଖେଇବାର ଦୃଷ୍ଟିରୁ ବି ବଦଳି ଯାଏ ବହୁତ ଗୁଡ଼ାଏ। ଆମେ ଯେମିତି ଏବେ ଇଂରାଜୀ ବାକ୍ୟ ଖଣ୍ଡେଇ ଖଣ୍ଡେଇ ମାନେ ଇଂରାଜୀ ବାକ୍ୟ କହୁଛେ, ସେମିତି ଆମର ଅଜ୍ଞାନତାରୁ ବି ବଦଳି ଯାଏ, କିମ୍ବା ଆମର ଯୋଉ କିଛି ଅଛନ୍ତି ଯେଉଁମାନେ ପଣ୍ଡିତ ଲୋକମାନେ, ସେମାନେ ଆଉ ଟିକେ ପରମ୍ପରାବାଦୀ ହିଁ ସଂସ୍କୃତ ଆଡ଼କୁ ହିଁ ମୁହିଁ ଯାଆନ୍ତି। ସଂସ୍କୃତ ଆଡ଼କୁ ମୁହିଁବା ହଉ କିମ୍ବା ବଙ୍ଗଳା ଆଡ଼କୁ ହଉ ହିନ୍ଦୀ ଆଡ଼କୁ ହଉ ହଉ, ଏଇ ମୁହିଁବା ହେଉଛି ଆମ ସ୍ୱକୀୟତା ହରେଇବା। ଏଇଟା ଗଲା ଆମେ ଯୋଉ ପ୍ରଥମ ୟୁନିଟ୍, ପ୍ରଥମ ଏବଂ ଦ୍ୱିତୀୟ ଏକକ ବିଷୟରେ ଏତିକି ଆମେ ଆଲୋଚନା କରିବାର ବାକି ଥିଲା। ଆଜି ଆମେ ଆଉ ଯୋଉ ରହିଛି ପ୍ରାୟ 30-40 ମିନିଟ୍, ଏଇ 30-40 ମିନିଟ୍ ଭିତରେ ଆମେ ଓଡ଼ିଆ ବାକ୍ୟର କଣ କଣ ବିଶେଷତା, ଓଡ଼ିଆ ବାକ୍ୟର ସ୍ୱରୂପ ବିଷୟରେ ଆଲୋଚନା କରିବା। ଏଇଟା ବହୁତ କଡ଼ା ନୁହେଁ, ଆମେ ଯେହେତୁ ଅଳ୍ପ ଅଳ୍ପ ଆଲୋଚନା କରିଦେଇଛି ଆଗରୁ, ଏଇଟା ବହୁତ କଠିନ ନୁହେଁ, ଆପଣମାନଙ୍କୁ ସହଜ ଲାଗିବ। କେବଳ ଯୋଉ ଯୋଉ ଜାଗାରେ ଟିକେ ଅସୁବିଧା ଅଛି ମୁଁ ଆପଣଙ୍କୁ ମାନେ କହିଦଉଛି। ପ୍ରଥମ କଥା ହେଲା, ଆମେ ଯୋଉ ଆଲୋଚନା କରିଥିଲେ ଯେ ଆମେ ବାକ୍ୟ କାହାକୁ କହିବା, ସେଥିରେ ସେଇ ପାଶ୍ଚାତ୍ୟ ବାକ୍ୟ ବିଜ୍ଞାନୀ ମାନେ ଏବଂ ଆମ ପ୍ରାଚ୍ୟ ବାକ୍ୟ ବିଜ୍ଞାନୀ ମାନେ ବି ସମସ୍ତେ କହୁଛନ୍ତି ଯେ ବାକ୍ୟର ଲକ୍ଷଣରେ ଗୋଟେ ସାର୍ଥକତା ଥିବ, ପ୍ରତିଟି ଶବ୍ଦ ଅର୍ଥପୂର୍ଣ୍ଣ ହେଇଥିବ ଏବଂ ସେମାନଙ୍କ ଭିତରେ ଯୋଗ୍ୟତା ଥିବ, ପରସ୍ପର ମିଶିବାର ଯୋଗ୍ୟତା ଥିବ। ଯଦି ସେମାନଙ୍କ ଭିତରେ ମିଶିବାର ଯୋଗ୍ୟତା ନଥିବ ତାହେଲେ ହେଇପାରିବନି। ମନେ କରନ୍ତୁ ଉଡ଼ିବା, ମୁଁ ଯୋଉ ଗଲା କ୍ଲାସରେ କହୁଥିଲି ଉଡ଼ିବା ସହିତ ପାହାଡ଼ର ଏମାନଙ୍କର ଯୋଉ ଅର୍ଥ ଭୂମିକା ରହିଛି, ଥେଟା ରୁଲ୍ ରହିଛି, ଥିମେଟିକ୍ ରୁଲ୍ ରହିଛି, ଯେ କେତେ କି ଅର୍ଥ ପରିଧି ରହିଛି, ଏଇ ଅର୍ଥ ପରିଧି ଦୃଷ୍ଟିରୁ ଏମାନେ ପରସ୍ପର ଯୋଡ଼ି ହେଇପାରିବେନି, ପାହାଡ଼ ଉଡ଼ି ପାରିବ ନାହିଁ, ତେଣୁ ଏମାନଙ୍କ ଭିତରେ ପରସ୍ପର ଅର୍ଥଗତ ଯୋଗ୍ୟତା ନାହିଁ। ଠିକ ସେମିତି ପରସ୍ପର ଉପରେ ନିର୍ଭରଶୀଳତା ଥିବ ଏବଂ ଆକାଂକ୍ଷା ଥିବ, ଏବଂ ସେଇ ଆକାଂକ୍ଷା ପାଇଁ ହିଁ ବାକ୍ୟଟି ଏକ ପୂର୍ଣ୍ଣ ଅର୍ଥ ଆଡ଼କୁ ଯିବ। ଏବଂ ଆଉ ଗୋଟେ କଥା ହେଲା, ଏମାନଙ୍କ ଭିତରେ ଆସକ୍ତି ଥିବ ବା ଏମାନଙ୍କ ସଜ୍ଜୀକରଣ ଆଗ ପଛ ହେଇନଥିବେ, କ୍ରମ ଠିକ ଭାବରେ ଥିବ। ଆମେ କ୍ରମ ଯାହାକୁ କହୁଛୁ ସେଇଟାକୁ ଆମର ପ୍ରାଚୀନ ପଣ୍ଡିତ ମାନେ ଆସକ୍ତି ବୋଲି କହୁଥିଲେ, ବା ଶୃଙ୍ଖଳା ଥିବ, ଯୋଉଟା କ୍ରମ କୋଉ କ୍ରମରେ ସଜା ହେବ ଏଇ ଶୃଙ୍ଖଳା ଥିବ। ଆଉ ଗୋଟେ କଥା ହେଲା, ସେଟା ହଉଛି ବ୍ୟାକରଣିକ ଅନ୍ୱିତି ଥିବ, ଅନ୍ୱିତି। ଦେଖନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ ଯେ ମୁଁ ଗୋଟେ କହୁଥିଲି କର୍ତ୍ତା ଏବଂ କ୍ରିୟାର ଅନ୍ୱିତି ଥିବ, ଓଡ଼ିଆ ପାଇଁ ହେଲେ କର୍ତ୍ତା ଏବଂ ଲିଙ୍ଗର ଅନ୍ୱିତି ଥିବ, କର୍ତ୍ତା ଏବଂ ବଚନର, ଗୋଟିଏ ଲୋକମାନେ ହେଇପାରିବ ନାହିଁ, ଗୋଟିଏ ଲୋକ ହେବ କିନ୍ତୁ ଅନେକ ପିଲା ହେଇପାରିବ। ଆପଣ ମାନେ ପ୍ରତ୍ୟୟ ଏବଂ ମନେ କରନ୍ତୁ ସିଙ୍ଗୁଲାର ମାନେ ଲୋକଟି ମାନେ କହିପାରିବେ ନାହିଁ, ତେଣେ ଟି କରିଲା ବେଳକୁ ଆପଣ ଏଠି ଏକ ପ୍ରକାର ସିଙ୍ଗୁଲାର ହେଇଯାଉଛି ବା ଏକ ବଚନ ହେଇଯାଉଛି। ଏଣୁ ଏଇ ଯୋଉ ବ୍ୟାକରଣିକ ଅନ୍ୱିତି ବା ବ୍ୟାକରଣିକ ଏଗ୍ରିମେଣ୍ଟ ଥିବ, ଏଇଟା ହଉଛି ଗୋଟେ ବାକ୍ୟର ସର୍ବନିମ୍ନ ଆବଶ୍ୟକତା। ଆମେ ଏଇ ଲକ୍ଷଣ ଥିଲେ, ଏଇ ସବୁ ଯଦି ଏଇ 5ଟା ଲକ୍ଷଣ ବାକ୍ୟର ଯଦି ଥିବ
ସେଇଟା ହେଲା ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏବଂ ଅନୁଇତି। ଏଇ ପାଞ୍ଚଟା ଲକ୍ଷଣ ଯଦି ଥିବ ତାହେଲେ ଆମେ ଏହାକୁ ଗୋଟେ ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା। ତେବେ ଦେଖନ୍ତୁ ଓଡ଼ିଆରେ ପ୍ରକୃତିରେ ବାକ୍ୟ ଗଠନର କଣ କଳା ରହିଛି ବା ଗଠନର ନିୟମ କଣ ରହିଛି। ଓଡ଼ିଆ ବାକ୍ୟରେ ଆମେ ଦେଖୁ ଯେ ଗଠନ ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ବାକ୍ୟକୁ ଆମେ ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ ଯେ ନାଉନ୍ ଫ୍ରେଜ୍ ଆଉ ଭାର୍ବ ଫ୍ରେଜ୍ ଏମିତି ଦୁଇ ଭାଗରେ ବିଭକ୍ତ କରିଦେଇପାରିବା କିମ୍ବା ସବଜେକ୍ଟ ଆଉ ପ୍ରେଡିକେଟ୍ ଭାବରେ ବିଭାଗ କରିଦେଇପାରିବା। ସବଜେକ୍ଟ କେତେ ଲମ୍ବା ହେଇପାରେ ଓଡ଼ିଆରେ ଏଇଟା ଗୋଟେ ବଡ଼ ଚର୍ଚ୍ଚାର ବିଷୟ, ସେଇଟା ଆପଣମାନେ ଚାହିଁଲେ ନିଜେ ବି ବୁଝିପାରିବେ ଯେ ଗୋଟେ ବାକ୍ୟ ବି ସବଜେକ୍ଟ ହେଇପାରେ। ଯୋଉ ଲୋକଟି କାଲି ଆମ ଘରକୁ ଆସିଥିଲା ସେ ଆଜି ଆସିଛି। ଏବେ ଦେଖନ୍ତୁ ଯୋଉ ଲୋକଟି କାଲି ଆମ ଘରକୁ ଆସିଥିଲା ଏଇ ପୁରା ଗୋଟେ ବାକ୍ୟ ଏଇଟା ହଉଛି ଏବଂ ସେ ଆଜି ଆସିଛି। ଏଠି ଆପଣ କହିପାରିବେ ଯେ ଏଇ ଫାଷ୍ଟ ଯୋଉ ପୁରା ଆସିଥିଲା ପର୍ଯ୍ୟନ୍ତ ଏଇଟା ହଉଛି ମାନେ ସବଜେକ୍ଟ ଏବଂ ସେ ଆଉ ଥରେ ଗୋଟେ ପ୍ରୋନାଉନ୍ ଦ୍ଵାରା ଏଇଟା ହେଇକି ସେ ଆଜି ଆସିଛି ଏଇଟା ପ୍ରେଡିକେଟ୍। ଆସିବାଟା ହଉଛି ମାନେ କ୍ରିୟା ଏବଂ ସେ ସବୁ ହଉଛି ନାଉନ୍ ଫ୍ରେଜ୍ରେ ବି ନାଉନ୍ ଭାର୍ବ ଏମିତି ଅନେକ ଜିନିଷ ରହିଛି। ଏଇଟା ଆପଣମାନେ ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ ଗ୍ରାମାର ବହି ଦେଖିଲେ ବୁଝିଯିବେ ଯେ କେମିତି ନାଉନ୍ ଫ୍ରେଜ୍ କେମିତି ହୁଏ ଏବଂ କେତେ ଲମ୍ବା ହେଇପାରେ। ଏବଂ ବିଧେୟ ବା ପ୍ରେଡିକେଟ୍, ପ୍ରେଡିକେଟ୍ରେ ସବୁବେଳେ ଗୋଟେ କ୍ରିୟା ତ ନିଶ୍ଚୟ ଥାଏ, ତାର କର୍ମ ବି ନିଶ୍ଚୟ ଥାଏ, କିନ୍ତୁ ଏଇ ବିଧେୟ ବି ବେଳେ ବେଳେ ଟିକେ ଲମ୍ବା ହେଇପାରେ। କିନ୍ତୁ ଓଡ଼ିଆରେ ଆମେ ବିଧେୟ ବେଶୀ ଲମ୍ବା କରିବାର ପରମ୍ପରା ଆମର ଟିକେ କମ୍, ଆମେ ବେଶୀ ଲମ୍ବା ବିଧେୟ ଓଡ଼ିଆରେ କରୁନାହୁଁ। ଏବଂ ଏଇ ଭାବରେ ଆମେ କହିପାରିବା ଯେ ସବଜେକ୍ଟ ଏବଂ ପ୍ରେଡିକେଟ୍ ଦୁଇ ଭାଗରେ। ଏଠି ଗୋଟେ କଥା ଯୋଉଟା ଗଲା କ୍ଲାସରେ କିଏ ଜଣେ ପଚାରୁଥିଲେ ଯେ ଉପବାକ୍ୟ ଏବଂ ପଦବନ୍ଧ କଣ, ଏଇଟା ଗୋଟେ ବହୁତ ସାଧା କନସେପ୍ଟ କିନ୍ତୁ ମୁଁ ଦେଖୁଥିଲି ଆପଣଙ୍କର ବହିରେ ଏଇଟା ବହୁତ ସ୍ପଷ୍ଟ କରି ବୁଝା ହେଇ ନାହିଁ, ତା ଫଳରେ ଏମିତି ପ୍ରଶ୍ନ ଆସୁଛି। ସେଇଟା ହଉଛି ଉପବାକ୍ୟ ହେଉଛି କ୍ଲଜ୍। ମୁଁ ଯୋଉ ଦେଇଛି ଆପଣ ଯଦି ଦେଖିବେ ସ୍ଲାଇଡ୍ ନମ୍ବର 4ରେ ସେଇଟା ଅଛି, ଏ ଫ୍ରେଜ୍ ଇଜ୍ ଏ ସେଟ୍ ଅଫ୍ ୱାର୍ଡସ୍ ଟେକେନ୍ ଟୁଗେଦର ଇନ୍ ଦ ଫର୍ମ ଅଫ୍ ଏ କନ୍ସେପ୍ଚୁଆଲ ୟୁନିଟ୍। କିଛି ଗୁଡ଼ାଏ କେତେ ଗୁଡ଼ାଏ ଶବ୍ଦ କୌଣସି ଏକ ପ୍ରତ୍ୟୟ ବା କୌଣସି ଗୋଟେ କନସେପ୍ଟ ବା ଧାରଣାକୁ ନେଇକି ଯଦି ଯୋଡ଼ା ହେଇଥାଏ ତାକୁ ଆମେ ଗୋଟେ ଫ୍ରେଜ୍ ବୋଲି କହୁ। କିନ୍ତୁ କ୍ଲଜ୍ ହେଉଛି ଗୋଟେ ଗ୍ରାମାଟିକାଲ ଆରେଞ୍ଜମେଣ୍ଟ ଯୋଉଠି ସବଜେକ୍ଟ ବି ଥାଏ ଭାର୍ବ ବି ଥାଏ। ଏଣୁ ଆମେ କହିପାରିବା ଯେ ଭାର୍ବ ଥିଲା ଏଇଟାକୁ ଆମେ କହିପାରିବା ଫ୍ରେଜ୍ ବୋଲିକି, ଭାର୍ବ ନଥିଲା ଉପାଦାନକୁ ଆମେ କହିପାରିବା ଫ୍ରେଜ୍ ବୋଲିକି, ଏବଂ ଯଦି ଆମେ ଗୋଟେ ସମାପିକା କ୍ରିୟା ନଥାଏ, ଖାଲି ଭାର୍ବ ମାନେ ଅବସର ନୁହେଁ, ସମାପିକା କ୍ରିୟା ନଥିବା ଉପାଦାନକୁ ଆମେ କହିପାରିବା ଫ୍ରେଜ୍ ବୋଲିକି, ଏବଂ ଆମେ ଯେତେବେଳେ ଆମେ ଦେଖୁ ଗୋଟେ କ୍ଲଜ୍ରେ କିନ୍ତୁ ଗୋଟେ ସମାପିକା କ୍ରିୟା ଥାଇପାରେ ନଥାଇପାରେ ବି, ମାନେ ଅନେକ ସମୟରେ ନଥାଇକି ବି କ୍ଲଜ୍ ହୁଏ ସମାପିକା କ୍ରିୟା ନଥାଇକି, କିନ୍ତୁ ସମାପିକା କ୍ରିୟା ଫ୍ରେଜ୍ରେ ପ୍ରାୟତଃ ନୁହେଁ ମୋଟେ ରହେ ନାହିଁ। ଏଇ କନସେପ୍ଟଟା ଯଦି ଟିକେ ଆମେ ସେ ବିଷୟରେ ଏ ବହିରେ ଆଲୋଚନା ହେଇଥାନ୍ତା ତାହେଲେ ଆମେ ଏଇଟା ବୁଝିବାର ଅସୁବିଧା ହୁଅନ୍ତା ନାହିଁ। ଏବେ ଆମେ ଦେଖିବା ଯେ ଓଡ଼ିଆର ବାକ୍ୟ ଯୋଉ ପ୍ରକାର, ଆମେ ଏବେ ଯୋଉ କହିଲେ ଯେ 8 ପ୍ରକାର ସାଧାରଣ ବାକ୍ୟ ହେଇପାରେ ବୋଲି ଆମେ ଦ୍ୱିତୀୟ ଏକକରେ ପଢ଼ିଲେ, ସେମିତି ଓଡ଼ିଆର ବାକ୍ୟ କେତେ ପ୍ରକାର ହେଇପାରେ? ସେମିତି ବିଧି ବା ଅସ୍ତିବାଚକ ବାକ୍ୟ ହେଇପାରେ ଓଡ଼ିଆରେ, ସେମିତି ନାସ୍ତିବାଚକ ହେଇପାରେ, ନେଗେଟିଭ ହେଇପାରେ, ତ୍ରୁଟିମୂଳକ ହେଇପାରେ, ଆଦେଶ ସୂଚକ ହେଇପାରେ, ପ୍ରଶ୍ନ ସୂଚକ ହେଇପାରେ, ବିସ୍ମୟ ସୂଚକ ହେଇପାରେ। ଏଇ ପ୍ରକାର ଏ ବହିରେ ଯୋଉ ଇଚ୍ଛା ସୂଚକ ଆମର ଯୋଉ ସେଇଠି ଥିଲା ଆମର ସେଥିରେ ଆଉ ଆଉ ଯୋଉ ଦୁଇଟା ଥିଲା ସେଇଟା ହଉଛି ଆମର ସେଥିରେ ଥିଲା ସଙ୍କେତ ସୂଚକ ଏବଂ ଇପ୍ସିତ, ଏଇ ଯୋଉ ଦୁଇ ପ୍ରକାର ବାକ୍ୟ ଥିଲା ଆମର ଯୋଉ ଦ୍ୱିତୀୟ ୟୁନିଟ୍ରେ। ଏଠି ଦେଖିବେ ଯେ ସେ ଦୁଇଟା ଏଠି ଲେଖକ ଲେଖି ନାହାନ୍ତି,
କିନ୍ତୁ ଏଇ ପ୍ରକାର ବାକ୍ୟ ବି ଓଡ଼ିଆରେ ସମ୍ଭବ। ଏଣୁ ଆମେ ଯୋଉ ତୃତୀୟ ଏକକରେ ଯୋଉ ଅଛି ଯେ ଓଡ଼ିଆ ବାକ୍ୟର ପ୍ରକାର ଭେଦ ଅର୍ଥ ଦୃଷ୍ଟିରୁ, ଏଇ ଅର୍ଥ ଦୃଷ୍ଟିରୁ ଓଡ଼ିଆ ବାକ୍ୟର ପ୍ରକାର ଭେଦକୁ ଯୋଉ ଆପଣଙ୍କର ଏଇଥିରେ ଅଛି 6 ପ୍ରକାର ବୋଲି, ଆପଣ ଏଇଟାକୁ 8 ପ୍ରକାର ବି କହିପାରିବେ। ଏବଂ ଅର୍ଥ ଦୃଷ୍ଟିରୁ ଏଇ ଯୋଉ ବାକ୍ୟ ଗୁଡ଼ିକ ଅଛି ଭିନ୍ନ ଭିନ୍ନ ପ୍ରକାର ବାକ୍ୟ, ଏଇଟା ଆପଣ ବହୁତ ସହଜ ଭାବରେ, କିଛି ଅସୁବିଧା ନାହିଁ। ଏଠି ପ୍ରଥମ ଲେଖକ କହିଛନ୍ତି ଇପ୍ସିତ ଏବଂ ସଂକେତାର୍ଥ ବିଷୟରେ, କିନ୍ତୁ ଦ୍ୱିତୀୟ ଲେଖକ ସେଇ ବିଷୟରେ କିଛି କହିନାହାନ୍ତି। ଏଣୁ ଆମର ହିଁ ଅସୁବିଧା, ଟିକେ ପରସ୍ପର ବୁଝାମଣାରେ ଅସୁବିଧା ହଉଛି। ଠିକ ସେମିତି ଗଠନ ଦୃଷ୍ଟିରୁ ଆମେ କହିପାରିବା ଯେ ଏକ ପୂର୍ଣ୍ଣ ଗଠିତ ବାକ୍ୟ, ଯୋଉ ବାକ୍ୟଟି ସବୁ ଉପାଦାନ ଥାଏ, କର୍ତ୍ତା କର୍ମ ଥାଏ, କ୍ରିୟା ଥାଏ, ଏବଂ ଯୋଉଠି ବିଶେଷ୍ୟ ଥାଏ, ବିଶେଷଣ ଥାଏ, ଏମିତି ଏକ ପରିପୂର୍ଣ୍ଣ ବାକ୍ୟ ଆମେ ପୂର୍ଣ୍ଣ ଗଠିତ ବାକ୍ୟ କହିପାରିବା। ଏବଂ ଅପୂର୍ଣ୍ଣ ଗଠିତ ବାକ୍ୟ ରହି, ମନେ କରନ୍ତୁ ସେଇଠି ବେଳେ ବେଳେ କର୍ତ୍ତା ନଥାଏ କି ବାକ୍ୟ ଥାଏ, ହଁ ଯିବି, ଏଠି କର୍ତ୍ତା ନାହିଁ, କିନ୍ତୁ କର୍ତ୍ତାକୁ ଆମେ କ୍ରିୟାରୁ ଖୋଜିକି ପାଉଛୁ ଯେ ହଁ ଏଇଟା ମୁଁ ଯିବି ବୋଲି, ଯେ ବକ୍ତା କହୁଛନ୍ତି ବୋଲି। ଯିବିର ଯୋଉ ଅଛି ପ୍ରତ୍ୟୟ, ପୁରୁଷ ବଚନ ପ୍ରତ୍ୟୟ, ସେ ପୁରୁଷ ବଚନ ପ୍ରତ୍ୟୟ ଇ ମାଧ୍ୟମରେ ଆମେ ଜାଣୁଛୁ ଯେ ଏଇଟା ହେଉଛି ଭବିଷ୍ୟତର କଥା, ଏବଂ ଇ ମାଧ୍ୟମରେ ଯେ ବକ୍ତା କହୁଛନ୍ତି ସେ ନିଜେ ଯିବେ, ଭବିଷ୍ୟତରେ ଯିବେ ବୋଲି। କିନ୍ତୁ ଏଇ ପୂର୍ଣ୍ଣ ଗଠିତ ବାକ୍ୟ ମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇପାରେ, ଯୋଉଟା ଆପଣମାନେ ଜାଣିଛନ୍ତି ସେଟା ହଉଛି ଏଇ 4 ଭାଗରେ ବିଭକ୍ତ କରାଯାଇପାରେ, କିନ୍ତୁ 3 ଭାଗରେ ବୋଲି ଆମେ ଯୋଉ ଆଗରୁ କହୁଥିଲେ ସେଇ ଦୃଷ୍ଟିରୁ 3 ଭାଗରେ 4 ଭାଗରେ ବିଭକ୍ତ କରାଯାଇଛି ଏଠି। ଗୋଟେ ହଉଛି ସରଳ ବାକ୍ୟ, ଯୋଉଠି ଗୋଟେ କର୍ତ୍ତା ରହନ୍ତି, ଏବଂ ଏଇଟା ଏଇ ବିଷୟରେ ପୁଣି ଆମେ ଟିକେ ଆଲୋଚନା କରିବା, ଏ ବିଷୟରେ ଟିକେ କନଫ୍ୟୁଜନ୍ ଆପଣଙ୍କର ବହିରେ ଅଛି। ପ୍ରକୃତରେ ମୁଁ ଏବଂ ରାମ ସ୍କୁଲକୁ ଯାଉଛୁ, ଏଇ ବାକ୍ୟରେ କର୍ତ୍ତା କିଏ? ଏଠି କହିବା ଯେ ମୁଁ ଏବଂ ରାମ ଏ ଦି ଜଣ ହଉଛନ୍ତି କର୍ତ୍ତା, କାହିଁକିନା ସେ 2 ଜଣ ହିଁ ଯାଉଛନ୍ତି। ଏଣୁ ଗୋଟିଏ କର୍ତ୍ତା ନୁହେଁ, ଏକାଧିକ କର୍ତ୍ତା ବି ରହିପାରେ, କିନ୍ତୁ ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ଥାଏ, ସମାପିକା କ୍ରିୟା ମାନେ ସକର୍ମକ ସମାପିକା କ୍ରିୟା ଥାଏ, ତାହେଲେ ଆମେ ସରଳ ବାକ୍ୟ କହୁ। ଏଠି କିନ୍ତୁ କୁହାଯାଉଛି ଯେ ଏକମାତ୍ର ଉଦ୍ଦେଶ୍ୟ ଥିଲେ ଆମେ ସରଳ ବାକ୍ୟ କହିବା, ଏକମାତ୍ର ଉଦ୍ଦେଶ୍ୟ ନ ଥାଇପାରେ, ମାନେ ଏକମାତ୍ର କର୍ତ୍ତା ଥାଇ ନପାରେ, 2ଟା କର୍ତ୍ତା ବି ଥାଇପାରନ୍ତି, କିନ୍ତୁ ସେଇଟାକୁ ଆମେ କହିବା ଯେତେବେଳେ ଗୋଟିଏ ମାତ୍ର ବିଧେୟ ଥାଏ ବା ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଅନେକ କର୍ମକାତ ରହିପାରେ। ଏଇ ବିଧେୟରେ ପୁଣି ସେଇଠି ଆଉ ଗୋଟେ ଅସୁବିଧା ଅଛି, ଯୋଉ ଡେଫିନେସନ୍ ଏଣୁ ଟିକେ ପ୍ରୋବ୍ଲେମ୍ ଅଛି। ମନେ କରନ୍ତୁ ଜଣେ ଲୋକ କହୁଛି ମୁଁ ବାଡ଼ି ମୁଁ ମନେ କହୁଛି ମୁଁ ରିକ୍ସା ଏବଂ ଡଙ୍ଗାରେ ବସି ଆପଣଙ୍କ ଘରକୁ ଆସିଲି। ଏଠି ଆପଣଙ୍କ ଘରକୁ ମୁଁ ଆସିଲି, ଯୋଉ 2ଟା ସେ ନେଲା ଡଙ୍ଗା ଏବଂ ରିକ୍ସା, ଏଇ 2ଟା ତାର ମାନେ ହେଇପାରେ, କିମ୍ବା ମୁଁ 2ଟା କର୍ମ ମନେ କରନ୍ତୁ ଅଲଗା ଅଲଗା 2ଟା କର୍ମ ଯଦି ସେ କରିବ, ମୁଁ ପାଠ ପଢୁଛି ଏବଂ ଲେଖାଲେଖି ବି କରୁଛି, ଯଦି 2ଟା କର୍ମ ଥିବ, 2ଟା କର୍ମ ବ୍ୟବହାର କରେ, ତାହେଲେ ବି ଆମେ ସେଟାକୁ ସରଳ ବାକ୍ୟ ବୋଲି କହିବା। କିନ୍ତୁ ଗୋଟେ କଥା ଯେ ତାହା ଆଦୌ ସରଳ ବାକ୍ୟ ହେବ ନାହିଁ, ତାହା ଯଦି ଏକାଧିକ ସମାପିକା କ୍ରିୟା ଥିବ, ଏଇଟା ମନେ ରଖନ୍ତୁ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ଗୋଟିଏ ମାତ୍ର ସରଳ ବାକ୍ୟ ହୁଏ। ସରଳ ବାକ୍ୟର ସଂଜ୍ଞା ହଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା, ଗୋଟିଏ ସମାପିକା କ୍ରିୟା ଥାଏ, ତାହା ଏକ ସରଳ ବାକ୍ୟ। ଏତାର ଅର୍ଥ ହେଲା ସେଠି ଅନେକ ଅସମାପିକା କ୍ରିୟା ରହିପାରେ, ଯେମିତି ମୁଁ ଚାଲି ଚାଲି ହଇରାଣ ହୋଇ ବାଟରେ 3ଟି ପାହାଡ ଦେଖି ଆପଣଙ୍କୁ ଭେଟିବା ପାଇଁ ଆସିଲି। ଏଇ ଯୋଉ ଏତେ ଗୁଡ଼ାଏ ଅସମାପିକା କ୍ରିୟା ଅଛି, ଦେଖି ଚାଲି ଚାଲି, ଏଇସବୁ ଅସମାପିକା କ୍ରିୟା ସତ୍ତ୍ୱେ ଏହା ଏକ ସରଳ ବାକ୍ୟ। କିନ୍ତୁ ଆମେ ଭାବୁ ଯେ ଏହା ଏକ ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନୁହେଁ, କାହିଁକିନା ସମାପିକା କ୍ରିୟା ହିଁ ନିର୍ଦ୍ଧାରଣ କରେ ତାହା ସରଳ ବାକ୍ୟ କି
ଯୋଗୀ ଜଟିଳ ବା ସଂଯୁକ୍ତ କି ଯୌଗିକ ବାକ୍ୟ କି ମିଶ୍ର ବାକ୍ୟ ହେବ। ଏଣୁ ଏଇଟି ବିଷୟରେ ସରଳ ବାକ୍ୟର ଡେଫିନେସନ୍ ବିଷୟରେ ଟିକେ ଆପଣମାନେ ଭଲକି ବୁଝନ୍ତୁ। ଏଇଟା ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ ଗ୍ରାମାର ବହି, ବିଶେଷ କରି ଏବର ଯୋଉ ହାଇସ୍କୁଲ ଗ୍ରାମାର ବହିରେ ଏଇଟା ବହୁତ ଭଲକି ବୁଝେଇ ଦିଆହେଇଛି। ଠିକ ସେମିତି ଗୋଟେ ବାକ୍ୟ ସକର୍ମକ ହେଇପାରେ, ଅକର୍ମକ ହେଇପାରେ, ଏବଂ ଏଇଟା ବି ଗଠନ ଦୃଷ୍ଟିରୁ ଏବଂ ବାକ୍ୟର ଉପାଦାନ ମାନଙ୍କର ଅବସ୍ଥାନ ଦୃଷ୍ଟିରୁ ଏ ବାକ୍ୟର ବିଭାଗ ହେଇପାରେ। ଓଡ଼ିଆରେ ସକର୍ମକ ଏବଂ ଅକର୍ମକ ଉଭୟ ବାକ୍ୟ ଚାଲେ ଏବଂ ଉଭୟ ବାକ୍ୟକୁ ଆମେ ସିଦ୍ଧ ବାକ୍ୟ ବୋଲି କହୁ। ଠିକ ସେମିତି ଯୌଗିକ ବାକ୍ୟ ଗୋଟେ ବାକ୍ୟ ଯୋଉଠି ଏକ ବା ଦୁଇ ବା ତତୋଧିକ ଦୁଇ ବା ତତୋଧିକ ପରସ୍ପର ଗୋଟେ ସଂଯୋଜକ ଅବ୍ୟୟ ମାଧ୍ୟମରେ ଏବଂ ଓ କିମ୍ବା ନହିଲେ ଅଥବା ଏମିତି ସଂଯୋଜକ ଅବ୍ୟୟ ମାଧ୍ୟମରେ ଯୋଡ଼ା ହେଇଥିବା ବାକ୍ୟ ଦୁଇଟି ସରଳ ବାକ୍ୟ କିମ୍ବା ତିନୋଟି ସରଳ ବାକ୍ୟ, ଚାରୋଟି ସରଳ ବାକ୍ୟ ବି ହେଇପାରେ। ଯୌଗିକ ବାକ୍ୟରେ କେତେ ବାକ୍ୟ ଯୋଡ଼ା ଯାଇପାରିବ ଏଇଟା ନିର୍ଭର କରେ ସେ ବକ୍ତାର କ୍ଷମତା ଉପରେ। କିନ୍ତୁ ଏଠି ଆମେ ଦେଖିବା ଯେ ଯୋଡ଼ା ହେଲା ବେଳକୁ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ଥିବେ ଓ ଅଥବା ନହିଲେ କିମ୍ବା କମା ଦେଇକି ବି, ଏବେ ଯୋଉ ମୁଁ କହୁଥିଲି ଆପଣଙ୍କୁ ଟିକେ ଆଗରୁ ଯେ ଏବେ କମା ଦେଇକି ବି ଯୋଡ଼ିବା ଆରମ୍ଭ ହେଉଛି। ବିଶେଷ କରି ଆପଣ ଯଦି ଦେଖିବେ ରୁଦ୍ର ସୁଧାନିଧି, ଆପଣମାନଙ୍କ ଭିତରେ ଯୋଉମାନେ ପଢ଼ିଥିବେ ସେମାନେ ଦେଖିବେ ରୁଦ୍ର ସୁଧାନିଧିରେ ଅନେକ ସରଳ ବାକ୍ୟ ଅଛି ଏବଂ ଏଇ ବାକ୍ୟମାନଙ୍କୁ ପୂର୍ଣ୍ଣଚ୍ଛେଦ ଦେଇକି ଯୋଡ଼ା ହେଇଛି, କମା ଦେଇକି ଯୋଡ଼ା ହେଇ ନାହିଁ। ମାନେ ତାର କାରଣ ହଉଛି ସେତେବେଳେ କମା ଏବଂ ପୂର୍ଣ୍ଣଚ୍ଛେଦର ନିୟମ ବିଷୟରେ ବିଶେଷ ଏଇଟା ଲୋକ ନଥିଲା, ବ୍ୟବହାର ଠିକ ନଥିଲା। କିନ୍ତୁ ଏବେ ଯୋଉ ନୂଆ ବହି ମାନେ ଆସୁଛି ସେଥିରେ କମା ଦେଇକି ଲେଖା ହଉଛି, କମା ଦେଇକି ଯୋଡ଼ା ଯୋଡ଼ା ଯୋଡ଼ି ଯୋଡ଼ି ହେଇକି ଅନେକ ଲମ୍ବା ଗୋଟେ ବାକ୍ୟ ଆସୁଛି। ଏବଂ ବେଳେବେଳେ ତ ନହିଲେ କିମ୍ବା କିମ୍ବା ଉପମାନ, ଉପମେୟ ପ୍ରତ୍ୟୟ ଦେଖି, ଉତ୍ପ୍ରେକ୍ଷା ଅଳଙ୍କାର ଦେଖି ବ୍ୟବହାର କରାଯାଉଛି, ସତେ କି ପରି ଏମିତି ବ୍ୟବହାର କରିକି ବି ଯୌଗିକ ବାକ୍ୟ ସୃଷ୍ଟି କରାଯାଇପାରେ। ଜଟିଳ ବାକ୍ୟରେ ଏଠି କିନ୍ତୁ ଦେଖିବା କଥା ଯୌଗିକ ବାକ୍ୟରେ ଯେ ଏମାନେ ପରସ୍ପର ନିର୍ଭରଶୀଳ ନୁହନ୍ତି। ଏଇ ଯୌଗିକ ବାକ୍ୟରେ ଆମେ ଯେଉଁଟା ଜାଣିବାର କଥା ହେଲା ଯେ ଏମାନେ ପରସ୍ପର ନିର୍ଭରଶୀଳ ନୁହନ୍ତି। ପ୍ରତିଟି କାମ ମୁଁ ସକାଳୁ ଉଠିଲି, ଦାନ୍ତ ଘଷିଲି, ଚା ପିଇଲି, ଗାଧେଇଲି, ଜଳଖିଆ ଖାଇଲି ଓ ଅଫିସ ଆସିଲି, ଏଇଟା ଓଟା ମୁଁ ଶେଷରେ ଦେଇଛି ସେ କମା କମା କରିକି କହିଲି। ଏ ବାକ୍ୟଟା ଏକ ସରଳ ବାକ୍ୟ ନୁହେଁ, ଏହା ଏକ ଯୌଗିକ ବାକ୍ୟ। କାହିଁକି ସରଳ ବାକ୍ୟ ନୁହେଁ? ଯଦିଓ ମୁଁ ଖାଇ ଖାଇ କରିଥିଲେ, ଯଦି ମୁଁ ଉଠି ଦାନ୍ତ ଘଷି ଖାଇ ମାନେ ଜଳଖିଆ ଖାଇ ଆସିଲି, ତାହେଲେ ଏଇଟା ସରଳ ବାକ୍ୟ ହେଇଥାନ୍ତା, କାହିଁକିନା ସେଠି ସମାପିକା କ୍ରିୟା ନଥିଲା। କିନ୍ତୁ ଉଠିଲି, ଖାଇଲି, ଦେଖି ମାନେ ଦାନ୍ତ ଘଷିଲି, ପୁରା ସମାପିକା କ୍ରିୟା ଅଛି ଏବଂ ସେ ସମାପିକା କ୍ରିୟାର ପୁରୁଷବଚନ ପ୍ରତ୍ୟୟ ଅଛି। ଯୋଉଠି ବି ଅଟକି ଗଲେ ସେ ଏହା ଏକ ପୂର୍ଣ୍ଣ ବାକ୍ୟ ହେଇପାରନ୍ତା। ମୁଁ ସକାଳୁ ଉଠିଲି ଗୋଟେ ପୂର୍ଣ୍ଣ ବାକ୍ୟ ହେଇପାରିବ, କିନ୍ତୁ ମୁଁ ସକାଳୁ ଉଠି ପୂର୍ଣ୍ଣ ବାକ୍ୟ ହେଇପାରିବ ନାହିଁ। ଏଣୁ ଏଇ ଉଠି ଯୋଉ ଅନେକ ସମାପିକା କ୍ରିୟାର ଅଭାବରେ ଆମେ କହୁ ଯେ ଏହା ଏକ ଯୌଗିକ ବାକ୍ୟ ନୁହେଁକି ଏହା ଏକ ସରଳ ବାକ୍ୟ ବୋଲି। ଜଟିଳ ବାକ୍ୟରେ କିନ୍ତୁ ଏଇ ଯୋଉ ବାକ୍ୟର ଏକାଧିକ ଯୋଉ ବାକ୍ୟ ରହନ୍ତି ବା ଯୋଉ ଆଶ୍ରିତ ଉପବାକ୍ୟ ଥାନ୍ତି, ସବଅର୍ଡିନେଟ୍ କ୍ଲଜ୍ ରହନ୍ତି, ସେମାନେ ପରସ୍ପର ଗୋଟେ ମୂଳ ଯୋଉ କ୍ଲଜ୍ ଥାଏ, ପ୍ରଧାନ ଉପବାକ୍ୟ ଥାଏ, ତାକୁ ଆଶ୍ରା କରିକି ହିଁ ରହନ୍ତି। ସେ ଆଶ୍ରା ପାଇଁ ବହୁ ସମୟରେ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ବି ଆଶ୍ରିତ ପରି ମନେ ହୁଏ ଏବଂ ସେ ଆଶ୍ରା ପାଇଁ ହିଁ ବାକ୍ୟଟି ଜଟିଳ ବାକ୍ୟରେ ହୁଏ। ଯେମିତି ଉଦାହରଣ ଦିଆଯାଇପାରେ, ଯାହାକୁ ଏମିତି ଯାହାର ପୁଅକୁ ସାପ କାମୁଡ଼ିଛି, ଏଇଟା ଦେଖନ୍ତୁ ଗୋଟେ ପୂର୍ଣ୍ଣ ବାକ୍ୟ ପରି ଲାଗୁଛି କାହିଁକିନା ଏଠି ସମାପିକା କ୍ରିୟା ଅଛି, କିନ୍ତୁ ଏହା ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁନାହିଁ। ଯାହାର ପୁଅକୁ ସାପ କାମୁଡ଼ିଛି ପୂର୍ଣ୍ଣ କରିବା କାରଣ ହଉଛି ଯେ ଯାହାର, ଯଦି କିଏ କହିଥାନ୍ତେ ଯେ ରାମର ପୁଅକୁ ସାପ କାମୁଡ଼ିଛି ତାହେଲେ ବାକ୍ୟଟା ପୂର୍ଣ୍ଣାଙ୍ଗ ହେଇଥାନ୍ତା, କିନ୍ତୁ ଯାହାର କୁହାହେଲା ତାହାର କଣ ହେବ ସେ ବିଷୟରେ ଆସିବ ଗୋଟେ। ଏଇ ଯୋଉ ଏଇ ଯାହାର ଯୋଉ ସର୍ବନାମ ବ୍ୟବହାର କରାହେଲା, ଏହା ଫଳରେ ତା ମା ପାଳ ଦୌଡ଼ି ଦେଖିଲେ ଡରୁଛି, ଏଇଟା ଯେ ତା ମା କହିକି ସେ ଯାହାରକୁ ଯୋଉ ତା ମା ସହିତ ଯୋଡ଼ିକି ତାର ଏଇ ଯୋଉ ସର୍ବନାମ ଆଗକୁ ସାମ୍ନାକୁ ନିଆ ଅଣା ହେଇଛି ଏବଂ ତାର ମୂଳ ତା ମା ଡରୁଛି ଯାହାର
ପୁଅକୁ ସାପ କାମୁଡ଼ିଛି, ଏଇଟା ହଉଛି ମୂଳ ଠିକ ବାକ୍ୟ, ମାନେ ଗଦ୍ୟର ବାକ୍ୟ, କିନ୍ତୁ ଆମେ ଏଇଟା ପ୍ରବଚନ କଲା ବେଳକୁ ଆଗକୁ ଆଣିକି କହିଦେଉ ଯେ ଯାହା ଯାହାର ପୁଅକୁ ସାପ କାମୁଡ଼ିଛି ତାର ମା, କିନ୍ତୁ ତାର ମାଟା ଆଗ ରହିଲେ ଗଦ୍ୟରେ ହେତେ ତା ଆଗରେ ରହନ୍ତା। ଏଣୁ ଏଇ ଜଟିଳ ବାକ୍ୟରେ ଏଇମିତି ବାକ୍ୟ ମାନେ ପରସ୍ପର ଆଶ୍ରିତ ଭାବରେ ହିଁ ରହନ୍ତି। ମିଶ୍ର ବାକ୍ୟ ଏମିତି, ସେଠି ସରଳ ଯୌଗିକ ଜଟିଳ ସବୁ ମିଶାମିଶି ହେଇକି ଯେତେବେଳେ ଗୋଟେ ବାକ୍ୟ ରହେ, ଆଉ ଗୋଟେ ସରଳ ବାକ୍ୟ ସହିତ ଗୋଟେ ଜଟିଳ ବାକ୍ୟ ମିଶିପାରେ, ଜଟିଳ ବାକ୍ୟ ସହିତ ଗୋଟେ ଯୌଗିକ ବାକ୍ୟ ମିଶିପାରେ, ଯୋଉ ବାକ୍ୟରେ ମାନେ ସରଳ ସରଳ ଯୌଗିକ ଜଟିଳ ପରସ୍ପର ମିଶିକି ଥାନ୍ତି, ଏଇଟାକୁ ଆମେ ମିଶ୍ର ବାକ୍ୟ ବୋଲି କହିପାରିବା। ଆମେ ଆମର ଶେଷ ଏକକ ଆଡ଼କୁ ଆସିବା, ସେଇଟା ହଉଛି ବାକ୍ୟର ରୂପାନ୍ତରଣ। ସବୁ ଭାଷାରେ ବାକ୍ୟ ଗୁଡ଼ିକ ରୂପାନ୍ତରିତ ହୁଅନ୍ତି, କାହିଁକି ନା ମୁଁ ଯଦି ସମୟ ହୁଏ ଆପଣଙ୍କୁ ବାକ୍ୟ ବିଜ୍ଞାନର ଆଉ ଗୋଟେ ଟିକେ ଗଭୀର ତତ୍ତ୍ୱ ବିଷୟରେ କହିବି। ସେଇଟା ହେଲା ଯେ ଆମେ ଯେତେବେଳେ ଶିଶୁ ଚମ୍ସ୍କି ଯୋଉ ତାଙ୍କର ବାକ୍ୟ ବିଜ୍ଞାନ ବିଷୟରେ ସିନ୍ଥେଟିକ୍ ମଡେଲ କିମ୍ବା ଯୋଉ ଶେଷରେ ଯୋଉ ଏବେ ନୂଆ ନୂଆ ବାକ୍ୟ ସମ୍ପର୍କରେ ଯୋଉ ଥିଓରି ଦେଉଛନ୍ତି, ଗଲା କ୍ଲାସରେ ମୁଁ ଅଳ୍ପ ଆଲୋଚନା କରିଥିଲି, ସେଇଟା ହଉଛି ଯେ ଆମେ ବାକ୍ୟ ସବୁ ଶିଖୁ ନାହୁଁ। ଗୋଟେ ଶିଶୁ ଯେତେବେଳେ ଆହରଣ କରୁଛି ବାକ୍ୟ, ସେ ବାକ୍ୟ ସବୁ ଶିଖୁ ନାହିଁ, କିନ୍ତୁ ବାକ୍ୟର ଗୋଟେ ପ୍ୟାଟର୍ନ ଶିଖୁଛି ବା ଗୋଟେ ସଂରଚନା ଶିଖୁଛି, ଏବଂ ସେ ସଂରଚନା ଯେତେବେଳେ ଦେଖୁଛି ଯେ ମନେ କରନ୍ତୁ ଆପଣ ଦେଖିଲେ ସେ ଶିଖୁଛି ଯେ ମାଛ ପହଁରୁଛି, ସେ ଯେତେବେଳେ ଦେଖୁଛି ପହଁରିବା ଗୋଟେ ସବଜେକ୍ଟ ଏବଂ ତାର ପହଁରିବା ଏଇଟା ସେ ଶିଖିଲା ପରେ ସେ ଯୋଉ ଯୋଉ ଜୀବ ପହଁରି ପାରନ୍ତି ସେଇ ଅର୍ଥ ଭୂମିକା ସେଇ ଅର୍ଥ ସାମର୍ଥ୍ୟ ଥିବା ସମସ୍ତ ଜୀବମାନଙ୍କୁ ସେ କହୁଛି ଯେ ମୁଁ ପହଁରୁଛି, ସରି ସେ ପହଁରୁଛି ବୋଲି କହୁଛି। ହ୍ୟାଲୋ, ହଁ ସାର୍, ଶୁଭୁଛି ସାର୍। ସେ ପହଁରୁଛି ବୋଲି କହୁଛି। ଏଣୁ ଆମର ଆମେ ଦେଖିପାରିବା ଯେ ବାକ୍ୟର ରୂପାନ୍ତରଣ ଏହା କେବଳ ଆମେ ଆମେ ପୃଥିବୀରେ ଯେତେ ବାକ୍ୟ ବ୍ୟବହାର କରୁ ସବୁ ବାକ୍ୟକୁ ଆମେ ବ୍ୟାକରଣ ଦୃଷ୍ଟିରୁ ଆମେ ଶିଖୁନାହୁଁ, ଆମେ ବାକ୍ୟର ଗୋଟେ ପ୍ୟାଟର୍ନ ଶିଖୁ ଏବଂ ସେଇ ପ୍ୟାଟର୍ନ ଅନୁସାରେ ଆମେ ସମୟକ୍ରମେ ବାକ୍ୟମାନଙ୍କୁ ତିଆରି କରିଚାଲୁ, ଅସରନ୍ତି ବାକ୍ୟ ତିଆରି କରିଚାଲୁ। ଏଣୁ ଏବେ ଗୋଟେ ଅଧ୍ୟୟନ ଚାଲିଛି ଯେ କୌଣସି ଗୋଟେ ଭାଷାରେ ଯୋଉ ଭାଷାରେ କେତେ ପ୍ରକାର ବାକ୍ୟ ସମ୍ଭବ, ମନେ କରନ୍ତୁ 5000 ପ୍ରକାର ବାକ୍ୟ, 10000 ପ୍ରକାର ବାକ୍ୟ ହେଇପାରେ କିମ୍ବା ଆହୁରି କମ୍ ହେଇପାରେ, ଭିନ୍ନ ଭିନ୍ନ ଭାଷା ଅଛି। ଏଇ ଯୋଉ ଉପାଦାନ ମାନଙ୍କର ସଜ୍ଜୀକରଣ, ଯେହେତୁ ଆମର ବାକ୍ୟରେ ଉପାଦାନ ମାନଙ୍କର ସଜ୍ଜୀକରଣ ହିଁ ବାକ୍ୟ, ଏବଂ ଏ ସଜ୍ଜୀକରଣ ବେଳକୁ ଗୋଟେ ନିୟମ ତାକୁ ଗଭର୍ନ କରେ ବା ଗୋଟେ ଅନୁମିତି ରଖେ, ସେ ନିୟମକୁ ଆମେ ଜାଣିଗଲା ପରେ ଏଇ ସଜ୍ଜୀକରଣ କେତେ ପ୍ରକାର, ଏଇ ବିନ୍ୟାସ କେତେ ପ୍ରକାର ହେଇପାରିବ, ଏଇଟା ସ୍ଥିର ହେଇଗଲେ ଆଉ ଅସୁବିଧା ହୁଏ ନାହିଁ। ଏବଂ ରୂପାନ୍ତରଣ ପାଇଁ ଯୋଉ ଭିନ୍ନ ଭିନ୍ନ ରୂପାନ୍ତରଣ ଅଛି, ଏଇ ରୂପାନ୍ତରଣ କେମିତି ହେବ, ଗୋଟେ ପ୍ରତିଟି ଭାଷାରରେ ରୂପାନ୍ତରଣର ଅଲଗା ଅଲଗା ପ୍ରକ୍ରିୟା ଅଛି। ମୁଁ ଆପଣମାନଙ୍କୁ ଜଷ୍ଟ କେବଳ ଉଦାହରଣ ଦେବା ପାଇଁ ଗୋଟେ ପଶ୍ଚିମ ଓଡ଼ିଶାର ବାକ୍ୟ କହୁଛି, ଯୋଉଟା ଆପଣ ବୁଝିଯିବେ। ମୁଁ ଯାଉଛି, ଏଇଟା ଯଦି ଏଇ ସମ୍ବଲପୁର ଅଞ୍ଚଳରେ ଜଣେ ଲୋକ କହୁଛି, ତାକୁ ନାସ୍ତିକରଣ କରିବା ପାଇଁ ଆପଣ କହିବେ, ସେ କହିବ ଯେ ମୁଇଁ ନାଇଁ ଯିବାର, ଆପଣ କରିବେ ମୁଁ ଯାଉ ନାହିଁ, ମୁଇଁ ନାଇଁ ଯିବାର ଯେନ୍ କହୁଛି, ଏଇ ବାର କୋଉଠୁ ଆସିଲା, ଯିବାର ମୁଇଁ ନାଇଁ ଯିବାର, ଏଇ ନାସ୍ତିକରଣରେ ଦେଖନ୍ତୁ ତାର ଯୋଉ ନାସ୍ତିକରଣ ଉପାଦାନଟି ଆଗକୁ ପଳେଇ ଆସୁଛି, ଓଡ଼ିଆରେ ମୁଁ ଯାଉ ନାହିଁ, ଯାଉ ଅଛି, ଅଛି ବଦଳରେ ଆପଣ ନାହିଁ ରୂପାନ୍ତରଣ କରିଦେଲେ ସମ୍ଭବ, ମୁଁ ଯାଉ ଅଛି, ମୁଁ ଯାଉ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ପିଲା ଯେତେବେଳେ ସେଇ ସେ ସମାନ ବାକ୍ୟକୁ ମୁଁ ଯାଉଛି ମୁଇଁ ନାଇଁ ଯିବାର, ସେ ନାଇଁ କେବଳ ଆଗକୁ ଆଣୁ ନାହିଁ, ସେ ଯୋଉ ଭାରର ଯୋଉ ଅଛି ଯିବାର, ସେ ବାର ଗୋଟେ ଆଣୁଛି, ଅଧିକ ଯୋଡୁଛି। ଏଇ ବିଷୟରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ହେଇକି ଦେଖାଦେଇଛି ଯେ ପ୍ରତିଟି ଭାଷାର ନାସ୍ତିକରଣ କେବଳ ଏକ ଉପାଦାନ ନୁହେଁ,
ସେଇଟା କେବଳ ଯୋଡ଼ି ଦିଆଯାଏ ନାହିଁ, ନାଇଟେ ଯୋଡ଼ି ଦେଲେ କିମ୍ବା ନଅଟେ ଯୋଡ଼ି ଦେଲେ ହେଇଯାଏ ନାହିଁ, ପ୍ରତିଟି ଭାଷାର ନାସ୍ତିକରଣର ଗୋଟେ ନିୟମ ଥାଏ। ଠିକ ସେମିତି ଯୋଉ ଆମର କହିପାରିବା ବିସ୍ମୟ କରିବା ପାଇଁ, ବିସ୍ମୟ ସୂଚକ ବାକ୍ୟ ରୂପାନ୍ତରଣ କରିବା ପାଇଁ, କିମ୍ବା ଯେକୌଣସି ଆମେ ଦେଖିବା ଯେ ଅର୍ଥଗତ ରୂପାନ୍ତରଣ ଯେତେ ଅଛି, ଏ ଅର୍ଥଗତ ରୂପାନ୍ତରଣ ପାଇଁ ଆମେ ଦେଖୁ ଯେ ଅର୍ଥଗତ ରୂପାନ୍ତରଣରେ ଆମେ ଇଚ୍ଛା କଲେ ଆମେ ରୂପାନ୍ତରଣ ସବୁ ଭାଷା ସବୁ ବାକ୍ୟକୁ କରିପାରିବା ନାହିଁ, ସବୁ ବାକ୍ୟକୁ ହେଇପାରିବ ନାହିଁ। ସୂର୍ଯ୍ୟ ଉଦୟ ହୋଇଛି, ସୂର୍ଯ୍ୟ ଉଦୟ ହୋଇନାହିଁ, ଆପଣ ଏଇଟା କିନ୍ତୁ ଏଇଟା ମୂଳ ବାକ୍ୟର ମୂଳ ବାକ୍ୟର ଯାହା ଅର୍ଥ ପ୍ରକାଶ କରୁଥିଲା ସୂର୍ଯ୍ୟ ଉଦୟ ହେଇଥିଲେ, ଏଠି ସୂର୍ଯ୍ୟ ଉଦୟ ହୋଇନାହାନ୍ତି। ତେଣୁ ବାକ୍ୟର ରୂପାନ୍ତରଣ ହେଉଛି ଭାବର ରୂପାନ୍ତରଣ କେବଳ ନୁହେଁ, ରୂପାନ୍ତରଣ କିନ୍ତୁ ତା ସହିତ ଷ୍ଟ୍ରକ୍ଚରର ବି ରୂପାନ୍ତରଣ ବା ଗଠନର ବି ରୂପାନ୍ତରଣ। ଆମର ସେମିତି ଯୋଉ ସଂରଚନାତ୍ମକ ଯୋଉ ବାକ୍ୟ ସବୁ ରହିଛି ସେ ବାକ୍ୟ ମାନଙ୍କର ରୂପାନ୍ତରଣ ପାଇଁ ଆମେ କିଛି ନିୟମ ଅଛି, ଆପଣ ସେଟା ଜାଣିଛନ୍ତି, ସରଳ ବାକ୍ୟକୁ କେମିତି ଜଟିଳ ବାକ୍ୟରେ ରୂପାନ୍ତରଣ କରାଯାଇ ପାରିବ, କିନ୍ତୁ ସବୁ ସରଳ ବାକ୍ୟକୁ ଜଟିଳ ବାକ୍ୟରେ ରୂପାନ୍ତରଣ କରାଯାଇ ପାରିବ ନାହିଁ, କିମ୍ବା ସବୁ ଜଟିଳ ବାକ୍ୟକୁ ସରଳ ବାକ୍ୟରେ ରୂପାନ୍ତରଣ କରାଯାଇ ପାରିବ ନାହିଁ। ଏଇଟା ଆପଣ ଜାଣି ରଖିବା ଉଚିତ, ଯେମିତି ମାନେ ମଝିରେ ସମସ୍ତେ ଜାଣି ରଖିବା ଉଚିତ ଯେ ସବୁ ଶବ୍ଦର ଗୋଟେ ବିପରୀତ ଶବ୍ଦ ରହିପାରିବ। ଯଦିଓ ବୈଜ୍ଞାନିକ ମାନେ କହୁଛନ୍ତି ଯେ ହଁ ପ୍ରତି ବଡିର ଗୋଟେ ଆଣ୍ଟିବଡି ଅଛି, ପ୍ରତି ପଦାର୍ଥର ଗୋଟେ ଆଣ୍ଟି ମେଟର ଅଛି, କିନ୍ତୁ ସବୁ ଶବ୍ଦର ମାନେ କିନ୍ତୁ ଜଣେ କହିବ ଯେ ଗଛର ବିପରୀତ କ'ଣ, ତାହେଲେ ଜଣେ କହିପାରେ ମାଛ, ଏମିତି ନୁହେଁ, କାହିଁକିନା ଗଛର ବିପରୀତ କିଛି ନାହିଁ। ଗଛର ବିପରୀତ ମାନେ ମୂଳର ଆପଣ ବିପରୀତ ଅଗ କହିପାରନ୍ତି, ତଳ ଉପରକୁ ନେଇକି ସ୍ଥାନକୁ ନେଇକି, କିନ୍ତୁ ଗଛର ବିପରୀତ ଆପଣ ଆଉ କିଛି କହିପାରିବେ ନାହିଁ। ଠିକ ସେମିତି ପ୍ରତିଟି ବାକ୍ୟର ଆପଣ ଜଟିଳରୁ ସରଳକୁ, ସରଳରୁ ରୂପାନ୍ତରକୁ କରିହେବ ନାହିଁ, କିନ୍ତୁ ଅନେକ ବାକ୍ୟର ରୂପାନ୍ତରଣ କରିହୁଏ, ଏବଂ ଯୋଉ ଗୁଡ଼ିକ କରିହୁଏ ଆପଣଙ୍କର ଏଇ ବହିରେ ସେଇଟା ରୂପାନ୍ତରଣର ଭଲ ବହୁତ ଭଲ ଉଦାହରଣ ଦିଆଯାଇଛି, ଏବଂ ବହୁତ ସୁନ୍ଦର ଭାବରେ ବି ବୁଝାଯାଇଛି, ଏଇଟା କିଛି ବୁଝିବାର ବିଶେଷ କିଛି ନାହିଁ। ତେବେ ଆଉ ଗୋଟେ କଥା ଯୋଉଟା ବୁଝିବାର ଅଛି ସେଇଟା ହେଲା ଯେ ବାକ୍ୟର ଯୋଉ ପରିବର୍ତ୍ତନ ଆସୁଛି ସମୟକ୍ରମେ ଯୋଉ ପରିବର୍ତ୍ତନ ଆସୁଛି ସେଇଟା କେମିତି ଓଡ଼ିଆ ସଂରଚନାରେ ବିଶେଷ ନିୟମ ଥିଲା ଏକଦା, ସେଇଟା କେମିତି ସମୟକ୍ରମେ ବଦଳି ବଦଳି ଚାଲିଛି, ଏବଂ ସେ ବିଷୟରେ ଯୋଉ ସୁବିଧା ଏବଂ ଅସୁବିଧା ଅଛି ସେଇଟା ଆପଣ ଜାଣିବେ। ସେଇଟା ହଉଛି ଦେଖନ୍ତୁ ଆମର ଆମେ ଗଲା କ୍ଲାସରେ ବି ଆଲୋଚନା କରିଥିଲେ ଯେ ଆମର ଯୋଉ କ୍ରମ ହେଉଛି କର୍ତ୍ତା, କର୍ମ ଓ କ୍ରିୟା, ଏଇ କ୍ରମଟି ହେଉଛି ଓଡ଼ିଆରେ ଠିକ କ୍ରମ। ଯେମିତି ଇଂରାଜୀରେ କର୍ତ୍ତା, କ୍ରିୟା ଏବଂ କର୍ମ, ଆଇ ଏମ୍ ଗୋଇଂ ଟୁ ସ୍କୁଲ, ଏଠି ସ୍କୁଲ ହେଉଛି କର୍ମ, ସେଇଟା ପଛରେ ରହୁଛି, କ୍ରିୟା ଏବଂ କର୍ତ୍ତା ଯେତେ ପାଖରେ ସମ୍ଭବ ରହୁଛନ୍ତି। ଠିକ ସେମିତି ଆମର ମୁଁ ସ୍କୁଲକୁ ଯାଉଛି, ସ୍କୁଲ ଦେଖନ୍ତୁ କର୍ତ୍ତା ପାଖରେ ରହୁଛି ଏବଂ କ୍ରିୟାଟା ଦୂରରେ ରହୁଛି, ଏବଂ ଦୂରରେ ରହିଲେ ବି କାହିଁକି ଅର୍ଥ ପ୍ରତୀତିର ଅସୁବିଧା ହେଉ ନାହିଁ, କାହିଁକି ନା କ୍ରିୟାରେ କର୍ତ୍ତାର କିଛି ଅଂଶ ରହିଛି, ଯୋଉ ଅଂଶ ଫଳରେ ଆମେ କ୍ରିୟାର ଅଭାବରେ ବି ସ୍କୁଲକୁ ଯାଉଛି ବୋଲି ଯଦି ଗୋଟେ ପିଲା କହେ ଯେ ଆମେ ଜାଣିଯିବା ଯେ ସେ ସ୍କୁଲକୁ ଯାଉଛି ବୋଲି, ବା ମୁଁ ଯାଉଛି ଯିଏ କହୁଛି ସେ ଯାଉଛି ବୋଲି ଆମେ ଜାଣିଯିବା, ମୁଁ ସ୍କୁଲକୁ ଯାଉଛି, ସ୍କୁଲକୁ ଯାଉଛି ଏଠି ମୁଁ ବୋଲି ଜାଣିଯିବା। ଠିକ ସେ ଏଇ ଯୋଉ କ୍ରମ ଆମର ଓଡ଼ିଆରେ ଥିଲା, ଏଇ କ୍ରମଟା ଏବେ ଆସ୍ତେ ଆସ୍ତେ ଆମର ଭାଷା ଭିନ୍ନ ପ୍ରଭାବରୁ ବଦଳି ବଦଳି ଚାଲିଛି, ଏବଂ କବିତାରେ ତ ଏଇଟା ବହୁତ ବଦଳୁଛି, ଏବଂ ଯାହା ଫଳରେ କବିତା ବୁଝାମଣାର ବି ଅସୁବିଧା ହେଉଛି, ଏବଂ କବିତା ଆସ୍ତେ ଆସ୍ତେ ଦୁର୍ବୋଧ୍ୟ ହେବାର ଏଇଟା ବି ଗୋଟେ କାରଣ ଯେ କୋଉଟା କୋଉଠି ରହିବ ଏଇଟି ବିଷୟରେ ଆମର ଓଡ଼ିଆରେ ବିଶେଷ ଚର୍ଚ୍ଚା ହୋଇନାହିଁ, କ୍ରମ ବିଷୟରେ ଓଡ଼ିଆରେ ବହୁତ କମ୍ ଚର୍ଚ୍ଚା ହେଇଛି। ମନେ କରନ୍ତୁ ହରି, ଯଦୁ ଏବଂ ମୁଁ ଘରକୁ ଗଲୁ ଠିକ ନା ମୁଁ ହରି ଏବଂ ଯଦୁ ଘରକୁ ଗଲୁ, ଏଇଟା ଠିକ, କିଏ ମୁଁ ପ୍ରକୃତିରେ ଆଗ ରହିବ ନା ଅଲଗା ଦୁଇ ଜଣ ଆଗ ରହିବେ, ଏଇଟା ପ୍ରକୃତିରେ ଅଲଗା ସବୁ ଭାଷା ମାନଙ୍କର ବିଶେଷ କରି ଇଂରାଜୀ ଭାଷାରେ ଏଇଟା ରୁଲ ଗଭର୍ନ, ଏଇଟା ଗୋଟେ ରୁଲ ରହିଯାଇଛି ଯେ କିଏ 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 ଆଗ ରହିବ, ଫାର୍ଷ୍ଟ ପର୍ସନ ଆଗ ରହିବ ନା ସେକେଣ୍ଡ ପର୍ସନ ଆଗ ରହିବ ନା ଥାର୍ଡ ପର୍ସନ ଆଗ ରହିବ, ଏଇଟା ରୁଲ ଅଛି, କିନ୍ତୁ ଆମ ଭାଷାରେ ଲୋକମାନେ ଇଚ୍ଛା ଅନୁସାରେ ବ୍ୟବହାର କରୁଛନ୍ତି। ଆମକୁ ଏଇ ଅସୁବିଧାରୁ ଆମେ ଶୀଘ୍ର ମୁକ୍ତି ମିଳିବାକୁ ଦରକାର, କାହିଁକିନା ଆମର ଭାଷା ଯଦି ରୁଲ ଗଭର୍ନ ହେବ ନାହିଁ ବା ବ୍ୟାକରଣିକ ଶୃଙ୍ଖଳାରେ ଆମେ ବନ୍ଧା ହେବା ନାହିଁ,
ତାହେଲେ ଆମର ଭାଷା ଏପଟ ସେପଟ ହେଇଯିବାର ସମ୍ଭାବନା ବହୁତ ରହିଛି। ବହୁତ ଲୋକ ସେଥିପାଇଁ ବି ଡରୁଛନ୍ତି ଯେ ଆମର ଓଡ଼ିଆ ଭାଷା ମରି ମରି ଚାଲୁଛି ବୋଲି। ଠିକ ସେମିତି ଯୋଉ ଅନ୍ୱିତି, ଆମେ ସଂସ୍କୃତରେ ପ୍ରକୃତିରେ ବିଶେଷ୍ୟ ଏବଂ ବିଶେଷଣର ଅନ୍ୱିତି ଥିଲା। ସୁନ୍ଦର ପିଲା, ସୁନ୍ଦରୀ ଝିଅ, କିନ୍ତୁ ଏବେ ଆମେ ଭଲ ପିଲା ଭଲ ଝିଅ, ଭଲର ଭଲି ଝିଅ ଆମେ କରୁନୁ, କିମ୍ବା ଆମେ କରୁନୁ ଯେ ଶିକ୍ଷିତ ଲୋକ ଶିକ୍ଷିତା ନାରୀ ଆମେ କରୁଛୁ, କିନ୍ତୁ ଆମେ କରୁନୁ ଯେ ସ୍ୱାଧୀନ ନାରୀ ସ୍ୱାଧୀନ ଲୋକ, ସ୍ୱାଧୀନା ନାରୀ ଆମେ ଆସ୍ତେ ଆସ୍ତେ କରିବା ଛାଡ଼ିଦେଲୁନି। ସଂସ୍କୃତରେ ଏଇଟା କିନ୍ତୁ ଥିଲା। ଏଣୁ ଲିଙ୍ଗଗତ ଅନ୍ୱିତି ଆମର ଯୋଉ ଥିଲା ଭାଷାର, ସେଇଟା ଆସ୍ତେ ଆସ୍ତେ ସରି ସରି ଆସୁଛି। କ୍ରମରେ ବି ଆମର ଟିକେ ଦୁର୍ବଳତା ଆସ୍ତେ ଆସ୍ତେ ବଢି ଚାଲିଛି, ଏବଂ ଆମ ଭାଷାର ଅନ୍ୱିତି ଆସ୍ତେ ଆସ୍ତେ ଯୋଉ ଲିଙ୍ଗଗତ ଥିଲା ଅନ୍ୱିତି ସରି ସରି ଆସୁଛି। କିନ୍ତୁ ଗୋଟେ ଅନ୍ୱିତି, କ୍ରିୟା ଏବଂ କର୍ତ୍ତାର ଅନ୍ୱିତି ଆମ ଭାଷାର ସବୁଠାରୁ ବହୁତ ଗୋଟେ କଠିନ ନିୟମ। ଏଇଟା ଯଦି ହେବ ନାହିଁ ତାହେଲେ ଗୋଟେ ବାକ୍ୟ ଅର୍ଥଶୂନ୍ୟ ହେଇଯାଏ, ଏବଂ ଏଇ ଅନ୍ୱିତି ଫଳରେ ହିଁ ଆମେ ଗୋଟେ କେବଳ କ୍ରିୟାକୁ ବି ବାକ୍ୟ ଭାବରେ ବ୍ୟବହାର କରିପାରୁ, କିମ୍ବା କେବଳ କର୍ତ୍ତାକୁ ବି ବାକ୍ୟ ଭାବରେ ବ୍ୟବହାର କରିପାରୁ। ଠିକ ସେମିତି ଯୋଉ ଆମର ଲୋପ ବାକ୍ୟରେ ଅଛି, ମାନେ ଉପାଦାନ ମାନଙ୍କର ଯୋଉ ଲୋପ, ବେଳେବେଳେ କର୍ତ୍ତାର ଲୋପ ହେଇପାରେ, କର୍ମର ଲୋପ ହେଇପାରେ, କ୍ରିୟାର ଲୋପ ହେଇପାରେ, ଏବଂ ଏଇ ଲୋପ ସବୁବେଳେ ସବୁ ଭାଷାରେ ସମ୍ଭବ ନୁହେଁ। ଆମ ଭାଷାରେ ବି ଲୋପ ବହୁତ ବେଶୀ ହୁଏ ନାହିଁ, କମ୍ ହିଁ ହୁଏ। ଏବଂ ଆପଣ ବହିରେ ଏ ବିଷୟରେ ବି କିଛି କିଛି ଉଦାହରଣ ଦିଆହେଇଛି, କିନ୍ତୁ ଲୋପ ଗୋଟେ ବହୁତ ବଡ ମାନେ ସେଇଟା କେବଳ ବଚନ କୁଣ୍ଠ ଯେଉଁମାନେ ଯେଉଁମାନେ କିଛି ଅଳ୍ପ କହିବା ପାଇଁ ଚାହାନ୍ତି ସେଇମାନେ ହିଁ ଲୋପ କରନ୍ତି। କିନ୍ତୁ ମୁଁ ମୋର ଯାହା ବ୍ୟକ୍ତିଗତ ପ୍ରତୀତି ଅବଧାରଣା ଯେ ଓଡ଼ିଆ ଲୋକମାନେ ବେଶୀ କହିବା ପାଇଁ ଭଲ ପାଆନ୍ତି, ବେଶୀ ଖାଇବା ପାଇଁ ଏବଂ ବେଶୀ କହିବା ପାଇଁ ଭଲ ପାଆନ୍ତି। ଏଇଟା ମୋର ଅବଧାରଣା, ଏଇଟାକୁ କେହି ସିରିୟସଲି ନେବେ ନାହିଁ। ଠିକ ସେମିତି ଆଉ ଗୋଟେ କଥା କହି ଆମେ ଆମର ଆଲୋଚନାକୁ ଯିବା, ସେଇଟା ହଉଛି ଯେ ବାକ୍ୟ ଯଦିଓ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଏକକ, ବାକ୍ୟ ହିଁ ସବୁଠାରୁ ସର୍ବନିମ୍ନ ଏକକ, ଗୋଟେ ସମ୍ପୂର୍ଣ୍ଣ ଅର୍ଥପୂର୍ଣ୍ଣ ଏକକ ଯୋଉଟା ଆମେ ଗଲା କ୍ଲାସରେ ବାରମ୍ବାର କହିଥିଲେ, କିନ୍ତୁ ବାକ୍ୟ ସର୍ବଶେଷ ଏକକ ନୁହେଁ, ସ୍ୱୟଂ ସମ୍ପୂର୍ଣ୍ଣ ଏକକ, କିନ୍ତୁ ବାକ୍ୟକୁ ଅନେକ ବାକ୍ୟରେ ଯୋଡ଼ି ଯୋଡ଼ି ହିଁ ଆମେ ଭାବ ପ୍ରକାଶ କରୁ, ଏବଂ ଏଇ ଭାବ ପ୍ରକାଶ ପାଇଁ ଗୋଟେ ଭାଷା ବଞ୍ଚେ। ଏଣୁ ବାକ୍ୟ ପଦ୍ୟ ବ୍ୟାକରଣରେ ଯିଏ ବି ଯିଏ ଲେଖିଛନ୍ତି ଭର୍ତ୍ତୃହରି, ବାକ୍ୟକୁ ଏବଂ ପଦକୁ ନିର୍ଭର କରି ଯୋଉ ବ୍ୟାକରଣ, ସିନ୍ଟାଟିକ୍ ଗ୍ରାମାର ବୋଲି ଆମେ ଯୋଉଟା ଚମ୍ସ୍କି ପରବର୍ତ୍ତୀ ପର୍ଯ୍ୟାୟରେ ଇଂରାଜୀରେ କଲେ, ସେ ବାକ୍ୟ ପଦ୍ୟ ଏବଂ ସିନ୍ଟାଟିକ୍ ଗ୍ରାମାର ତୁଳନା ଏବେ ବହୁତ ମାନେ ଚର୍ଚ୍ଚାରେ ସମଗ୍ର ପୃଥିବୀରେ ଅଛି। କିନ୍ତୁ ତାର ସତ୍ତ୍ୱେ ବି ବାକ୍ୟର ବାହାରେ ଏବଂ ଆଦିଭାଷିକତା ବି ଅନେକ ରହିଛି, ମାନେ ମେଟା ଲାଙ୍ଗୁଏଜ ଅନେକ ରହିଛି, ଯୋଉ ଭାଷା ବାହାରେ ବି ଆମେ ଅନେକ କଥା କହୁ। କାହିଁକି ନା ଏଇ ସମୟ ବିଶେଷ କରି ମଣିଷ ଯେତେ ଯେତେ ଶିକ୍ଷିତ ହେଉଛି, ଯେତେ ଯେତେ ଜାଣୁଛି, ଯେତେ ଯେତେ ନିଜକୁ ପ୍ରକାଶ କରିବାର ଭିନ୍ନ ଭିନ୍ନ ଉପାଦାନ ପାଉଛି, ସେତେ ସେତେ ଅଧିକ ମଣିଷ ହଉଛି ଚତୁର ବି ହଉଛି, ଏବଂ ନିଜକୁ ଲୁଚେଇବା ପାଇଁ ଏବଂ ନିଜର ଭାଷାକୁ ପ୍ରକାଶ କରିବା ପାଇଁ ଉଭୟ କାମ ପାଇଁ ଜାଣି ସତର୍କ ଏବଂ ସମର୍ଥ ଭାବରେ ଭାଷାକୁ ବ୍ୟବହାର କରୁଛି। ଏଣୁ ନା କହିଲେ ଏବେ ହଁ ବୁଝିବା, ଯୋଉଟା ଟିଏସ୍ ଇଲିଅଟ୍ ତାଙ୍କ କବିତାରେ କହିଛନ୍ତି, ଏଇଟା ଗୋଟେ ଏମିତି ସମୟ ଆସିଛି ଯେତେବେଳେ ନା କହିଲେ ହଁ ବୁଝା ପଡୁଛି ଏବଂ ହଁ କହିଲେ ନା ବୁଝା ପଡୁଛି। ଏମିତି ଏକ ଭଲ କୁହନ୍ତୁ ବା ଖରାପ ସମୟରେ ଆମେ ଭାଷା ବିଷୟରେ ଆଲୋଚନା କରୁଛେ, ଏବଂ ଭାଷା ବିଷୟରେ ଆମେ ଯେତେ ଆଲୋଚନା କରିବା, କାହିଁକି ନା ଭାଷା ହିଁ ଏକମାତ୍ର ମାଧ୍ୟମ ଯୋଉ ମାଧ୍ୟମରେ ଆମେ ପରସ୍ପର ନିଜର ମନର ଭାବ ବ୍ୟକ୍ତ କରୁଛୁ ଏବଂ ବୁଝୁଛୁ, ଏବଂ ଆମେ ଆମର ସାମର୍ଥ୍ୟ ବି ଲାଭ କରିବା ଆମେ ଯେତେବେଳେ ଏଇ ଭାଷା ବିଷୟରେ ଅଧିକ ଆଲୋଚନା କରିବା। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, ଯଦି କିଛି ସନ୍ଦେହ ଥାଏ ନିଶ୍ଚୟ ପଚାରିବେ। ମୁଁ ପ୍ରକୃତରେ ଉତ୍ତର ଦେବା ପାଇଁ ବେଶୀ ଭଲ ପାଏ, ଏବଂ ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ମୋର ଅପୂର୍ଣ୍ଣତା ବିଷୟରେ ବା କିମ୍ବା ମୁଁ ଯୋଉଟା ଆପଣଙ୍କୁ ବୁଝେଇ ପାରିନି ସେଇଟା ବି ମାନେ ମତେ ଜଣାପଡ଼ିବ, ଏବଂ ମତେ ଖୁସି ଲାଗିବ ଯେ ମୁଁ ଏଇଟା ମୁଁ ନିଜେ ବୁଝିନଥିଲି କିମ୍ବା ଠିକରେ ବୁଝେଇ ପାରିନଥିଲି। ଧନ୍ୟବାଦ। ସାର୍ଙ୍କର ସାର୍ ଶୁଭୁଛି? ହଁ ଶୁଭୁଛି ଶୁଭୁଛି।
ହଁ, ଆପଣଙ୍କ ବାକ୍ୟ ବିଜ୍ଞାନରେ ଓଡ଼ିଆ ବାକ୍ୟର ସ୍ୱରୂପ, ବାକ୍ୟର ସମୟ କ୍ରମରେ ଯେଉଁ ପରିବର୍ତ୍ତନ ଆସିଛି ଓଡ଼ିଆ ସଂରଚନାରେ କିଭଳି କିଭଳି ବଦଳିଛି, ସେ ବହୁତ ନୂଆ କଥା ଆପଣ ଦେଖାଇଛନ୍ତି ଏବଂ କହିଛନ୍ତି। ଆଧୁନିକ ଭାଷା ତ ପରିବର୍ତ୍ତନଶୀଳ, କାହିଁକିନା ଆମେ ଗୋଟିଏ ଜୀବନ ଆସିବନି, ଏମିତି କୋଟି କୋଟି ଆସିବ, ଭାଷା ବି ବଦଳିବ, ପରିବର୍ତ୍ତନ ବି ହବ। କେବଳ ଇଂରାଜୀ ହିନ୍ଦୀ ଭାଷା କାହିଁକି, ଅନ୍ୟ ସବୁ ଭାଷା ବି ଧୀରେ ଧୀରେ ମିଶିବ। ତେଣୁ ଆମେ ତାକୁ ପ୍ରୟାସ କରିବୁ ସିଦ୍ଧାନ୍ତ ମାଧ୍ୟମରେ ବା ତତ୍ତ୍ୱ ମାଧ୍ୟମରେ ତାର ଗୋଟେ ଦିଗ ନିର୍ଣ୍ଣୟ କରିବୁ। ଯୋଉ ଆପଣମାନଙ୍କ ଭଳି ବ୍ୟକ୍ତି ତା ଭିତରେ ପଶି ସେଇ ବାକ୍ୟ ଗଠନକୁ ବା ବାକ୍ୟର ସ୍ୱରୂପକୁ ଆପଣ ନିଶ୍ଚୟ ତାକୁ ସମାଧାନକୁ ଆଣିବେ। ଆପଣ ନୁହନ୍ତୁ, ଆପଣ କହିଲେ ମୁଁ ଭାବୁନି ଯେ ଆମର ଯେମିତି ଭବିଷ୍ୟତ ବଂଶଧର ଦିନେ ନା ଦିନେ ଆପଣ କରିଥିଲେ, କାରଣ ଆଧୁନିକ ଭାଷା କୁଆଡେ ଯିବ, କେମିତି ଯିବ। ବର୍ତ୍ତମାନ କବିତାର ଭାଷା ଯାହା କହିଲେ ଦୁର୍ବୋଧ ହେଇ ପଡୁଛି, ତାହା ସତ କଥା। ବେଳେବେଳେ ନିଜେ ଆମେ ମଧ୍ୟ ମାନେ ଗୋଟେ ଗୋଟେ ଶବ୍ଦକୁ ବୁଝିବାକୁ ବହୁତ ସମୟ ଲାଗୁଛି, ମାନେ କିଛି ତା ଦେହରେ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରୁନୁ ଏ ବାକ୍ୟଟି କୋଉଠି ଆରମ୍ଭ ହବ କୋଉଠି ସରିବ। ଏହା ପିଲାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ପିଲାମାନେ ଯଦି ଭବିଷ୍ୟତରେ ୟାକୁ ନେଇ କାମ କରିବେ, ତାହେଲେ ସେମାନେ ବହୁତ ଆଗେଇ ପାରିବେ ଏବଂ ଗବେଷଣାରେ ସମର୍ଥ ହେଇପାରିବେ। ଇଏ ଗୋଟେ ଗବେଷଣା ସିଦ୍ଧାନ୍ତ, କାରଣ ବ୍ୟାକରଣ ଧୀରେ ଧୀରେ ଆମର ସିଦ୍ଧାନ୍ତଟା ଧୀରେ ଧୀରେ ଗବେଷଣା ଆଡ଼କୁ ଗଲାଣି ଏବଂ ତତ୍ତ୍ୱ ଆଡ଼ିକି ଗଲାଣି। ତେଣୁ ଏହା ଉପରେ ମୋର କିଛି କହିବାର ନାହିଁ। ଆପଣ ଭଲ ଭାବରେ ବୁଝାଇଛନ୍ତି, ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି ଏବଂ ମୁଁ ଆଶା କରୁଛି ଆଉ ଥରେ କିଛି ଆବଶ୍ୟକ ପଡ଼ିଲେ ଆପଣ ପିଲାମାନଙ୍କୁ ବୁଝାଇବେ। ଏଥିପାଇଁ ମୋ ତରଫରୁ, ଆମ ଟିମ୍ ତରଫରୁ, କ୍ଷୀରୋଦ, ସୁନିତା, ଅନନ୍ତ ଏବଂ ଅମିତ ଏବଂ ଯିଏ ସମସ୍ତଙ୍କ ତରଫରୁ, ଆପଣମାନଙ୍କୁ ପିଲାମାନଙ୍କ ତରଫରୁ ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ। ପିଲା କିଛି ପଚାରିବେ ପ୍ରଶ୍ନ ବୋଧେ? ସାର୍ ଶୁଣିପାରୁଛନ୍ତି? ହଁ ଶୁଣିପାରୁଛି, କୁହନ୍ତୁ, ପଚାର। ସାର୍ ଶୁଣିପାରୁଛ? ହଁ ପଚାର ହଁ, ପଚାର। ପିଲାମାନେ କିଛି ପ୍ରଶ୍ନ ଅଛି କି? କ୍ଷୀରୋଦ କିଛି କହିବ, ପିଲାମାନଙ୍କର କିଛି ପ୍ରଶ୍ନ ଅଛି? ପିଲାମାନଙ୍କର କିଛି ପ୍ରଶ୍ନ ଅଛି? ଯୋଉ ପିଲାମାନେ କିଛି ପଚାରିବା ପାଇଁ ଚାହାନ୍ତି, ଚାଟ୍ ବକ୍ସରେ କିଛି ପିଲା ଲେଖିନାହାନ୍ତି ପ୍ରଶ୍ନ, ତେଣୁ ବୋଧେ ପିଲାମାନେ ସବୁ କଥା ବୁଝିପାରିଛନ୍ତି, ଭଲ ଭାବରେ ଆଗରୁ ତ ନେଇଥିଲେ। ତଥାପି ଯଦି କେହି ବିଦ୍ୟାର୍ଥୀ କିଛି ବୁଝିବା ପାଇଁ ଚାହୁଁଛନ୍ତି, ଅନମ୍ୟୁଟ ହେଇକି ବି ପଚାରି ପାରନ୍ତି, ଅନମ୍ୟୁଟ ହେଇକି ବି ପଚାରି ପାରନ୍ତି, କିଛି ଅସୁବିଧା ନାହିଁ, ଆମ ପାଖରେ ସମୟ ଅଛି। କୌଣସି ବିଦ୍ୟାର୍ଥୀଙ୍କର କିଛି ପ୍ରଶ୍ନ ଅଛି କି? ହଁ ଆସିଲା ଗୋଟିଏ ପ୍ରଶ୍ନ, ରଜତ ପୁରୋହିତ ପଚାରୁଛନ୍ତି, ଅର୍ଥରେ ବାକ୍ୟକୁ ଛଅ ଭାଗରେ ବିଭକ୍ତ କହିଥିଲେ, ପୁଣି ଆଠ ଭାଗରେ ବିଭକ୍ତ କରାଯାଇ ପାରିବ ବୋଲି କହିଲେ, ତାକୁ ଟିକେ ବୁଝେଇବା ଦରକାର ପଡୁଛି ପିଲାଙ୍କୁ। ଆଚ୍ଛା, ଠିକ ଠିକ ଠିକ, ପୁରୋହିତ ବାବୁ ଠିକ କହିଛନ୍ତି, ମୁଁ ସେଟା କହିଲି। ଆପଣ ଦେଖିବେ ଆପଣଙ୍କର ୟୁନିଟ ଟୁରେ ଆଠ ଭାଗରେ ବୋଲି କୁହାଯାଇଛି ୟୁନିଟ, ଏବଂ ସେଇଟା କୁହାଯାଇଛି କ'ଣ ନା, ସମଗ୍ର ପୃଥିବୀର ଯେତେ ଭାଷା ଅଛି ଅର୍ଥ ଦୃଷ୍ଟିରୁ ଆଠଟା ଭାଗରେ ବିଭକ୍ତ କରାଯାଇପାରିବ। ୟୁନିଟ ଟୁର ଆପଣଙ୍କର ପୃଷ୍ଠା ସଂଖ୍ୟା ବି ମୁଁ ଆପଣଙ୍କୁ କହିଦେବି। ସେଇଠି କୁହାଯାଇଛି ଯେ ବାକ୍ୟ ହଉଛି, ପୃଷ୍ଠା ସଂଖ୍ୟା ହଉଛି 22 ଏବଂ 23ରେ ଆପଣଙ୍କର କୁହାଯାଇଛି ଯେ ଅର୍ଥ ମୂଳକ ବାକ୍ୟର ପ୍ରକାର ହେଉଛି 8 ପ୍ରକାର। କୋଉ କୋଉଟା ଆପଣଙ୍କର ୟୁନିଟ 3ରେ ନାହିଁ, ସେଇଟା ହଉଛି ଇପ୍ସିତ ଏବଂ ସଙ୍କେତାର୍ଥ। ଏବଂ ଏଇ ଯୋଉ 2ଟା ପ୍ରକାର ଆମର ଓଡ଼ିଆରେ ବାକ୍ୟ ନାହିଁ ବୋଲି ୟୁନିଟ 3ରେ ଲେଖା ହେଇଛି, କିନ୍ତୁ ସେଇଟା ନୁହେଁ, 8ଟା ପ୍ରକାର ବାକ୍ୟ ବି ଆମର ଅଛି। କାହିଁକିନା ସେ ଯେ ୟୁନିଟ 2ରେ ଯିଏ ଲେଖିଛନ୍ତି, ସେ ଲେଖିଛନ୍ତି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏହା ଏକ ଆଦେଶାତ୍ମକ ନୁହେଁ, ଏହା ଏକ ଇପ୍ସିତ ବା ଇଚ୍ଛା ଆଶୀର୍ବାଦ ମୂଳକ। ସେମିତି ସଙ୍କେତାତ୍ମକ ହେଉଛି ହରି ଯଦି ଘର କରେ ତେବେ ବର୍ଷା ଋତୁରେ ସମସ୍ୟାରେ ପଡିବ ନାହିଁ, ଏଇ ବାକ୍ୟ ବି ସଙ୍କେତାର୍ଥକ।
ତେଣୁ ଏଇ ପ୍ରକାର ବାକ୍ୟ ଅର୍ଥ ଦୃଷ୍ଟିରୁ ଆମର ଓଡ଼ିଆ ବାକ୍ୟକୁ ବି ଆମେ 8 ପ୍ରକାର କହିପାରିବା। ଏଇଟା ହେଲା ମୋର କଥା। ମୁଁ ଆଉ ମୁଁ ଯୋଉ ମୂଳରୁ କହିଥିଲି ଯେ ଉଭୟ ୟୁନିଟ୍କୁ ଯେହେତୁ 2 ଏବଂ 3 ୟୁନିଟ୍ ଭିନ୍ନ ଭିନ୍ନ ଲେଖକ ଲେଖିଛନ୍ତି, ପିଲାଙ୍କ ଭିତରେ କିଛି ସନ୍ଦେହ ରହିଥିବ। ଏଣୁ ମୁଁ ଏଇ ଜାଣିଶୁଣିକି ଯୋଉ ଗୁଡାକ ସନ୍ଦେହ ଥିଲା ଏବଂ ଯୋଉଟା ଜଣେ ପଚାରି ପାରେ ଯେ ୟୁନିଟ୍ 2ରେ 8 ପ୍ରକାର ଅଛି, ୟୁନିଟ୍ 3ରେ 6 ପ୍ରକାର କେମିତି ହେଲା, ସେ ସମାନ କଥା। ଅର୍ଥ ଦୃଷ୍ଟିରୁ ବାକ୍ୟର ପ୍ରକାର ଭେଦ କେମିତି ହେଲା, ଏଇ ଭୟରୁ ମାନେ ଏଇ ପିଲାଙ୍କର ଏଇ ସନ୍ଦେହ ଆସିପାରେ ଜାଣିକି ମୁଁ ଏଇ କଥାଟା କହିଥିଲି। ଏବେ ବୋଧେ ବୁଝିବାର କିଛି ଅସୁବିଧା ନାହିଁ। ଓଡ଼ିଆରେ ବି 8 ପ୍ରକାର ବାକ୍ୟ ହେଇପାରିବ, ଈପ୍ସିତାର୍ଥକ ଏବଂ ସଙ୍କେତାର୍ଥକ ବାକ୍ୟ ଆମେ କହିପାରିବା। ଧନ୍ୟବାଦ। ଧନ୍ୟବାଦ ପ୍ରଫେସର ରଥ। ଆମର ରାକ୍ଷୀ ଭୋଇ ପଚାରୁଛନ୍ତି, ଉପବାକ୍ୟ ଓ ପଦବନ୍ଧ ବିଷୟରେ ଟିକେ କୁହନ୍ତୁ। ହଁ, ଉପବାକ୍ୟ ଏବଂ ପଦବନ୍ଧ ବିଷୟରେ ମୁଁ ସ୍ପଷ୍ଟ କରି ସେଇଟା ଗୋଟେ ଇଂଲିଶ କୋଟେସନ ସେଥିପାଇଁ ସେ PPTରେ ଦେଇଦେଇଛି। ମାନେ ପ୍ରକୃତରେ ଉପବାକ୍ୟ ଏବଂ ପଦବନ୍ଧ ଭିତରେ ଡିଫରେନ୍ସ ହେଉଛି, ପଦବନ୍ଧରେ ସବୁବେଳେ ମାନେ ସମାପିକା କ୍ରିୟା ନଥାଏ। ଯଦି ସମାପିକା କ୍ରିୟାଟି ଗୋଟେ ପଦବନ୍ଧରେ ରହେ, ଯଦି ରହେ, ତାହେଲେ ସେଟା ଗୋଟେ ଉପବାକ୍ୟରେ ରୂପାନ୍ତରିତ ହେଇଯାଏ। ଆମେ ପ୍ରକୃତରେ ଯଦି ଗୋଟେ ଭାଷାକୁ ଆଲୋଚନା 2 ପ୍ରକାରେ କରୁ, ଗୋଟେ ହେଉଛି ଅର୍ଥ ଦୃଷ୍ଟିରୁ, ଗୋଟେ ହେଉଛି ଗଠନ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ବିଚାର କଲେ କୋଉ ଉପାଦାନଟା ପ୍ରକୃତରେ ଆସିଲା ପରେ ଆଉ ଅଲଗା ଉପାଦାନ ଲାଗିପାରେ ନାହିଁ, ସେଇ ଦୃଷ୍ଟିରୁ ଯୋଉ ପ୍ରଜଜନଶୀଳ ବା ମାନେ ଯୋଉ ଜେନେଟିକ୍ ମଡେଲର ଗ୍ରାମାର ଚମ୍ସ୍କି ଲେଖିଛନ୍ତି, ସେଥିରେ ସେ କହୁଛନ୍ତି ଗୋଟେ ସେଣ୍ଟେନ୍ସର ଡେଫିନେସନ୍, ଏ ସେଣ୍ଟେନ୍ସ ହେଭିଂ ଏ ଡେଫିନାଇଟ୍ ଭାର୍ବ, ମାନେ ଇନଫିନାଇଟ୍ ଭାର୍ବ, ମାନେ ଅସମ୍ପନ୍ନ ଭାର୍ବ ଥିଲେ ହେଇପାରିବ ନାହିଁ। ଗୋଟେ ଡେଫିନାଇଟ୍ ଭାର୍ବ ଯଦି ଥିବ, ମାନେ ଯଦି ସମ୍ପନ୍ନ କ୍ରିୟା ଥିବ, ସମ୍ପନ୍ନ କ୍ରିୟା ଆମ ଭାଷାରେ ସମ୍ପନ୍ନ କ୍ରିୟା କ'ଣ ନା, ଯୋଉଠି ଲାଗିଥାଏ, ଏଇଟା ପୁଣି ଗୋଟେ ଲମ୍ବା କଥା, ପ୍ରକୃତରେ କ୍ରିୟାର ଉପାଦାନ ସବୁ ରହିଛି, ଯୋଉଠି ଯୋଉ କ୍ରିୟାରେ ବଚନ ଏବଂ ପୁରୁଷ ପ୍ରତ୍ୟୟ ଲାଗିଥାଏ ତାକୁ ଆମେ ଡେଫିନାଇଟ୍ ବୋଲି କହିପାରିବୁ। ସେଇଟା ମାନେ ମାନେ କ୍ରିୟା, ସମ୍ପନ୍ନ କ୍ରିୟା, ଯୋଉଠି ମାନେ ମନେ କରନ୍ତୁ ମୁଁ ଖାଇ, ଏଇଟା ଏଥିରେ କଣ ଲାଗିନି, ଏଥିରେ କାଳ ନାହିଁ, ମୁଁ ଖାଇଲ ଏଠି କାଳ ହେଲା, କିନ୍ତୁ ଏ କାଳ ହେଲା ପରେ ବି ଏଇଟା ହେଲା ନାହିଁ, ମୁଁ ଖାଇଲି ହେଲା ପରେ କିମ୍ବା ମୁଁ ଦେଖିଲି ହେଲା ପରେ, ମୁଁ ଶୁଣିଲି ହେଲା ପରେ, ଏ ଯୋଉ ଇଟା ହେଉଛି ଆମର କ୍ରିୟାର ସମ୍ପନ୍ନତାର ସରିଯିବାର ପ୍ରମାଣ। ଏଇଟା ପରେ କେବଳ ନାସ୍ତି ପ୍ରତ୍ୟୟ ହିଁ ଲାଗିପାରିବ, ତାପରେ କଣ ଲାଗିପାରିବ, ଅଲଗା ଜିନିଷ ଲାଗିପାରିବ ନାହିଁ, ନାସ୍ତି ପ୍ରତ୍ୟୟ ହିଁ ଲାଗିପାରିବ କିମ୍ବା ଣି ଲାଗିପାରିବ, ମୁଁ ଖାଇଲି ଣି ହେଇପାରିବ କିମ୍ବା ନାସ୍ତି ପ୍ରତ୍ୟୟ ଲାଗିପାରିବ, 2ଟା ଉପାଦାନ ହିଁ ଲାଗିପାରିବ। କିନ୍ତୁ ସାଧାରଣତଃ କାଳ ମୁଁ ଖାଇ ନାହିଁ କଲେ ତ ସେ ରୂପାନ୍ତରଣରେ, ଏବଂ ଣି ହେଉଛି ମାନେ ନିଶ୍ଚୟ ଅର୍ଥରେ, ଏଣୁ ଏଇ 2ଟା ଛଡା ଆଉ କିଛି ଲାଗିପାରିବନି। ଏଣୁ ଏଇ ପ୍ରକାର ଉପାଦାନ ଯେତେବେଳେ ଥାଏ, ଯେତେବେଳେ କ୍ରିୟା ଥାଏ, କ୍ରିୟାରେ କାଳ ଥାଏ ଏବଂ କାଳ ଉପାଦାନରେ ପୁରୁଷ ବଚନ ପ୍ରତ୍ୟୟ ଥାଏ, ସେଇ ପ୍ରକାର ମାନେ ସମ୍ପନ୍ନ କ୍ରିୟା ଯେତେବେଳେ ଥାଏ, ସେଇ କ୍ରିୟା ଥିବା ଉପାଦାନକୁ ଆମେ କ୍ଲଜ୍ ବୋଲି କହୁ, କିନ୍ତୁ ବା ଯୋଉଠି ପଦବନ୍ଧ ବୋଲି ଆମେ ଯାହାକୁ କହୁ, ଫେଜ୍ ବୋଲି ଯାହାକୁ କହୁ, ସେଠି ଏଇଟା ନଥାଏ, ଏ ସମ୍ପନ୍ନତା ନଥାଏ। ଲୋକମାନେ ଲୋକମାନଙ୍କୁ ଦେଖି, ଏଇଟା ଗୋଟେ ଉପବାକ୍ୟ, ଏଇଟା ଗୋଟେ କ୍ଲଜ୍, କିନ୍ତୁ ଲୋକମାନଙ୍କର ବିଶେଷ ଗୁଣ, ଏଇଟା ଗୋଟେ ପଦବନ୍ଧ। ଏଣୁ କ୍ରିୟା ଥିବା ପଦବନ୍ଧ ବି ବେଳେବେଳେ ମିଳେ, କିନ୍ତୁ ଆମ ଭାଷାରେ କମ୍ କ୍ରିୟା ଥିବା। ପିଲାମାନେ ଟିକେ ସନ୍ତୋଷ, ପିଲାମାନେ ସେଇଠି ଟିକେ ସନ୍ଦେହରେ ଅଛନ୍ତି, ଯାହା ମାନେ ଆଉ 2-3ଟା ପ୍ରଶ୍ନ ବି ଅଛି, ସେଟା ମୁଁ ଏକାଠି କରିଦଉଛି। ଅଶୋକଙ୍କର ଆଉ ମିନତି ଏମିତି ଗୋଟାଏ ପ୍ରଶ୍ନ ଅଛି, ପ୍ରକୃତିରେ ତାଙ୍କର କନସେପ୍ଟ ଟା ଦରକାର ପଡୁଛି, ଖଣ୍ଡବାକ୍ୟ ବାକ୍ୟାଂଶ, ଏଇ ବାକ୍ୟ ଖଣ୍ଡବାକ୍ୟ ବାକ୍ୟାଂଶ ମହାବାକ୍ୟ, ଏ 4ଟି କଥା ସେମାନେ କହୁଛନ୍ତି, ଟିକେ ଟିକେ କହିଦିଅ ତ, ଟିକେ ଟିକେ ବାକ୍ୟ ଖଣ୍ଡବାକ୍ୟ ବାକ୍ୟାଂଶ ମହାବାକ୍ୟ। ଆଚ୍ଛା ଠିକ, ମୁଁ କହୁଛି ମହାବାକ୍ୟ ହଉଛି ଗୋଟେ ଡିସ୍କୋର୍ସ, ମାନେ ସେଟା ଗୋଟେ ବାକ୍ୟ ନୁହେଁ, ଅନେକ ବାକ୍ୟ ଏବଂ ସେଥିରେ କିଛି ଅସରନ୍ତି ବାକ୍ୟ, ଯେମିତି ଆମେ ସରଳ ରେଖା କହିଲେ ଆମେ କହୁ ଯେ
ଅସରନ୍ତି ଗୋଟେ ଦିଗନ୍ତରୁ ଆଉ ଗୋଟେ ଦିଗନ୍ତକୁ, ଯେମିତି ଗୋଟେ ସମୟରୁ ଗୋଟେ ଆଉ ଗୋଟେ ସମୟକୁ ଯୋଉ ଗୋଟେ ମହାବାକ୍ୟ ଯାଇପାରେ। ଏବଂ ବାକ୍ୟଟା ହେଉଛି ଏକ ଖଣ୍ଡିତ ଅଂଶ ଯୋଉଠି ଗୋଟେ ସମ୍ପୂର୍ଣ୍ଣତା ଥାଏ, ଗୋଟେ ସରି ଯାଇଥାଏ, ଗୋଟେ ପୂର୍ଣ୍ଣତା ଥାଏ। ଏଣୁ ଗୋଟେ ସମାପିକା କ୍ରିୟା ଥିବା ଉଚିତ ଗୋଟେ ବାକ୍ୟରେ, ଏବଂ ସେଟା ହେଲା ବାକ୍ୟର ସବୁଠାରୁ ଉଦାହରଣ। ଏଣୁ ଗୋଟେ ସରଳ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥାଏ, ଅନେକ ଅସମାପିକା କ୍ରିୟା ଥାଇପାରେ ଗୋଟେ ସରଳ ବାକ୍ୟରେ। ଏଣୁ ମହାବାକ୍ୟ ଏବଂ ସାଧା ବାକ୍ୟ ଭିତରେ ଅନେକ ସମାପିକା କ୍ରିୟା ନୁହେଁ, ଗୋଟେ ସମାପିକା କ୍ରିୟା ଥିଲେ ଆମେ ଗୋଟେ ସରଳ ବାକ୍ୟ କହିପାରିବା। କିନ୍ତୁ ଉପବାକ୍ୟ ସେଥିରେ ସମାପିକା କ୍ରିୟା ପ୍ରଧାନ ଉପବାକ୍ୟ, ଉପବାକ୍ୟ ପୁଣି ଦୁଇ ପ୍ରକାର, ଗୋଟେ ମାନେ ପ୍ରଧାନ ଉପବାକ୍ୟ ଏବଂ ଗୋଟେ ହଉଛି ଆଶ୍ରିତ ଉପବାକ୍ୟ। ଆଶ୍ରିତ ଉପବାକ୍ୟ ମାନଙ୍କରେ ସମାପିକା କ୍ରିୟା ନଥାଏ, ଏବଂ ପ୍ରଧାନ ଉପବାକ୍ୟରେ ସମାପିକା କ୍ରିୟା ଥାଏ, ଏବଂ ଏଇ ସମାପିକା କ୍ରିୟା ହିଁ ବାକ୍ୟକୁ ଶେଷ କରେ। ଏବଂ ଏଇ ଯୋଉ ଉପବାକ୍ୟ, ଉପବାକ୍ୟରେ ଅନେକ ପଦବନ୍ଧ ଥାଇପାରେ, ଫ୍ରେଜ୍ ଥାଇପାରେ, ଏକାଧିକ ଫ୍ରେଜ୍ ଥାଇପାରେ କିମ୍ବା ଗୋଟେ ଫ୍ରେଜ୍ ଥାଇପାରେ। ଏବଂ ଗୋଟେ ଫ୍ରେଜ୍ରେ, ଫ୍ରେଜ୍ ହଉଛି କିଛି ଶବ୍ଦ, କିଛି ପଦ ମାନଙ୍କର ଗୋଟେ ବନ୍ଧ, ଗୋଟେ ଯୋଡ଼ି ହେଇ ବାନ୍ଧି ହେଇକି ଥିବା ଗୋଟେ ପଦ। ଧଳା ଗାଈ, ଏଇଟା ଗୋଟେ ଫ୍ରେଜ୍। ଏଇ ଗାଈ, ଯଦି ଧଳା ଗାଈ, ଗାଈ ଧଳା ଆମେ କହିଥିଲେ ଗଲା କ୍ଲାସରେ ଯୋଉ ଦେଖୁଥିଲେ, ଯେ ପଦବନ୍ଧର ଯଦି ଆମେ ଶବ୍ଦ କ୍ରମକୁ ଏପଟ ସେପଟ କରିଦେବା, ଗୋଟେ ବାକ୍ୟର ସବୁ ସମ୍ପୂର୍ଣ୍ଣ ସବୁ ଶବ୍ଦ ଅର୍ଥପୂର୍ଣ୍ଣ ହେବା ସତ୍ତ୍ୱେ ବି ଗୋଟେ ବାକ୍ୟ ଅସିଦ୍ଧ ହେଇଯିବ। ଏଣୁ ଗୋଟେ ସମାପିକା କ୍ରିୟା ଏବଂ ନଥିବା ଅସମାପିକା କ୍ରିୟା ନେଇକି ଗୋଟେ ପଦବନ୍ଧ ହେଇପାରେ। ସମାପିକା କ୍ରିୟା ଥିଲେ ସେଟା ଉପବାକ୍ୟ ହେଇଯିବ, ପ୍ରଧାନ ଉପବାକ୍ୟ ହେଇଯିବ, ଖାଲି ଉପବାକ୍ୟ ତ ହେବନି, ପ୍ରଧାନ ଉପବାକ୍ୟ ହେଇଯିବ। ଏଣୁ ଏଥିପାଇଁ ଯେକୌଣସି ଗୋଟେ ହାଇସ୍କୁଲ ଗ୍ରାମାର ପିଲା ଦେଖିଦେଲେ ହେଇଯିବେ। ଆପଣଙ୍କର ଯୋଉ ବହିଟା ଲେଖା ହେଇଛି, ଏ ବହିରେ ଏ ବିଷୟରେ ଆଉ ଟିକେ କ୍ଲିଅର ରହିବା କଥା। ମୁଁ କହିଲି ନା ଏଇଟା ଟିକେ କ୍ଲିଅର ରହିବା କଥା, କିମ୍ବା ବ୍ଲାକବୋର୍ଡ ଟେ ଦରକାର, ମାନେ ବ୍ଲାକବୋର୍ଡରେ ଟିକେ ହେଲେ, ଏବଂ ଏଟା ବାରମ୍ବାର ଜଣେ, ଏଇଟା କନସେପ୍ଟ ଇଂରାଜୀରେ ଯାହା ଓଡ଼ିଆରେ ବି ତାହା, କିନ୍ତୁ ଏଇ କନସେପ୍ଟଟା ପିଲାଙ୍କୁ ବୁଝିବା ପାଇଁ ଟିକେ ସମୟ ଦରକାର, କାହିଁକି ନା ଏ ଭିତରେ ପୁଣି ଆଉ ବହୁତ କଥା ଅଛି, ବିଶେଷଣ ବିଶେଷ୍ୟ ଟିକେ ହ୍ୟାଲୋ। ଖଣ୍ଡ ବାକ୍ୟ ବାକ୍ୟାଂଶ, ଆଚ୍ଛା ବାକ୍ୟାଂଶ ହଉଛି ଆମେ ଯେକୌଣସି ଅଂଶକୁ ବାକ୍ୟାଂଶ ବୋଲି କହିଦେବା। ଏଇଟା ପ୍ରକୃତରେ ଯୋଉ ପାରିଭାଷିକ ଶବ୍ଦାବଳୀର ବିଭିନ୍ନତା ହିଁ ପିଲାମାନଙ୍କୁ ବହୁତ ଗୁଡ଼ାଏ କନଫ୍ୟୁଜନ୍ କରିଛି। ମାନେ ଯଦି ଗୋଟେ ଆମେ ବହି ଲେଖିବା, ସେ ବହିରେ ଯଦି ଗୋଟେ ପ୍ରକାର ପାରିଭାଷିକତା ଦେବା, ତାହେଲେ ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଏଠି କ'ଣ ହେଇଛି ନା, ପାରିଭାଷିକ ମାନେ ବିଭିନ୍ନତା ରହିଛି, ଏ ପାରିଭାଷିକ ବିଭିନ୍ନତା ପାଇଁ ହିଁ ଯୋଉ କନଫ୍ୟୁଜନ୍ ଟିକେ ହଉଛି। ମୁଁ ବୋଧେ ତମ ସହିତ ବି କାଲି ପରଦିନ ଗୋଟେ କଥା ହଉଥିଲି, ଏ ବିଷୟରେ ଆମେ କଥା ହଉଥିଲେ, ଯେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିବା କଥା ଏବଂ ପାରିଭାଷିକ ଶବ୍ଦ ପଛପଟେ ଏଇଟାକୁ ମାନେ ଦେଇଦେବା କଥା। ନେକ୍ସଟ ବହିରେ ମୁଁ ଅନୁରୋଧ କରିବି ଯେ ପଛପଟେ ଖଣ୍ଡ ବାକ୍ୟ କାହାକୁ କହନ୍ତି, ତା ଡେଫିନେସନ୍ ପଛପଟେ 2-4 ପେଜ୍ରେ ଆମେ ଦେଇଦେବା, ଯାହା ଫଳରେ ଗ୍ରାମାରର ଯୋଉ ଆଇଡିଆ ଗୁଡାକ ପିଲା ସେଇ ପଛ ପେଜ୍ରୁ ହିଁ ପଢିକି ବୁଝିଯିବେ। ଆଉ ବ୍ୟବହାର ହେଲା ବେଳକୁ ଏଠି ଟିକେ ମନେକର କିଛି ସ୍ପେଲିଂ ଏରର୍ ଅଛି, ଅନ୍ୱୟ ଅନ୍ୱିତି ଭୁଲ ଅଛି, ଏମିତି ଭୁଲ ଭାଲ କିଛି ଅଛି। ଓକେ ଠିକ ଅଛି। ଆଚ୍ଛା ପ୍ରୀତମ, ତମେ ଗୋଟେ ପ୍ରଶ୍ନ ପଚାରୁଛ, କହିପାରିବ? ମୁଁ ଟିକେ ବୁଝିପାରୁନି, ପ୍ରୀତମ ତମେ ଅନମ୍ୟୁଟ୍ ହେଇକି କହିପାରିବ ସଂସ୍କୃତ ଭଳି ଓଡିଆ ଭାଷାର? ସାର୍ ନମସ୍କାର। ହଁ ନମସ୍କାର, କୁହ ସାର। ମୋର ଟିକେ ପଚାରିବାର ଥିଲା, ଟିକେ ବିଷୟ ବହିର୍ଭୂତ ହେଇଯିବ, କିନ୍ତୁ ସାର୍ ଟିକେ ଦୟାକରି କହିବେ। ସାର୍ ଆମର ଯୋଉ ସଂସ୍କୃତରେ ଅଛି ଯେ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟୁଛି, ସେଟା ଯେହେତୁ ଏଠି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ରହୁଛି, ସୂର୍ଯ୍ୟ ଯଦି ଉଦୟ ହବ ତେବେ ପଦ୍ମ ଫୁଟିବ, ତେଣୁ ଏଠି ଭାବେ ସପ୍ତମୀ ହେଇକି ସେଠି ହଉଛି ସୂର୍ଯ୍ୟ ଉଦିତେ କମଳମ ବିକଶତି, କିନ୍ତୁ ଆମ ଓଡ଼ିଆରେ ତ ନାହିଁ ସେଇ ଭାବେ ସପ୍ତମୀ ଭଳି କଣ୍ଡିସନାଲ, ତେଣୁ ଏଟା କେବଳ ହେଇଯାଉଛି ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟୁଛି, ଏଟା ପ୍ରଥମା ବିଭକ୍ତି ହେଇଯାଉଛି। ଆଉ ଗୋଟେ ଅଛି ଯେ ବଧୁ ଶ୍ୱଶୁରାତ ଲଜତେ, ବହୁ ଶ୍ୱଶୁରକୁ ଲାଜ କରୁଛି, ଏଠି କଣ ରହୁଛି ସାର୍? ସାର୍ ଏଠି କଣ ରହୁଛି ନା ସାର୍, ଲଜ୍ୟା ଅର୍ଥରେ ଲଜ ଯିଏ ଯାହାକୁ ଲାଜ କରେ ତା ପାଖରେ ପଞ୍ଚମୀ ବିଭକ୍ତି ହେବାରୁ ଏଠି ହଉଛି, କିନ୍ତୁ ଆମର ଓଡ଼ିଆରେ ଏଠି ହେଇଯାଉଛି ଦ୍ୱିତୀୟ ବିଭକ୍ତି ସାର୍। ତାପରେ ଆଉ ଗୋଟେ ଅନେକ ଉଦାହରଣ ସାର୍ ଏଇଭଳିଆ ଅଛି, ମହ୍ୟମ ରସଗୋଲାମ ରୋଚତେ, ମହ୍ୟମ ରସଗୋଲକମ ରୋଚତେ, ଅର୍ଥାତ୍ ମତେ ରସଗୋଲା ଭଲ ଲାଗୁଛି, ରୁଚିଆ ଥାମେନ୍ ପ୍ରିୟମାନମ ଚତୁର୍ଥୀ ବିଭକ୍ତି, ଯାହାକୁ ଯାହା ରୁଚେ ସେଠି ଚତୁର୍ଥୀ ବିଭକ୍ତି ହୁଏ, କିନ୍ତୁ ଏଠି ସାର୍ ହେଇଯାଉଛି ଯୋଉ ଦ୍ୱିତୀୟ ମୋତେ ମାନେ ମୋକୁ, ତେଣୁ ସାର୍ ଆମର ଏଠି ବିଭେଦ ରହୁଛି ଓଡ଼ିଆରେ, କିନ୍ତୁ ବିଭକ୍ତିଗତ ତାର ତମେ ଏଠି, କିନ୍ତୁ ପ୍ରଶ୍ନ ଆସୁଛି ଭାବୁଛି
ଆମେ ସେଠି ହଉଛି ଏଠି ଭୁଲ ନାହିଁ କି? ଦେଖନ୍ତୁ, ଆମର ଗଲା କ୍ଲାସରେ ଏ ବିଷୟରେ ଟିକେ କହିଥିଲି, ଏଇଟା ହିଁ ପ୍ରକୃତରେ ଆମ ଓଡ଼ିଆ ଭାଷାର ଗୋଟେ ବଡ ସମସ୍ୟା, ଯେ ଆମର 1950 ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷାରେ ଓଡ଼ିଆ ବ୍ୟାକରଣ ଓଡ଼ିଆ ଦୃଷ୍ଟିରୁ ଲେଖା ହେଇନଥିଲା। ଏଣୁ ବିପ୍ସା ଅର୍ଥରେ ଯେ ମାନେ ଆପଣ ଯୋଉ କହୁଥିଲେ ଭାବେ ସପ୍ତମୀ, ଏସବୁ କଥା ସବୁ ଥିଲା। ଏବଂ ଆମେ ପ୍ରକୃତରେ ସଂସ୍କୃତରୁ ଶବ୍ଦ ଆଣିଛେ, ଏଇଟା ଠିକ, କିନ୍ତୁ ବ୍ୟାକରଣ ନିୟମ ସବୁ ସଂସ୍କୃତରୁ ଆଣିନୁ, କିଛି ଆମ ବ୍ୟାକରଣ ନିୟମ ଆମ ଅନୁସାରେ ଗଢିବାକୁ ପଡିବ। ଯେମିତି ପ୍ରାକୃତ, ପ୍ରାକୃତରେ ବି ବ୍ୟାକରଣ ନିୟମ ଆମେ କିଛି ପ୍ରାକୃତରୁ ବି ନିୟମ ଆଣିଛେ। ଏଣୁ ଆମେ ସବୁବେଳେ ସଂସ୍କୃତକୁ ରୋଲ ମଡେଲ କଲେ ଏଇ ଅସୁବିଧା ବେଳେ ବେଳେ ହୁଏ। ଏଣୁ ଆମେ କମ୍ପେୟାର କରିବାନି। ଆମର ଏଠି ଯେମିତି ମନେ କରନ୍ତୁ ଜଣେ କିଏ ପିଲା ଉତ୍ତର ଦେଇଥିଲେ କାଳାଧିକରଣ, ମାନେ କାଳ ଦୃଷ୍ଟିରୁ ଉଦୟ ହେଲେ ଏଇ ଏଇଟା ହୁଏ, କାଳାଧିକରଣ ବୋଲି କିଏ ଲେଖୁଥିଲେ, ମୁଁ ଲେଖିଥିଲି, ମୁଁ ଦେଖିଲି। ଏଣୁ ଆମର ବ୍ୟାକରଣକୁ ଆମ ଦୃଷ୍ଟିକୋଣରୁ ବିଚାର କରିବାକୁ ପଡିବ, ଆମକୁ ସଂସ୍କୃତକୁ ପୃଷ୍ଠଭୂମିରେ ରଖିବାକୁ ପଡିବ। ମୁଁ କହୁନି ଯେ ସଂସ୍କୃତିକୁ ଆମେ ଛାଡ଼ିଦେବା, କିନ୍ତୁ ସଂସ୍କୃତର ସବୁବେଳେ ସବୁ ନିୟମ ଯେ ମାନିବା ଏବଂ ସେଇ ଅନୁସାରେ ମାନେ ଟୋପି ଅନୁସାରେ ମୁଣ୍ଡଟାକୁ କରିବା ନୁହେଁ, ମୁଣ୍ଡ ଅନୁସାରେ ଟୋପିଟାକୁ କରିବା, ବ୍ୟାକରଣଟାକୁ ଭାଷା ଅନୁସାରେ କରିବା। ଆଉ ଭାଷା ଅନୁସାରେ ବ୍ୟାକରଣଟାକୁ କରିବା, ଯଦି ଆମେ ସଂସ୍କୃତର ନିୟମ ଅନୁସାରେ ଯଦି ଆମେ ବ୍ୟାକରଣଟାକୁ କରିବା, ତାହେଲେ ଆମର ଭାଷା ଆଉ ଅଗ୍ରଗତି କରିବନି। ଆପଣ ଠିକ ପଚାରିଛନ୍ତି, ଆମେ ଠିକ କଥା ପ୍ରକୃତରେ କହୁଛନ୍ତି ସେଇଟା, ଯେ ସେଇ ସଂସ୍କୃତ ଏବଂ ତୁଳନା କଲେ ଆମର ବ୍ୟାକରଣର ଆମର ବାକ୍ୟର ଅନେକ କଥା ଆସେ। ମୁଁ ଗଲା କ୍ଲାସରେ ଯୋଉ କହୁଥିଲି ଯେ ଆମେ ଯଦି ହିନ୍ଦୀ ପରି ଦ୍ୱାରା ମୋ ଦ୍ୱାରାକୁ ଅଲଗା ଅଲଗା ଲେଖିଦେବା କି ମୋ ପାଇଁ କୁ ଅଲଗା ଅଲଗା ଦିଟା ଶବ୍ଦ କରିଦେବା, ତାହେଲେ ମୋ ଅଲଗା ହେଇଯିବ, ଅଲଗା ହେଇଯିବ, ଏଇଟା ଯୋଉ ଅଯୋଗାତ୍ମକ ଭାଷା ବା ସଂଶ୍ଲିଷ୍ଟାତ୍ମକ ଭାଷା ଆଉ ହେଇପାରିବ ନାହିଁ। ମାନେ କୋଉ ପ୍ରକାର ଭାଷା ହେବ ଓଡ଼ିଆ, ସେଟା ଆମକୁ ସ୍ଥିର କରିବାକୁ ପଡିବ। ଠିକ ଅଛି, ଧନ୍ୟବାଦ ପ୍ରୀତମ। କୌତୁକ କୌତୁକ ବାଘ ଅଛ? କୌତୁକ ବାଘ ଅନମ୍ୟୁଟ ହେଇପାରିବ? କୌତୁକ ବାଘ, ହଁ ସାର୍ ନମସ୍କାର। ହଁ କୁହ, ପଚାର ପଚାର ପଚାର, ତମେ ପଚାରି ଦିଅ, ଭଲ ପଚାର। ସାର୍ ମୋ ପ୍ରଶ୍ନ ଥିଲା କି ଯୋ ପାଶ୍ଚାତ୍ୟ ଏବଂ ଯୋ ପ୍ରାଚ୍ୟ ବୈଜ୍ଞାନିକ ମାନେ ଅଛନ୍ତି, ତାଙ୍କ ମଧ୍ୟରେ କ'ଣ ବିଶେଷ କିଛି ପାର୍ଥକ୍ୟ ରହିଛି କି ସାର୍ ଇଏ ଯୋ ବାକ୍ୟ ଉପରେ? ହଁ ହଁ, ବହୁତ ପାର୍ଥକ୍ୟ ରହିଛି ପ୍ରତିଟି ଭାଷା। ମୁଁ ଆପଣଙ୍କୁ ମୂଳରୁ ଗୋଟେ ମାନେ କହିଥିଲି, ଯୋଉଟା ଚମ୍ସ୍କି ତାଙ୍କର କହୁଛନ୍ତି, ଚମ୍ସ୍କି କହୁଛନ୍ତି ଯେ ଗୋଟେ ୟୁନିଭର୍ସାଲ ଗ୍ରାମାର ଅଛି, ମାନେ ସେଇଟା ହଉଛି ମଣିଷ ଯେମିତି ଶିଖେ। ମନେ କରନ୍ତୁ ଆପଣ ଯଦି ଏଠି ଶିଖିନଥାନ୍ତେ, ମାନେ ଆମର କୌତୁକ ପିଠିଲାଗଡ଼ର ଗୋଟେ ଗାଁରୁ ଅଛନ୍ତି, ସିଏ ତାଙ୍କୁ ଟିକେ ଚମ୍ସ୍କି ବାବଦରେ କହିଦେ, ନହେଲେ ଚମ୍ସ୍କି କହୁଛନ୍ତି କହିଲେ ଚମ୍ସ୍କି ସିଏ ସିଏ ଜାଣିନଥିବେ। ଆଚ୍ଛା ଆଚ୍ଛା, ହଁ ଠିକ ହଁ ଠିକ। ନମ୍ ଚମ୍ସ୍କି ତାଙ୍କ ନାଁ, ସେ ଏବେ MIT ଆମେରିକାରେ ଅଛନ୍ତି, MIT ଇନଷ୍ଟିଚ୍ୟୁଟରେ, ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ ଅଛନ୍ତି। ସେ ପ୍ରାୟ 57 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 63 ବର୍ଷ ହେଲା ଭାଷାର ଚର୍ଚ୍ଚା କରୁଛନ୍ତି ଏବଂ ଭାଷାର ଭିନ୍ନ ଭିନ୍ନ ସ୍ତରରେ ଚର୍ଚ୍ଚା କରୁଛନ୍ତି। ଲାଙ୍ଗୁଏଜ୍ ଏକ୍ୱାୟ କେମିତି ଜଣେ ଭାଷା ଶିଖେ ଗୋଟେ ଶିଶୁ, ଭାଷା କେମିତି, ମୁଁ ଗଲା କ୍ଲାସ୍ ଏ ବିଷୟରେ ବି କହିଥିଲି ଟିକେ, ଯେ ଚମ୍ସ୍କି ପ୍ରକୃତରେ ଆଜି ପର୍ଯ୍ୟନ୍ତ ଯେତେ ଭାଷା ବିଷୟରେ ଚର୍ଚ୍ଚା ହେଇଛି, ଚମ୍ସ୍କିଙ୍କର ଅବଦାନ ସବୁଠାରୁ ଅଧିକ, କାହିଁକି ସେ ଦୀର୍ଘ ସମୟ ଧରି ଚର୍ଚ୍ଚା କରିଛନ୍ତି ଏବଂ ଅନେକ ନୂଆ କଥା ଚର୍ଚ୍ଚା କରିଛନ୍ତି। ଯେମିତି ଆମ ସଂସ୍କୃତରେ ପାଣିନିଙ୍କୁ ଯେମିତି ଗୁରୁ ବୋଲି କୁହାଯାଏ ଭାଷା ଚର୍ଚ୍ଚାର, ଠିକ ସେମିତି ଆଧୁନିକ ବ୍ୟାକରଣର ସସୁର ଏବଂ ଚମ୍ସ୍କି ଏଇ ଦୁଇ ଜଣଙ୍କୁ ଯେ ଷ୍ଟ୍ରକ୍ଚରାଲିଜିମ୍ ଦେଇଛନ୍ତି ଏବଂ ଯିଏ ଏଇ ଯୋଉ ସିନ୍ଥେଟିକ୍ ମଡେଲ ଦେଇଛନ୍ତି, ଯେ ବ୍ୟାକରଣର ବାକ୍ୟ ଉପରେ ଯୋଉ ଆଲୋଚନା ରଖିଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ଗୁରୁ ବୋଲି କୁହାଯାଏ। ଏଇ ପରସ୍ପର ଭିତରେ ଅନେକ ପାର୍ଥକ୍ୟ ରହିଛି। ସଂସ୍କୃତ ଯେତେବେଳେ ଯୋଉ ଚର୍ଚ୍ଚା ହେଲା, ସେତେବେଳେ ସେଇ ସମୟରେ ଯୋଉ ଭାରତୀୟ ଭାଷା ଗୁଡିକ ଥିଲା, ସେ ଭାଷା ଗୁଡିକୁ ଆଖି ଆଗରେ ରଖି ଏବଂ ଯେତେ ସମ୍ଭାବନା ଥିଲା ସେ ଚେଷ୍ଟା କରାଯାଇଛି ସେଥିରେ, କିନ୍ତୁ ସେତେବେଳେ ଲୋକେ ଯା ମାନେ ସମଗ୍ର ପୃଥିବୀର ଏତେ ଭାଷାର ଏତେ ଡାଟା ଏତେ ଉପାଦାନ ମିଳିନଥିଲା। ଏବେ ଯୋଉ ଭାଷା ଚର୍ଚ୍ଚା ହଉଛି, ସେ ଭାଷା ଚର୍ଚ୍ଚାର ଭିନ୍ନ ଭିନ୍ନ ଉପାଦାନ ମିଳୁଛି ଏବଂ ସେ ଉପାଦାନ ମାନଙ୍କୁ ସମସ୍ତଙ୍କୁ ପରୀକ୍ଷା କରି ଏକ ସର୍ବମାନ୍ୟ ଭାଷା ତତ୍ତ୍ୱ ମାନେ ସର୍ବମାନ୍ୟ ବ୍ୟାକରଣ ଚର୍ଚ୍ଚା ପାଇଁ ଚେଷ୍ଟା କରାଯାଇଛି ଏବଂ ସେ ଭିତରେ ଯେତେ ଡେଭିଏସନ୍ ରହିଛି, ଯେତେ ବ୍ୟତିକ୍ରମ ରହିଛି,
ସେ ବ୍ୟତିକ୍ରମ ମାନଙ୍କୁ ଆମ ନିଜ ଭାଷାର ନିଜସ୍ୱତା ବୋଲି କୁହାଯାଉଛି। ମନେ କର ମୁଁ ଏମିତି ଯେ କହିପାରିବା ଆମେ ଓଡ଼ିଆ ଭାଷାକୁ ଆସିବା, ଯେ ଇଂରାଜୀ ଭାଷା ମୁଁ ଯୋଉ ବହୁତ ଥର ଉଦାହରଣ ଦେଲିନି, ତାପରେ ତାପରେ ସତୁ ବି ଆଉ ଥରେ ଉଦାହରଣ ଦେବା ପାଇଁ ଚାହିଁବି ସେଇଟା, ଯେ ଇଂରାଜୀ ଭାଷାରେ କର୍ତ୍ତା, କ୍ରିୟା ଏବଂ କର୍ମ ଏଇଟା ହଉଛି ଇଂରାଜୀ ଭାଷା ପାଇଁ ନିୟମ। ମୁଁ ସ୍କୁଲକୁ ଯାଉଛି, ଆମ ଓଡ଼ିଆ ପାଇଁ ସେଇଟା ଯୋଉଟା ଯେଉଁଠି ଅଛି କର୍ତ୍ତା, ତାପରେ କର୍ମ, ତାପରେ ହଉଛି କ୍ରିୟା, କର୍ମ ପଛକୁ ଯାଉ ନାହିଁ। କିନ୍ତୁ ଆମେ ଇଂରାଜୀ ଯେତେ ଦେଖିବା ଆଇ ଏମ୍ ଟୁ ସ୍କୁଲ ଗୋଇଂ ହେଇପାରିବ ନାହିଁ। ଏଇଟା ଯୋଉ ନିୟମଟା ଏଇଟାକୁ ଏସ୍ଓ ଭି ଆଉ ଏସ୍ ଭି ଓ ଏମିତି ଗୋଟେ ସବଜେକ୍ଟ ଭାର୍ବ ଅବଜେକ୍ଟ ଏମିତି ଗୋଟେ ଦୁଇଟା ନିୟମ କରିକି କରିଛନ୍ତି, ଏବଂ ଏଇମାନଙ୍କର ଯୋଉ ଭିନ୍ନ ଭିନ୍ନ ସ୍ଥାନ ଭିତ୍ତିରେ ସେମାନେ ଚର୍ଚ୍ଚା କରିଛନ୍ତି। ଏଣୁ ଉଭୟଙ୍କ ଚର୍ଚ୍ଚା ଭିତରେ ଅନେକ ସମାନତା ରହିଛି, କିଛି ପାର୍ଥକ୍ୟ ବି ରହିଛି, ଏବଂ ଏଇ ପାର୍ଥକ୍ୟ ଗୁଡିକ ଏବଂ ସମାନତା ଭିତ୍ତିରେ ଆମେ ଏବେ ଯୋଉ ଓଡ଼ିଆ ଭାଷାକୁ ଆମେ ଚର୍ଚ୍ଚା କରିବା। ଏଣୁ ଆମର ଏଇ ବହିରେ ଦୁଇ ତତ୍ତ୍ୱକୁ, ପାଶ୍ଚାତ୍ୟ ତତ୍ତ୍ୱ ଏବଂ ପ୍ରାଚ୍ୟ ତତ୍ତ୍ୱ, ଉଭୟ ତତ୍ତ୍ୱକୁ ଅଣାଯାଇଛି, ଏବଂ ଏଇ ଆଣିବା ଫଳରେ ଗୋଟେ ଯୋଉ ଅସୁବିଧାଟା ହେଉଛି, ସେ ଅସୁବିଧା ହେଉଛି ପିଲାଙ୍କର, ସେଇଟା ହେଉଛି ଯେ ଶବ୍ଦ ମାନେ କିଛି ଆସକ୍ତି, ଯେମିତି ଆସକ୍ତି ଗୋଟେ ସଂସ୍କୃତ ଭାଷାର ଶବ୍ଦ, ଯୋଉଠି ଅନ୍ୱିତି ଗୋଟେ ଶବ୍ଦ ସଂସ୍କୃତ ଭାଷାର ଶବ୍ଦ, ଏଇ ଶବ୍ଦ ଗୁଡିକ ଏଗ୍ରିମେଣ୍ଟ ହେଉଛି ଇଂରାଜୀ ଭାଷାର ଶବ୍ଦ, ଯୋଉ କନସେପ୍ଟ ଗୁଡାକ ସମାନ ଅଛି ସେଇଟା ତ ଠିକ ହେଇଯାଇଛି, ଯୋଉଠି କନସେପ୍ଟ ସମାନ ନାହିଁ ଟିକେ ଟିକେ ଅଲଗା ଅଛି, ସେତେବେଳେ ଶବ୍ଦର ବିଚାରରେ ପରିଭାଷାରେ ଟିକେ ଟିକେ ପାର୍ଥକ୍ୟ ଆସୁଛି, ଯୋଉଟା ପିଲାମାନଙ୍କୁ ଟିକେ ଅସୁବିଧା ହେଉଛି। ଏଠି ଟିକେ ଚର୍ଚ୍ଚା ହେଇଗଲେ ଏଇ ଅସୁବିଧା ବି ହେବ ନାହିଁ, ଏବଂ ଆମେ ଏ ବିଷୟରେ କଣ କରାଯାଇପାରିବ ପ୍ରକୃତରେ ଆମେ ସ୍ଥିର କରିବୁ, ଏବଂ ଏଇଟା ଠିକ ହେଇଯିବ, ବହୁତ ଶୀଘ୍ର ଠିକ ହେଇଯିବ। ଆଉ ନୂତନ ବହିରେ କିଛି ଅସୁବିଧା ନାହିଁ, ଅସୁବିଧା ପ୍ରକୃତରେ ଏଇ ଯୋଉ କ୍ରମରେ ଟିକେ ଟିକେ ରହିଛି, ଟିକେ ଟିକେ ଏଥିରେ ରହିଛି। ଆଉ କୌତୁକ ପ୍ରକୃତରେ ଧନ୍ୟବାଦ, ସେ ଟିଟଲାଗଡ଼ରୁ ରହିକି ବି ମାନେ ପଢୁଛନ୍ତି। ଟିଟଲାଗଡ଼ ପାଖରେ କୋଉ ଗାଁ କୌତୁକ ତମର ଗାଁ? ମୋର ମୁରିବାହାଲ ବ୍ଲକ ସାର୍, ଡେଙ୍କପଦର ମାଲିସରା ଜିପି। ହଁ ବାପା, ସସ୍ମିତା ପ୍ରଧାନ ଅଛନ୍ତି? ସସ୍ମିତା ପ୍ରଧାନ ଅନମ୍ୟୁଟ ହୁଅନ୍ତୁ, ପଚାରନ୍ତୁ, ଲେଖିଛନ୍ତି ଆପଣ। ହଁ ପଚାରନ୍ତୁ, କୁହନ୍ତୁ କୁହନ୍ତୁ, ପ୍ଲିଜ କୁହନ୍ତୁ। ସସ୍ମିତା ସାର୍ ନମସ୍କାର। ନମସ୍କାର, କୁହନ୍ତୁ। ସାର୍ ମୋର ପ୍ରଶ୍ନ ସାର୍, ଯୋଉ ରୂପକ ବଚନାଗତ ଅର୍ଥ ଦୃଷ୍ଟିରୁ। ସସ୍ମିତା ତମେ କୋଉଠୁ କହୁଛ? କୋଉଠୁ ସାର୍? ସସ୍ମିତା ପ୍ରଧାନ କହୁଥିଲି, କେଉଁଝରରୁ। ସାର ରୂପଗତ ରଚନା ଅର୍ଥ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ବିଭାଗୀକରଣ କରାଯାଇଛି, କିନ୍ତୁ ସାର ବାକ୍ୟକୁ ସାଧାରଣତଃ କେତେ ପ୍ରକାର ଭାଗ କରାଯାଇଛି ସାଧାରଣ ଦୃଷ୍ଟିରୁ? ଦେଖ, ବାକ୍ୟକୁ ଆମେ କେତେ ପ୍ରକାର ଭାଗ କରିପାରିବା ତାର ଗୋଟେ ତାଲିକା ପ୍ରଥମେ ଦିଆହେଇଛି ତୁମକୁ। କୁହାହଉଛି ଯେ ବାକ୍ୟକୁ ଆମେ ଭାଗ କରିପାରିବା ଭିନ୍ନ ଭିନ୍ନ ଦୃଷ୍ଟିରୁ। କୋଉ କୋଉ ଦୃଷ୍ଟିରୁ ଆମେ ଭାଗ କରିପାରିବା ନା, ବିଭିନ୍ନ ଦୃଷ୍ଟିରୁ ବାକ୍ୟକୁ କେମିତି ଭାଗ, ରୂପଗତ ଦୃଷ୍ଟିରୁ ବାକ୍ୟକୁ ଭାଗ କରିପାରିବା, ସଂରଚନା ଦୃଷ୍ଟିରୁ ଭାଗ କରିପାରିବା, ଅର୍ଥ ଦୃଷ୍ଟିରୁ ଭାଗ କରିପାରିବା, କ୍ରିୟା ଦୃଷ୍ଟିରୁ ଭାଗ କରିପାରିବା, ଏବଂ ଶୈଳୀ ଦୃଷ୍ଟିରୁ ଭାଗ କରିପାରିବା। ଏମିତି ପାଞ୍ଚ ପ୍ରକାର ଆମେ ବାକ୍ୟକୁ ଭାଗ କରିପାରିବା ଭିନ୍ନ ଭିନ୍ନ ଦୃଷ୍ଟିରୁ। ଯେମିତି ମନେକର ପୃଥିବୀରେ କେତେ ପ୍ରକାର ଲୋକ ଅଛନ୍ତି, ଯଦି କହେ ଜଣେ ଲୋକ, ଜଣେ ଲିଙ୍ଗ ଦୃଷ୍ଟିରୁ ବିଚାର କରି କହିପାରେ ଯେ ପୁରୁଷ ଏବଂ ନାରୀ ଅଛନ୍ତି, ଦୁଇ ପ୍ରକାର ଲୋକ ଅଛନ୍ତି। ବୟସ ଦୃଷ୍ଟିରୁ କହିପାରେ ଶିଶୁ ଏବଂ ବୟସ୍କ ଲୋକ ଅଛନ୍ତି। ରଙ୍ଗ ଦୃଷ୍ଟିରୁ କହିପାରେ କଳା ଏବଂ ଧଳା ଲୋକ ଅଛନ୍ତି। ଉଚ୍ଚତା ଦୃଷ୍ଟିରୁ କହିପାରେ ଡେଗା ଲୋକ ବି ଅଛନ୍ତି, ମାନେ ବାଗ୍ରା ଲୋକ ବି ଅଛନ୍ତି। ଏଣୁ ବହୁ ଦୃଷ୍ଟିରୁ,
ଅନ୍ଧ ଲୋକ ବି ଅଛନ୍ତି, ଆଖିବାଲା ଲୋକ ବି ଅଛନ୍ତି। ଏଣୁ ଭିନ୍ନ ଭିନ୍ନ ଗୋଟେ ଯଦି ଆମେ ଏକକ ଯୋଉ ବିଷୟକୁ ଆମେ ବିଚାର କରିବା ଯେ ଏହାକୁ ଭିତ୍ତି କରି ପୃଥିବୀକୁ ଭାଗ କରିବା, ତାହେଲେ ଆମେ ପୃଥିବୀକୁ ଆଉ ଭାଗ ଭାଗ ପୃଥିବୀର ଲୋକମାନଙ୍କୁ ଭାଗ କରିପାରିବା। ସେମିତି ବାକ୍ୟକୁ ଆମେ ଯେତେବେଳେ ବିଚାର କରିବା, ପାଞ୍ଚଟା ଗୁଣ ଦୃଷ୍ଟିରୁ ବିଚାର କରି ଆମେ ପାଞ୍ଚ ଭାଗରେ ବ୍ୟକ୍ତ କରିପାରିବା, ମାନେ ପାଞ୍ଚ ପ୍ରକାରରେ ବ୍ୟକ୍ତ କରିପାରିବା। ରୂପ ଦୃଷ୍ଟିରୁ ଆମେ ବାକ୍ୟମାନଙ୍କୁ ଭାଗ କରିପାରିବା ଚାରି ପ୍ରକାର, ଅର୍ଥଗତ ଦୃଷ୍ଟିରୁ ଆମେ ବାକ୍ୟମାନଙ୍କୁ ଭାଗ କରିପାରିବା ଆଠ ପ୍ରକାର, କ୍ରିୟା ଦୃଷ୍ଟିରୁ ଆମେ ଭାଗ କରିପାରିବା ଦୁଇ ପ୍ରକାର, ଗୋଟେ ହଉଛି କ୍ରିୟା ଅଛି କିମ୍ବା କ୍ରିୟା ନାହିଁ, ଶୈଳୀ ଦୃଷ୍ଟିରୁ ଆମେ ଭାଗ କରିପାରିବା ତିନି ପ୍ରକାର, ଶୈଳୀ ଦୃଷ୍ଟି ଶିଥିଳ ବାକ୍ୟ ନା ସମୀକୃତ ବାକ୍ୟ ନା ଆବର୍ତ୍ତକ ବାକ୍ୟ, ଏଇଟା ହେଲା ବାକ୍ୟର ଭାଗ। ପାଞ୍ଚ ଦୃଷ୍ଟିରୁ ଆମେ ଭାଗ କରିପାରିବା ଏବଂ ପ୍ରତି ଭାଗ କଲେ ଆମକୁ ଭିନ୍ନ ଭିନ୍ନ ପ୍ରକାର ଫଳ ମିଳୁଛି। ଶୈଳୀ ଦୃଷ୍ଟିରୁ ଭାଗ କଲେ ତିନି ପ୍ରକାର ମିଳୁଛି, କ୍ରିୟା ଦୃଷ୍ଟିରୁ ଭାଗ କଲେ ଦୁଇ ପ୍ରକାର ମିଳୁଛି, ଅର୍ଥ ଦୃଷ୍ଟିରୁ ଭାଗ କଲେ ଆଠ ପ୍ରକାର ମିଳୁଛି, ତାପରେ ରଚନାମୂଳକ ଭାବରେ କଲେ ଆମକୁ ଗଠନମୂଳକ ଭାବରେ ଚାରି ପ୍ରକାର ମିଳୁଛି, ସାଧାରଣ ସଂଯୁକ୍ତ ମିଶ୍ର ଜଟିଳ କରିକି, ଏବଂ ଯଦି ରୂପଗତ ଦୃଷ୍ଟିରୁ ବିଚାର କଲେ ଆମକୁ ଚାରି ପ୍ରକାର ମିଳୁଛି। ଏଣୁ ବାକ୍ୟକୁ ଭାଗ କରିବାର ଯଦି ମାପକ ବା ଆମେ ଯୋଉ ଏକକକୁ ଆମେ ନେବା ଯେ ଏଇ ଦୃଷ୍ଟିରୁ ବିଚାର କରିବା, ତାହେଲେ ଆମେ ଏମିତି ଭିନ୍ନ ଭିନ୍ନ ପ୍ରକାର ଭାଗ କରିପାରିବା। ଠିକ୍ ଅଛି ଆଜ୍ଞା ସାର। ସସ୍ମିତା ଆଜ୍ଞା ସାର, ନାରୀ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ବିବାହିତ କିପରି କୁହ, ବିବାହିତ ଅବିବାହିତ, ଆଚ୍ଛା ଶିକ୍ଷିତ ଅଶିକ୍ଷିତ, ଆଜ୍ଞା ସାର, ଆହୁରି ବି ବିଭିନ୍ନ ପ୍ରକାର, ଏବେ ବୁଝିପାରିଲ ତ? ସେହିପରି ବାକ୍ୟ ଯୋଉପରି ତମେ ନେବ ସେହିପରି ତାର ବିବାହୀକରଣ, ତାର କୋଉଥିରେ ଚାର ଆସୁଛି, କୋଉଥିରେ ତିନି ଆସୁଛି, କୋଉଥିରେ ଦୁଇ ଆସୁଛି, ବୁଝିପାରୁଛ? ତେଣୁ ବାକ୍ୟକୁ ବିଭାଗୀକରଣ କରିବାର ତ କେତେ ଚାର ନା ପାଞ୍ଚ, କେତେ ଶୈଳୀ ଅଛି ସତ? ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର ଶୈଳୀ ଅଛି। ହଁ, ଏକ ନମ୍ବର ଶୈଳୀରେ ବାକ୍ୟକୁ ପାଞ୍ଚ ପ୍ରକାର ହେଇପାରେ, ଦୁଇ ନମ୍ବରରେ ତିନି ପ୍ରକାର ହେଇପାରେ, ଚାରି ନମ୍ବର ଶୈଳୀରେ ଛଅ ପ୍ରକାର ହେଇପାରେ, ଏମିତି ହେଇପାରିବ, ଭେରିଏବୁଲ୍ସ ରହୁଛି। ତମେ କୋଉ ୟୁନିଟ୍ ନେଇକି କୋଉ ଏକକ ନେଇକି ମାପିବ ସେଇ ଅନୁସାରେ ବାକ୍ୟର ବିଭାଗୀକରଣଟା ଦେଖାଯିବ, ଠିକ୍ ଅଛି? ଆଉ ଆମର କ୍ଲାସ ରେଗୁଲାର ଆସୁଛ ତମେ? ଟପିକ ଥିଲା ଓଡିଆ ଗଳ୍ପରେ ନବଚେତନା, ସେଇ ସେମିନାର ରେ ଆପଣ ଆସିଥିଲେ। ଏଇ ତୁମର କେଉଁଝରକୁ ତ ଉତ୍କଳ ନର୍ଥ ଓଡ଼ିଶା ୟୁନିଭର୍ସିଟି? ବହୁତ ଖୁସି ଲାଗିଲା। ବିଦ୍ୟାର୍ଥୀ ମାନେ ଦେଖ, ସିଏ ମୁଁ ଭାବୁଥିଲି ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ କେହି ନାହାନ୍ତି, କିନ୍ତୁ ସସ୍ମିତା ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ପଢୁଛନ୍ତି ଏବଂ ଆମର ବିଦ୍ୟାର୍ଥୀ, ଯାହା ଶୁଣିକି ମତେ ବହୁତ ଖୁସି ଲାଗିଲା। ତମର ଈଶ୍ୱର ତମର ମଙ୍ଗଳ କରନ୍ତୁ, ଧନ୍ୟବାଦ ସସ୍ମିତା। ଅମୃତା ତମେ ଅଛ? ଅମୃତା ଆଜ୍ଞା ସାର, ଅମୃତା ଚାଷୀ, ହଁ କୁହ ତମ ପ୍ରଶ୍ନଟା ପଚାର, ପଚାର ଅମୃତା ପଚାର। ହ୍ୟାଲୋ, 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 ଶୁଭୁଛି ଅମୃତା, କୁହ ସାର। ପ୍ରଣାମ ସାର। ପ୍ରଣାମ, ପ୍ରଣାମ, କୁହ ସାର। ଆବର୍ତ୍ତକ ବାକ୍ୟ, ଆବର୍ତ୍ତକ ବାକ୍ୟ କୁହାଯାଏ? ହଁ, ଆବର୍ତ୍ତକ ବାକ୍ୟ କାହାକୁ କହନ୍ତି? ନାଇଁ ଉଦାହରଣ ଆଜ୍ଞା। ଆବର୍ତ୍ତକ ବାକ୍ୟ ହଉଛି, ମୁଁ ଏଇଟା ବୋଧେ ଚାରି ପାଞ୍ଚ ଥର କହିଲି, ଏଇଟା ଗୋଟେ କଥାକୁ ବୁଝେଇକି କହିଲି। ଦେଖ ଶୁଣ, ଯେ ଶୈଳୀ ଦୃଷ୍ଟିରୁ ବାକ୍ୟ ମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରକାର ହଉଛି ଯୋଉଟା ହଉଛି ସମୀକୃତ ବାକ୍ୟ, ଯୋଉଟା କି ନିୟମ ଦୃଷ୍ଟିରୁ ଠିକ ବାକ୍ୟ, ଯୋଉ ବାକ୍ୟକୁ ଆମେ ସିଧା ସଳଖ ଯେମିତି ଗୋଟେ ଭାଷାର ଠିକ ହେବା କଥା, ମାନେ କର୍ତ୍ତା
ତାପରେ କର୍ମ ତାପରେ କ୍ରିୟା ଏମିତି କରି କରିବା ସେଇଟା ସମୀକୃତ ବାକ୍ୟ ଗ୍ରାମାଟିକାଲି ସେଇଟା ଏକବାରି ଗୋଟେ ଠିକ ବାକ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ ବାକ୍ୟ ଆଉ ଗୋଟେ ପ୍ରକାର ବାକ୍ୟ ଅଛି ଯୋଉଟାକୁ ଶିଥିଳ ବାକ୍ୟ ବୋଲି କହିପାରିବା ଯୋଉ ପ୍ରକାର ବାକ୍ୟରେ ବ୍ୟାକରଣର ନିୟମକୁ ସେ ମାନୁ ନାହିଁ କିମ୍ବା ଭାଙ୍ଗୁ ନାହିଁ ଦେଖ ମାନୁ ନାହିଁ କିନ୍ତୁ ଭାଙ୍ଗୁ ବି ନାହିଁ ସେ ତୁମର ଯୋଉ ଉଦାହରଣ ଦେଇଛି ଅମୃତା ଅମୃତା ଟିକେ ଲେଖି ରଖ ଅମୃତା ଟିକେ ଲେଖି ରଖ ତମେ ନହେଲେ ବୁଝିପାରିବ ଟିକେ ଲେଖି ରଖ ଆଜ୍ଞା ସାର୍ ହଁ ଦେଖ ସେ ଶିଥିଳ ବାକ୍ୟରେ ସେ ମାନୁ ନାହିଁ କିମ୍ବା ଭାଙ୍ଗୁ ନାହିଁ ସେ ଭାଙ୍ଗି ଦଉନି ରୁଲ୍ଟାକୁ କିନ୍ତୁ ରୁଲ୍ଟାକୁ ସେ ତା ନିଜ ଭାବରେ ରୁଲ୍ର ଯୋଉ ଇଲାଷ୍ଟିସିଟି ରହିଛି ସ୍ଥିତିସ୍ଥାପକତା ରହିଛି ତାର ବ୍ୟବହାର କରୁଛି ତୁମର ଯୋଉ ଉଦାହରଣ ଅଛି ଗୋଟେ ଏମିତି ଗୋଟେ ଉଦାହରଣ ଆମେ ନେଇପାରିବା ଜଣେ ରାଜା ଥିଲେ ତାଙ୍କର ଚାରି ପୁଅ ଜଣଙ୍କର ନାଁ ଯୁଧିଷ୍ଠିର ଆଉ ଜଣଙ୍କର ନାଁ କଣ କି ମୋର ମନେ ପଡୁନି ହଁ ହଁ ମନେ ପଡିଲା ତା ନାଁ ହଉଛି ଭୀମ ଆଉ ତାରଙ୍କର ତା ତଳେ ଭୀମ ତଳେ ଯୋଉ ଭାଇଟା ସେ ଭାଇର ନାଁ ଅର୍ଜୁନ ଏମିତି ଲମ୍ବେଇ ଲମ୍ବେଇ ସେ କହୁଛି ବାକ୍ୟର ପୂର୍ଣ୍ଣଚ୍ଛେଦ ହଉନି ଏବଂ ଶେଷରେ ସେ କହୁଛି ଯେ ହଁ ସେ ରାଜାଙ୍କର ଏଇଟା ହେଲା ଚାରି ପୁଅ ଏଇଟା ବାକ୍ୟର ଯୋଉ ନିୟମ ଏଇ ବାକ୍ୟର ଏଇ ନିୟମଟା ସେ ଭାଙ୍ଗିଛି କିନ୍ତୁ ଆମେ କହିପାରିବାନି କୌଣସି ବାକ୍ୟକୁ ଏକ ଭୁଲ ବାକ୍ୟ ବୋଲି କିନ୍ତୁ ଆଉ ଗୋଟେ ପ୍ରକାର ବାକ୍ୟ ଅଛି ଯେ ବିଶେଷ ଏକ ଲହର ସୃଷ୍ଟି କରିବା ପାଇଁ ଗୋଟେ ଯେମିତି ସମୁଦ୍ରରେ ଯେମିତି ଲହଡ଼ି ସୃଷ୍ଟି ହୁଏ ଗୋଟେ ପରେ ଗୋଟେ ତୁଆକୁ ତୁଆ ଆସେ ଲହରି ସେମିତି ଆସିବା ପାଇଁ ଗୋଟେ ବିଶେଷ ଶୈଳୀ ବ୍ୟବହାର କରେ ଯେମିତି ଆମେ ଫକୀରମୋହନଙ୍କ ଚମ୍ପା ଏବଂ ସାରିଆ ଚମ୍ପା ଏବଂ ସାନ୍ତାଣୀଙ୍କ ତୁଳନା ପାଇଁ ଗୋଟେ ଗୋଟେ ବଡ ପାରାଗ୍ରାଫ ଅଛି ସେ ପାରାଗ୍ରାଫରେ କୁହାହଉଛି ନା ସାନ୍ତାଣୀ ହଉଛନ୍ତି ଗୋଟେ ଫଲ୍ଗୁ ଚମ୍ପା ହେଉଛି ଏକ ଜନ୍ମନ୍ମତୀ ନଦୀ ଏଇ ଯୋଉ କୁହା ଯେମିତି କୁହାହଉଛି ଯୋଉଠିକି ଉଭୟକୁ ତୁଳନା କରୁଛି ଏହାକୁ ବହୁତ ଲୋକ ପାରାଲାଲିଜିମ୍ ବୋଲି ଇଂରାଜୀରେ କହନ୍ତି ଗୋଟେ ଶୈଳୀ ତତ୍ତ୍ୱରେ ଏଇଟାକୁ ସେ କହୁଛନ୍ତି ଏଇଠି ଆବର୍ତ୍ତକ ବାକ୍ୟ ବୋଲି ଯେ ତୁହାକୁ ତୁହା ସେ ଯେମିତି ଯଦି ସୁଖ ଚାହୁଁଛ ଯଦି ଦୁଃଖ ଚାହୁଁଛ ଯଦି ବଞ୍ଚିବା ପାଇଁ ଚାହୁଁଛ ଯଦି ହସିବା ପାଇଁ ଚାହୁଁଛ ତାହେଲେ ସବୁ କିଛିକୁ ବେଖାତିର କରି ବଞ୍ଚ ଏଇଟା ଯାହା ଗୋଟେ ଗୋଟେ କଥା ବାରମ୍ବାର ବାରମ୍ବାର ଫେରି ଆସୁଛି ଗୋଟେ ପ୍ରକାର ଷ୍ଟ୍ରକ୍ଚର ଗୋଟେ ପ୍ରକାର ସଂରଚନା ଏବଂ ଫେରି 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 ଆସିକି ଦୁଇ ଚାରିଥର ଫେରିଲା ପରେ ବାକ୍ୟଟା ପୂର୍ଣ୍ଣ ହଉଛି ସୂର୍ଯ୍ୟ ଉଦୟ ହୁଏ ଚନ୍ଦ୍ର ଉଦୟ ହୁଏ ପୃଥିବୀ ରହିଛି ଏମିତି ଅନେକ ଜିନିଷ ରହିବା ପରେ ଆମେ ବି ରହିଛୁ ଏମିତି ଗୋଟେ ଯୋଉ ପ୍ରକାର ଏଇଟା ସମ୍ବର୍ତ୍ତକ ବାକ୍ୟ ବା ଆବର୍ତ୍ତକ ବାକ୍ୟ ବୋଲି କୁହାଯାଏ ଯାହା ବାରମ୍ବାର ଫେରି ଫେରି ଆସେ ବାରମ୍ବାର ଫେରି ଫେରି ଆସେ ଗୋଟେ କଥା ଯଦି ଗୋଟେ ପ୍ରକାର ଷ୍ଟ୍ରକ୍ଚର ବାର କବିତାରେ ଯେମିତି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ ସେ ସମାନ ମିଶିଯାଏ ଯଥା ସେଠି କିନ୍ତୁ ତୁଳନା କରାଯାଇଛି ତୁଳନା ନକରି ବି ଯଦି ଆମେ ବାକ୍ୟକୁ ଶୈଳୀ ଦୃଷ୍ଟିରୁ ବିଚାର କରିବା ତାହା ହଉଛି ଆବର୍ତ୍ତକ ବାକ୍ୟ ଠିକ ଅଛି ବୁଝିହେଲା ହ୍ୟାଲୋ ତାକୁ ସେ କହୁଛି ସେ ପଚାରୁଛି ଯେ ଆମର ଗୋଟେ ମାନେ ବାକ୍ୟ ଦେଖୁଛି ସେ କହୁଛି କୁଆଡେ ଗଲା ସିଏ କହୁଛି ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟର ଗୋଟେ ଗୋଟେ ଉଦାହରଣ ଦିଅନ୍ତୁ ମୋତେ କହୁଛି ସେ ବିଷୟରେ ମୋଟେ ଆଲୋଚନା ହେଇନି ବହିରେ ସେଟା ହିଁ ଅସୁବିଧା ହଉଛି ଠିକ ଅଛି ଦେଖ ଖଣ୍ଡ ବାକ୍ୟ ଆମେ ପ୍ରଥମେ ଖଣ୍ଡ ବାକ୍ୟ କହିବା ଏଇଟା ବୁଝିବା କଥା ଯେ ତାହା ବାକ୍ୟ ନୁହେଁ ତାହା ହଉଛି ପ୍ରଥମେ ଡେଫିନେସନ ୱାର୍ଡ ମାନଙ୍କୁ ବୁଝିଯିବା ଖଣ୍ଡ ବାକ୍ୟ ତାହା ହେଉଛି ବାକ୍ୟର ଖଣ୍ଡିତାଂଶ ଏକ ବୃହତ୍ତମ ବାକ୍ୟର ଖଣ୍ଡିତାଂଶ ଆମେ ତାକୁ ଖଣ୍ଡ ବାକ୍ୟ ବୋଲି କହୁ ସେଠି କୋଉ କୋଉ ଉପାଦାନ ରହିବ ସେଇଟା ଆମେ ସ୍ଥିର କରିବା ସେଠି ରହିପାରେ ଗୋଟେ କର୍ତ୍ତା କର୍ତ୍ତା ନ ରହିଲେ ସେଠି ତ ବାକ୍ୟାଂଶ ବି ହେଇପାରିବ ନାହିଁ ତେଣୁ ଗୋଟେ କର୍ତ୍ତା ନିଶ୍ଚୟ ରହିବ କିମ୍ବା ରହିପାରେ ଗୋଟେ ବିଶେଷ୍ୟ ରହିପାରେ ଏ ବିଶେଷଣ ରହିପାରେ ମାନେ ଏମିତି ଗୋଟେ ଖଣ୍ଡ ବାକ୍ୟ ଆମେ ଉଦାହରଣ ନେଇପାରିବା ବସନ୍ତ ଋତୁରେ ପାଚିଥିବା ଆମ୍ବ ଏଇଟା ବାକ୍ୟ ନୁହେଁ ଏଇଟା ଏକ ଖଣ୍ଡ ବାକ୍ୟ
ଏଠି କେତେ ଉପାଦାନ ଅଛି ଆଉ କମ୍ ଉପାଦାନ ଦିନେ ହେବ ମୁଁ ଗୋଟେ ଲମ୍ବା ବାକ୍ୟ ମୁଁ ଜାଣିଶୁଣି ଗୋଟେ ବଡ ବାକ୍ୟ ବାଡ଼ିଦେଲି କିନ୍ତୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ ବସନ୍ତ ଋତୁରେ ପାଚିଥିବା ଆମ୍ବ ଏଇଟା ଏକ ଖଣ୍ଡ ବାକ୍ୟ ଏବଂ ଏବେ ବଜାରରେ ମିଳୁଛି ବସନ୍ତ ଋତୁରେ ପାଚିଥିବା ଆମ୍ବ ଯୋଉଟା ବସନ୍ତ ଋତୁରେ ପାଚିଥିଲା ସେଇଟା ଏବେ ବଜାରରେ ମିଳୁଛି ଏଇଟା ଏବେ ବଜାରରେ ମିଳୁଛି ହେଉଛି ଗୋଟେ ଖଣ୍ଡ ବାକ୍ୟ କିନ୍ତୁ ଏହା ଏକ ପ୍ରଧାନ ଖଣ୍ଡ ବାକ୍ୟ ବା ଆମେ କହିପାରିବା ଯେ ପ୍ରିନ୍ସିପାଲ କ୍ଲଜ ଏବଂ ଏଇଟା ଏଇ ଏବେ ବଜାରରେ ମିଳୁଛି ଏ ବି ନିର୍ଭର କରୁଛି ବସନ୍ତ ଋତୁରେ ମିଳିଥିବା ଆମ୍ବ ଆମ୍ବ ଆମ୍ବକୁ କ୍ୱାଲିଫାଏ କରିବା ପାଇଁ ଆମ୍ବକୁ ବିଶେଷିତ କରିବା ପାଇଁ ଏଇ ଲମ୍ବା ବସନ୍ତ ଋତୁରେ ମିଳୁଥିବା ଏଇ ଯୋଉ ଲମ୍ବା ବାକ୍ୟଟା କୁହାହେଲା ଏଇଟା ଗୋଟେ ଖଣ୍ଡ ବାକ୍ୟ ଏବଂ ଏଇଟାକୁ ଆମେ ଏଇ ଖଣ୍ଡ ବାକ୍ୟକୁ ଆମେ ପଦବନ୍ଧ କଣ କଣ ନା ବସନ୍ତ ଋତୁରେ ଏଇଟା ଗୋଟେ ପଦବନ୍ଧ ଏବଂ ମିଳୁଥିବା ଆମ୍ବ ଗୋଟେ ପଦବନ୍ଧ ଗୋଟେ ଟାଇମକୁ ପାଇଁ ଗୋଟେ ଏବଂ ଏଇ ଯୋଉ ବସନ୍ତ ଋତୁରେ ଆମ୍ବର ଗୋଟେ ପ୍ରିଫିକ୍ସ ଏବଂ ମିଳୁଥିବା ବି ଗୋଟେ ମାନେ ତାର ବିଶେଷଣ ଆଉ ଗୋଟେ ବିଶେଷଣ ଏ ଦିଟା ମିଶେଇକି ସେ ହେଇଛି ଏଣୁ ଏଇ ଖଣ୍ଡ ବାକ୍ୟକୁ ବି ଆମେ ଦିଟା ପଦବନ୍ଧରେ ଭାଗ କରିପାରିବା ଏଣୁ ଅନେକ ପଦବନ୍ଧକୁ ନେଇକି ଗୋଟେ ଖଣ୍ଡ ବାକ୍ୟ ହେଇପାରେ କିନ୍ତୁ ତାର ବାକ୍ୟର ଗୋଟେ ସମାପିକା କ୍ରିୟା ଯେହେତୁ ନଥାଏ ତାହା ଏକ ପୂର୍ଣ୍ଣାଙ୍ଗ ବାକ୍ୟ ହେଇପାରେ ନାହିଁ କିନ୍ତୁ ସମାପିକା ଥିବା କ୍ରିୟା ବି ଭାବ ଦୃଷ୍ଟିରୁ ବେଳେବେଳେ ଭାବ ପ୍ରକାଶ କରିପାରେ ନାହିଁ କାହିଁକିନା ସେ ଖଣ୍ଡ ବାକ୍ୟକୁ ଆଶ୍ରୟ କଲା ପରେ ଯେ ତାର ଅର୍ଥ ପ୍ରକାଶ କରେ ଏଣୁ ବାକ୍ୟ ଆଲୋଚନାରେ ଏଇ ଖଣ୍ଡ ବାକ୍ୟ ଏବଂ ବାକ୍ୟ ଏଇଟା ବୁଝିବା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏଇଟା ମାନେ ଜାଣିଶୁଣିକି ହ୍ୟାଲୋ ଶୁଭୁଛି ହ୍ୟାଲୋ ହଁ ଶୁଭୁଛି ଶୁଭୁଛି ଏଇଟା ଏଇଟା ପ୍ରକୃତିରେ ଆମେ ଆଲୋଚନା କରିପାରିବା ଏବଂ ମାନେ ମୁଁ ଯିଏ ପଚାରୁଛନ୍ତି ତାକୁ ମୁଁ ଅନୁରୋଧ କରିବି ସେ ଗୋଟେ ହାଇସ୍କୁଲ ଗ୍ରାମାର ବହି ପଢି ଦିଅନ୍ତୁ ତାପରେ ମୋ ନମ୍ବର ଦେଇଦିଅ ତାଙ୍କୁ ମୋ ସହିତ କଥାବାର୍ତ୍ତା କରନ୍ତୁ ଏନି ହାଇସ୍କୁଲ ଗ୍ରାମାର ବହି ଇଂଲିଶ ଓଡ଼ିଆ ହିନ୍ଦୀ ଯୋଉଟା କାହିଁକିନା ସେଠି ସେଟା କ୍ଲିୟର କରି ବୁଝା ହେଇଛି ଏବଂ ସେଇଟା ସେତିକି ଆମେ ମୁଁ ବୁଝିପାରୁଛି ଆମ ପୁସ୍ତକରେ ଟିକେ ଅସୁବିଧା ରହିଯାଇଛି ଆମେ ତାକୁ ସଂଶୋଧନ କରିବା ଆମେ ତାକୁ ସଂଶୋଧନ କରିବା ତାକୁ ଧନ୍ୟବାଦ ଅଶୋକ ଅଶୋକ ବୁଝିପାରିଲ ଅଶୋକ ଜଣେ ବିଶିଷ୍ଟ କବି ବହୁତ ବଢିଆ କବିତା ଲେଖୁଛନ୍ତି ଶିଳ୍ପୀ ଅଶୋକ ବୁଝିପାରିଲ ଆଚ୍ଛା ଗଲେଣି ଠିକ ଅଛି ତାହେଲେ ଆଜି ତ ପ୍ରାୟ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଦିଆ ହେଇଛି ପିଲାମାନେ ଆଗ୍ରହ ସହିତ ଥିଲେ ବହୁତ ପିଲା ଥିଲେ ତେଣୁ ସମସ୍ତଙ୍କୁ ଅଛନ୍ତି ଡକ୍ଟର ଦେବତା ଅଛନ୍ତି ସାର୍ ସନ୍ତୋଷ ସାର୍ଙ୍କୁ ତ ଆମେ ଆଗରୁ ବି ଶୁଣିଛୁ ଆଉ ସାର୍ଙ୍କର ମାନେ ବ୍ୟାକରଣ ଉପରେ ପ୍ରଗାଢ଼ ଜ୍ଞାନ ରହିଛି ଖୁବ ସରଳ ଭାବରେ ବିଦ୍ୟାର୍ଥୀମାନଙ୍କୁ ସାର୍ ବୁଝେଇଛନ୍ତି ଯୋଉଥିପାଇଁ କି ମୁଁ ଅନୁଭବ କଲି ବିଦ୍ୟାର୍ଥୀମାନେ ବଢିଆ ଭାବରେ ବୁଝିପାରିଛନ୍ତି ତେଣୁକରି ସେମାନଙ୍କର ଯୋଉ ଶଙ୍କା ରହିଛି ସାର୍ ବଢିଆ ଭାବରେ ମୋଚନ କରିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଆମ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ମୋ ତରଫରୁ ତଥା ଆମର ଶୈକ୍ଷିକ ପରାମର୍ଶ ଦାତା ମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ଡକ୍ଟର ଦେବତା ଘନଶ୍ୟାମ ଦୀପ ଅଛନ୍ତି ଡକ୍ଟର ଦୀପ ଆଚ୍ଛା ସନ୍ତୋଷ ଯିବା ବେଳକୁ ଗୋଟେ ପ୍ରଶ୍ନର ଉତ୍ତର ଦେଇଦେବା ପିଲାଟେ ଲେଖିଛି କାହିଁକି ତା ମନରେ ଟିକେ ଶଙ୍କା ରହିବ ମାଧବ ପାଢୀ ଲେଖୁଛନ୍ତି ପଦ ଓ ଶବ୍ଦ ମଧ୍ୟରେ ପଦ ଓ ଶବ୍ଦ ଏକ ନା ଭିନ୍ନ ଜାଣିବାକୁ ଚାହୁଁଛି ମାଧବ ହସୁଛି ମାଧବ ହସୁଛନ୍ତି ଆରେ ମାଧବ କୁହ କୁହ ଅନମ୍ୟୁଟ୍ ହେଇଛି କୁହ ଅନମ୍ୟୁଟ୍ ହେଇଛି କୁହ ମାଧବ ଆଗ ଅନମ୍ୟୁଟ୍ ହୁଅ କୁହ ପ୍ଲିଜ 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 ହ୍ୟାଲୋ ମାଧବ ଅନମ୍ୟୁଟ ହୁଅ ଶୁଭିପାରୁ ଶୁଣୁନୁ ଆମେ ତୁମକୁ ଅନମ୍ୟୁଟ ହୁଅ ଶୁଣିଦିଅ ଯେ ମାଇକ୍ କିନଟା ଆରେ କାଲି ବି କହୁଥିଲି ତମକୁ କହିବା ପାଇଁ କହିପାରୁନଥିଲ ଆଜି ବି କହିପାରୁନ କେବେ କହିବ ତମେ କେବେ ଆମେ ତୁମକୁ ଶୁଣିବୁ ମାଧବ ସେ ଲାଜ କରୁଥିବ ଶୁଣ ଯେତେବେଳେ ଶବ୍ଦଟା ବାକ୍ୟରେ ବ୍ୟବହାର ହୁଏ ଏବଂ ତାର ବାକ୍ୟର ଅଲଗା ଉପାଦାନ ମାନଙ୍କ ସହିତ ଯୋଡ଼ି ହୁଏ ତାକୁ ଆମେ ପଦ ବୋଲି କହୁ
କାହିଁକି ନା ବାକ୍ୟରେ ବ୍ୟବହାର ହେଲେ ସେଇଟା ଅଲଗା ମାନଙ୍କ ସହିତ ଯୋଡ଼ି ହେବା ପାଇଁ ବାଧ୍ୟ, କାହିଁକି ନା ଅର୍ଥ ଦୃଷ୍ଟିରୁ ଗୋଟେ ଶବ୍ଦକୁ ପଦ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଡିକ୍ସନାରୀରେ ରହେ ତାକୁ ଶବ୍ଦ ବୋଲି ହିଁ କୁହାଯାଏ। ଶବ୍ଦ ଏବଂ ପଦ ଭିତରେ ଡିଫରେନ୍ସ ହେଲା, ବାକ୍ୟରେ ତାହା ପଦ କାହିଁକି ନା ସେଠି ଯୋଡ଼ି ହେଇଥାଏ ଅଲଗା ମାନଙ୍କ ସହିତ ଅର୍ଥ ଦୃଷ୍ଟିରୁ, କିନ୍ତୁ ଯୁଗ୍ମ ପଦ ବୋଲି କୁହାଯାଏ, ଯୁଗ୍ମ ଶବ୍ଦ ଯୋଉଟା ତାକୁ ଯୁଗ୍ମ ପଦ ବୋଲି ଆଗ କହୁଥିଲେ। କିନ୍ତୁ ଏବେ ସମୟକ୍ରମେ ଅସୁବିଧା ହେଇଛି ଓଡ଼ିଆ ବ୍ୟାକରଣ ଚର୍ଚ୍ଚାରେ ଯେ ପଦ ଏବଂ ମାନେ ଏଇଟା ଏଇ ବହି ବୋଲି ନୁହେଁ, ବହୁତ ମାନେ ବହୁତ ରାଇଟ୍ରେ ସେ ପିଲାଟା ପଚାରିଛି, ପ୍ରକୃତରେ ବହୁତ ଗୋଟେ ଗୃହ କଥା ଯେ ବହୁତ ଲୋକ ଏ ପଦ ଏବଂ ଶବ୍ଦ କୁ ଠିକ ଭାବେ, ଯେମିତି ସିଲାବଲ ଏବଂ ଅକ୍ଷର ଏବଂ ସିଲାବଲ, ସିଲାବଲକୁ ଅକ୍ଷର ପାଇଁ ବ୍ୟବହାର କରାଯାଏ, ସେମିତି ପଦ ଯେତେବେଳେ ତାର ଅର୍ଥ ଭୂମିକା ମିଳେ ତାକୁ ପଦ କୁହାଯାଏ, ଶବ୍ଦ ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ଥାଏ ତାକୁ ଶବ୍ଦ ବୋଲି କୁହାଯାଏ, ଯେତେବେଳେ ଏକୁଟିଆ ଥାଏ ତାକୁ ଶବ୍ଦ ବୋଲି କୁହାଯାଏ, ଯେତେବେଳେ ବାକ୍ୟରେ ସେଟା ବ୍ୟବହାର ହୁଏ ସେଟା ପଦ ହୁଏ। କାହିଁକି ନା ପଦ ହେବାର କାରଣ ହଉଛି ଯେ ବାକ୍ୟରେ ସେ ଏକ ଭୂମିକା ଗ୍ରହଣ କରେ, ଯେମିତି ଗାଁରେ ଥିବା ଗୋଟେ ଲୋକ ସାଧାରଣ ଲୋକ ହେଇଥାଏ, ନାଟକ ଗଲେ ସେ ରାମ ହେଇଯାଏ, ଚରିତ୍ର ହେଇଯାଏ, ଭିନ୍ନ ଚରିତ୍ର ହେଇଯାଏ। ଶବ୍ଦଟି ଯେତେବେଳେ ଅଭିଧାନ ବହିରେ ଥାଏ, ମଣିଷର ମନରେ ଥାଏ, ତାହା ଏକ ଅର୍ଥ ଧରିକି ଥାଏ, କିନ୍ତୁ ଏକ ଅର୍ଥ ଭୂମିକା ନେଇକି ଗ୍ରହଣ କରେ ବାକ୍ୟରେ। ଗୋଟେ ବାକ୍ୟରେ ଯେତେବେଳେ ସେ ରହେ ତାହେଲେ ସେ ପଦ ହେଇଯାଏ, ମନେକର ସେ ବିଶେଷ୍ୟ ହେଇଯାଏ, ସର୍ବନାମ ହେଇଯାଏ, କିମ୍ବା କର୍ତ୍ତା ହେଇଯାଏ, କ୍ରିୟା ହେଇଯାଏ, ଏଇ ଯୋଉ ଭୂମିକା ଗ୍ରହଣ କରେ ଏଇ ଭୂମିକା ପାଇଁ ତାକୁ ପଦ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ସେ ଏକୁଟିଆ ଥାଏ ତାକୁ ଶବ୍ଦ ବୋଲି କୁହାଯାଏ। କିନ୍ତୁ ପଦ ଏବଂ ଶବ୍ଦ ବୁଝିବା ଚରିତ୍ର ଏବଂ ବ୍ୟକ୍ତି ବୁଝିବା ପରି, ଗୋଟେ ବ୍ୟକ୍ତି ଯେମିତି ଗୋଟେ ଚରିତ୍ର ହୁଏ, ଗୋଟେ ଶବ୍ଦ ସେମିତି ଗୋଟେ ପଦ ହୁଏ। ମୁଁ ଭାବୁଛି ସେ ଠିକ ବୁଝିପାରିଲ, ମୁଁ ଆଉ ଟିକେ ଭଲକି ବୁଝେଇ ଦଉଛି। ମାଧବ ତମେ ବାହା ହେଇଛ, ମାଧବ ବାହା ହେଇଛ ତ ତମେ ସ୍ୱାମୀ ବି ଯଦି ପିତା ବି ଆହୁରି କଣ କଣ ହେଇଥିବ, ତେଣୁ ଇଆଡେ ତମେ ମାଧବ ପୁଣି ସେପଟେ ପିତା ପୁଣି ସ୍ୱାମୀ ଆଉ କଣ କଣ ହେଇଥିବ ତମକୁ ଜଣା, ସେଇଗୁଡିକ ହଉଛି ପଦ, ମାଧବ ହଉଛି ଶବ୍ଦ। ଓକେ ଧନ୍ୟବାଦ, ମୁଁ ଟିକେ ହାଲୁକା କରିଦେଲି ବ୍ୟାକରଣକୁ। ସନ୍ତୋଷ କୁହ। ନାଇଁ ଏଇଟା ତମେ ଠିକ ଠିକ ବୁଝେଇଦେଲ, ଯେତେବେଳେ ଗୋଟେ ସମାଜରେ, ମୁଁ ଏଇଟା କହିପାରିଲିନି ତମେ କହିଦେଲ, ସମାଜରେ ଯେମିତି ଜଣେ ଲୋକ ତାର ଭିନ୍ନ ଭିନ୍ନ ଭୂମିକା ଥାଏ, ବାକ୍ୟରେ ସେମିତି ଗୋଟେ ଶବ୍ଦ ଏଇ ବାକ୍ୟରେ କର୍ତ୍ତା ହେଇପାରେ, ଆର ବାକ୍ୟରେ କର୍ମ ହେଇପାରେ, ଏଣୁ ତାକୁ କର୍ତ୍ତା ପଦ ବୋଲି ଏଠି କୁହାଯିବ, ଆରଥିରେ କର୍ମ ବୋଲି କୁହାଯିବ। ଏଣୁ ସମାଜରେ ଯେମିତି ଗୋଟେ ଲୋକ ଭିନ୍ନ ଭିନ୍ନ ଭୂମିକା ଗ୍ରହଣ କରେ ଭିନ୍ନ ଭିନ୍ନ ସ୍ଥାନରେ, ଗୋଟେ ଶବ୍ଦ ବି ସେମିତି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭୂମିକା ଗ୍ରହଣ କରେ, ଏଣୁ ବାକ୍ୟରେ ତାକୁ କୁହାଯାଏ ପଦ ଏବଂ ଡିକ୍ସନାରୀରେ ତାକୁ କୁହାଯାଏ ଶବ୍ଦ ବୋଲି, କିମ୍ବା ଜଗତରେ ତାକୁ କୁହାଯାଏ ଶବ୍ଦ ବୋଲି, ତାର ଭୂମିକା ପାଇଁ ତାର ପଦପଣ ବଦଳି ବଦଳି ଚାଲିଥାଏ। ଧନ୍ୟବାଦ ପ୍ରକୃତରେ ସମସ୍ତଙ୍କୁ, ବହୁତ ଦିନ ହେଲା ପ୍ରକୃତରେ, ପ୍ରାୟ 5-6 ବର୍ଷ ହେଲା ମୁଁ ଆଉ ବ୍ୟାକରଣ ପଢ଼ଉନଥିଲି। ଏଇ ଯୋଉ 4ଟା କ୍ଲାସ୍ରେ ମୋର ଅଧା ବ୍ୟାକରଣ ମାନେ ଏଇଥିରେ ରିଭିଜନ। ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗୋଟିଏ ଶବ୍ଦରେ କହିବି, ଶବ୍ଦକୁ ବୋଲ ମାନିବା ପାଇଁ ବାକ୍ୟର ସଂରଚନା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆଜିର ପିଲାମାନଙ୍କୁ ବୁଝାଇବା ପାଇଁ ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ବୁଝାଇବା ପାଇଁ, ତେଣୁ ଏଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତମକୁ, ସୁନୀତିକୁ, ଅନନ୍ତକୁ, ଅମିତକୁ, ଆମର ସମସ୍ତ ବିଶ୍ୱବିଦ୍ୟାଳୟର ମାନଙ୍କୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଜଣେଇବି। ଗୋଟେ ସେକେଣ୍ଡ, ଡକ୍ଟର କାମେଶ୍ୱର ପଙ୍କଜ,
ଆମର ସେ ବିହାରର ବନ୍ଧୁ ଅଛନ୍ତି ଡକ୍ଟର କାମେଶ୍ୱର ପଙ୍କଜ, ଟିକେ ଗୋଟେ ମିନିଟ ତାକୁ ଶୁଣି ଦେଇକି କଣ କଣ କରିବା ପ୍ଲିଜ ଅପା। ଡକ୍ଟର ପଙ୍କଜ ଆଚ୍ଛା ଠିକ ଅଛି। ଆଚ୍ଛା ମିଲନ, ପ୍ରବଳ ବର୍ଷା ଶୁଭୁନି। ହଁ ହଁ ଠିକ ଅଛି ମିଲନ, ମିଲନ ତମେ ବି କହିପାର। ମିଲନ ମହାନ୍ତ ପ୍ରବଳ ବର୍ଷା ମିଲନ, ମିଲନ କହିପାର। ମିଲନ ମହାନ୍ତ ହଁ ସାର ନମସ୍କାର। ନମସ୍କାର ପ୍ଲିଜ। ନମସ୍କାର, ବହୁତ ଭଲ ଲାଗିଲା ସାର। ମୁଁ ତ ଆଜି ଶୁଣିଲି ସାରଙ୍କର ବକ୍ତବ୍ୟ, ଆଗରୁ ଶୁଣିନଥିଲି ଆଗ କ୍ଲାସଟା। ଆଉ ଯେମିତି ଆମେ ଛୋଟ ଛୋଟ କଥାକୁ ସେ ବିଶ୍ଳେଷଣାତ୍ମକ ଢଙ୍ଗରେ ବୁଝେଇ ପାରୁଛନ୍ତି, ବହୁତ ଭଲ ଲାଗିଲା। ଯୋଉ ପ୍ରଶ୍ନ ଉତ୍ତରମୂଳକ କାର୍ଯ୍ୟକ୍ରମଟା ହେଲା ବେଶୀ ଛୁଇଁଲା। ଆଚ୍ଛା ଧନ୍ୟବାଦ। ମୁଁ ଚାହୁଁଛି ତମେ ଆସିବ, ତମ ପିଲାମାନେ ଆସିବ, ସିଏ ଅଧ୍ୟାପକ ମିଲନ ମହାନ୍ତ ରାଇରଙ୍ଗପୁର ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପନା କରନ୍ତି ଏବଂ ସେ ମଧ୍ୟ ଶାନ୍ତି ନିକେତନର ଛାତ୍ର। ଆଉ ଧନ୍ୟବାଦ, ଧନ୍ୟବାଦ ମିଲନ, ଧନ୍ୟବାଦ। ହଁ ସାର ହଁ ଠିକ ଅଛି। ପଙ୍କଜ, ଡକ୍ଟର ପଙ୍କଜ, ଆଚ୍ଛା ହଉ ସ୍ୱାତୀ, ସ୍ୱାତୀ କୁହ, ସ୍ୱାତୀ ଟିକେ କୁହ, ସ୍ୱାତୀ ସୁମନ ମହାପାତ୍ର କୁହନ୍ତୁ। ସାର ନମସ୍କାର। ନମସ୍କାର କୁହନ୍ତୁ। ହଁ ସାର୍, ଆକ୍ଚୁଆଲିରେ ମୁଁ ଆପଣଙ୍କର ଧ୍ୱନି ବିଜ୍ଞାନ କ୍ଲାସ୍କୁ ବି ଶୁଣିଥିଲି, ଆଉ ଆଜି ମଧ୍ୟ ଶୁଣିଲି, ବହୁତ ଭଲ ଲାଗିଲା ସାର୍। ଆଉ କ୍ଷୀର ସାର୍ଙ୍କ ପାଇଁ ଆମେ ଆପଣଙ୍କୁ ପାଇପାରୁଛୁ, ସେଥିପାଇଁ କ୍ଷୀର ସାର୍ଙ୍କୁ ବି ଅଶେଷ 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 ଧନ୍ୟବାଦ, ଏବଂ ସୁନୀତି ମ୍ୟାମ୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଜି କ୍ଲାସ୍ଟି ବହୁତ ବହୁତ ସୁନ୍ଦର ହେଲା ସାର୍। ସାର୍ ଆକ୍ଚୁଆଲିରେ ଯେତେବେଳେ ମୁଁ କ୍ଲାସ୍ରେ ପଢ଼ୁଥିଲି ସାର୍, ସେ ସମୟରେ ବାକ୍ୟ କଣ, ଖଣ୍ଡ ବାକ୍ୟ କଣ, ଏସବୁ ବୁଝିବାରେ ବହୁତ ଅସୁବିଧା ହଉଥିଲା, କିନ୍ତୁ ସାର୍ ଆଜି ଆପଣଙ୍କ କ୍ଲାସ୍ ଆଟେଣ୍ଡ କରିସାରିଲା ପରେ ସାର୍, ମୁଁ ସେସବୁ ମାନେ ମୋର ଯୋଉ ମନ ଭିତରେ ଯୋଉ ଥିଲା, ମନ ଭିତରେ ଯୋଉ ମୁଁ ବୁଝିପାରୁନଥିଲି ସାର୍, ସେଇଟା ମୁଁ ଆରାମସେ ବୁଝିପାରିଛି। ଆଉ ସାର୍ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍। ମୋର ବ୍ୟାକରଣରେ ଯୋଉ ଅସୁବିଧା ଥିଲା ତାହା ମାନେ ପୁରାପୁରି 100% କମ୍ ସେ କମ୍ 90% 95% ମୁଁ ଭଲ ଭାବରେ ବୁଝିପାରିଛି ସାର୍। ଧନ୍ୟବାଦ ସାର୍। ଧନ୍ୟବାଦ ଧନ୍ୟବାଦ। ହ୍ୟାଲୋ ସାର, କ୍ଷୀର ସାର ଆପଣ ମ୍ୟୁଟ ଅଛନ୍ତି, କ୍ଷୀର ସାର ଆପଣ ମ୍ୟୁଟ ଅଛନ୍ତି। ଧନ୍ୟବାଦ ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ। ବିଦ୍ୟାର୍ଥୀ ମାନଙ୍କୁ ମୁଁ ଜଣେଇଦେବା ପାଇଁ ଚାହୁଁଛି, ପ୍ରଫେସର ସନ୍ତୋଷ ରଥ ଆପଣ ମାନଙ୍କ ସହିତ ସେୟାର କରିବେ ଥଟ। ସେ ଯେହେତୁ ମୋତେ ପରମିସନ ଦେଲେ, ମୁଁ ତାଙ୍କର ନମ୍ବରଟା ଚାଟ ବକ୍ସରେ ଲେଖି ଦେଇଛି, 9861065801 9861065801। ପ୍ରଫେସର ସନ୍ତୋଷ ରଥ ବର୍ତ୍ତମାନ ଭୀମଭୋଇ ଚେୟାର ପ୍ରଫେସର ଗଙ୍ଗାଧର ମେହର ୟୁନିଭର୍ସିଟିରେ କାର୍ଯ୍ୟରତ ଅଛନ୍ତି, ଯୁବ ସୁଲଭ କାର୍ଯ୍ୟ ନେଇ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଦୟାକରି ମେସେଜ ବକ୍ସ ଦେଇକରି ତାଙ୍କ ସହିତ ସମୟ ନେଇକି କଥା ହେବେ ଏବଂ ସେଇ ଅନୁସାରେ ସେ ଆପଣ କଥା ହେବେ। ପ୍ଲିଜ କାମେଶ୍ୱର ପଙ୍କଜ, ପ୍ଲିଜ ଡକ୍ଟର କାମେଶ୍ୱର ପଙ୍କଜ। ଆଚ୍ଛା बहुत बहुत अच्छा किरण, बहुत बहुत अच्छा संतोष का भाषण, बहुत अच्छा लगा। संतोष बहुत अच्छा विद्वान है और तुम बहुत अच्छे एडिटर हो, बहुत अच्छे।